शादीतं शावधूतं परिजन सहितं कृष्ण चैतन्य देवं श्री राधा कृष्ण पादां शगुण ललिता श्री विशाखान्वितां च भुजे सव्ये वेणु शिरसि शिखिपिछं कटितटे दुकूलं नेत्रान्ति सहचर कटाक्षं विदधते सदा श्रीमद्वृंदावन वसती लीला परिचयो जगन्नाथ स्वामी नयन पथगामी भवतु मे रामाय रामचंद्राय राम भद्राय वेधसे रघुनाथाय नाथाय सीतयापतये नमः नमस्ते नरसिंहाय प्रह्लादल्हाददायिने हिरण्यकश्यपुर्वक्षः शीलटाङ्कनखाळये बागीशादस्य वदने लक्ष्मीर्यस्य च वक्षसि यस्यास्ति हृदये संवितं नृसिंहं महं भजे वेदानुधरति जगन्निवहति भूगोलं दिभ्रति दैतान् धारयति बलिं क्षलयति क्षत्रिं क्षयकुर्वते पौलस्तं जयति हलं कलयति कारुण्यं मातन्मति म्लेच्छान् मूर्च्छयति दशा कृति कृते कृष्णाय तुभ्यं नमः श्री राधा कृष्णाभ्यं नमो नमः नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् श्रीमद्भागवतं पुराणममलं वैष्णवानां धनं यत्र पारमहंस्यमेकममलं ज्ञानपरं गीयते यत्र ज्ञानविरागभक्तिसहितं प्रवैष्कृतं तत्श्रुणनो प्रपठनो विचारणपरो भक्त्या विमुच्ये नरः संसारसिन्धुमतिदुस्तरतीतितिरिषां नैनां प्लवं भगवतः पुरुषोत्तमस्य लीलाकथारसनिषेवेणमन्तरेण पुंसोर्भवितदुःखदिवदर्थार्दिह सह श्रीकृष्णचैतन्य प्रभुनित्यानन्द श्री अद्वैत गदाधर श्रीवासादि गौरभक्तवृन्द हरे कृष्ण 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 हरे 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 राम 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 हरे हरे श्री राधे गोविंद भज मन श्री राधे गोविंद श्री राधे गोविंद भज मन श्री राधे गोविंद भज मन Radhe Gopal Radhe Gopal
कीर्तन की जय समवेत भक्त वृंद की जय ताई गुरु प्रेमानंदी हरि हरि जय विष्णुपाद विचार विष्णु गोस्वामी महाराज की बोल प्रेमानंदे हरि हरि सर्वारंभे श्री गुरुपाद पद्मनितलीला प्रविष्टं विष्णुपाद अष्टोत्तर शतश्रेयसी भक्त प्रिय गोस्वामी महाराजं चरण कमले साष्टांग प्रणिपात पूर्वक
ତାଙ୍କର ହେତୁକି କୃପା ଭିକ୍ଷା କରୁଅଛି। ତଥା ସମସ୍ତ ଶିକ୍ଷା ଗୁରୁ ପରମହଂସ ଭାଗବତ ରସିକ ଆଚାର୍ଯ୍ୟ ବୃନ୍ଦ ସମସ୍ତଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ଭକ୍ତିମତୀ ମାତୃବୃନ୍ଦ ଏବଂ ଆମର ଏଇ ଅନୁଷ୍ଠାନର ସମସ୍ତ ଆୟୋଜକକର୍ତ୍ତା ଆମର ଶ୍ରୀ ରାମ ଦୟାଳ ପରିଷଦ ଦିଗପଣ୍ଡିର ସଭାପତି ଆମର ହରେକୃଷ୍ଣ ଶ୍ରୀମାନ ହରେକୃଷ୍ଣ ପଣ୍ଡା ପ୍ରଭୁ ଏବଂ ନଗରପାଳ ବର୍ତ୍ତମାନ ଶ୍ରୀମାନ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ହରପ୍ରସାଦ ରଥ, ଅନ୍ୟାନ୍ୟ ସମସ୍ତ ଯେଉଁ ଉତ୍ସାହର ସହିତ ଉଦ୍ଯୋଗର ସହିତ ନଅ ଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ବହୁ ଜାଗାରୁ ବହୁତ ବକ୍ତାମାନଙ୍କୁ ପ୍ରବଚକମାନଙ୍କୁ ଦେଖି ତାହାର କଥା ପରିବେଷଣ ଅନୁଷ୍ଠାନ କରି ତାପରେ ଶ୍ରୀମଦ ଭାଗବତ ସପ୍ତାହର କଥା ଆୟୋଜନ କରିବା ପାଇଁ ଉଦ୍ଯୋଗ କରିଛନ୍ତି। ତାଙ୍କୁ ମୋର ଯଥା ଯୋଗ୍ୟ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞ ଏବଂ ଅଭିବାଦନ କରି ଜ୍ଞାପନ କରୁଅଛି। ସମସ୍ତ ଶ୍ରୋତୃବୃନ୍ଦ ଆପଣମାନଙ୍କୁ ମଧ୍ୟ ମୋର ଯଥାଯୋଗ୍ୟ ଅଭିବାଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କ ଗହଣରେ ଭଗବାନଙ୍କର କଥା ସଂକୀର୍ତ୍ତନ କରି ନିଜର ଆତ୍ମାକୁ ପବିତ୍ର କରିବା, ମନକୁ ପବିତ୍ର କରିବା ସହିତ ମନୁଷ୍ୟ ଜୀବନର ଶ୍ରେଷ୍ଠତାକୁ ଶାସ୍ତ୍ର ପ୍ରତିପାଦ୍ୟ ବିଷୟକୁ ଅନୁଭବ କରିବା ସହିତ ଯେଉଁ ଆପଣମାନଙ୍କର ମଙ୍ଗଳ ହେଉଛି, ଜଗତର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ ଏବଂ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠତାକୁ ପ୍ରାପ୍ତ କରିବା ଉପାୟ ତାକୁ ଆମେମାନେ ସାଧନ କରିବାର ସୁଯୋଗ ଲାଭ କରିଛେ। ଗତକାଲି ଭଗବାନ ଶ୍ରୀରାମଙ୍କର ଚରିତ୍ର ବିଷୟରେ ସଂକ୍ଷେପରେ କିଛି ଆଲୋଚନା କରିଥିଲେ। ପ୍ରଥମେ ଭଗବାନ ରାମଚନ୍ଦ୍ରଙ୍କର ଚରିତ୍ର କଥା ଆଦିକବି ବାଲ୍ମୀକି ବର୍ଣ୍ଣନା କରିଛନ୍ତି। ତାପରେ ଅନ୍ୟାନ୍ୟ ବିଷୟରେ ମହାଭାରତରେ, ଶ୍ରୀମଦ ଭାଗବତରେ, ବିଷ୍ଣୁ ପୁରାଣରେ, ମାର୍କଣ୍ଡ ପୁରାଣ, ଅନେକ ପୁରାଣରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କଥା ମଧ୍ୟ ଅଛି। ଆମର ଉତ୍କଳ ଭାଷାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଶ୍ରୀରାମଙ୍କର କଥା ବର୍ଣ୍ଣନା କରିଛନ୍ତି, ଆଉ ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା କରିଛନ୍ତି, ରଘୁନାଥ କୀର୍ତ୍ତନ ଅଛି, ଅନେକ ରାମାୟଣର କଥା ମଧ୍ୟ ଆମର ଉତ୍କଳ ଭାଷାରେ ଅଛି, ଅନ୍ୟାନ୍ୟ ଭାଷାରେ ଅଛି, ବିଦେଶୀ ଭାଷାରେ ମଧ୍ୟ ସବୁ ଅଛି। ଯାହା ହଉ, ଭାଗବତରେ କ୍ରମଶଃ ଆମେ ସମସ୍ତ ଅବତାରଙ୍କର କଥା, ମତ୍ସ୍ୟ ଅବତାର, କୁର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାରଙ୍କର ଚରିତ୍ର କଥା, ବାହାମନଙ୍କର ଚରିତ୍ର କଥା, ବଳି ମହାରାଜଙ୍କର କଥା ଏବଂ ପରଶୁରାମଙ୍କର କଥା ଏବଂ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କଥା କିଛି ଆମେ ତାଙ୍କର କୃପାରୁ ଆସ୍ୱାଦନ କଲେ। ଭଗବାନ ଶ୍ରୀରାମଙ୍କର ଲୀଳା ନରଲୀଳା, ମନୁଷ୍ୟ ଲୀଳା, ଅନ୍ୟାନ୍ୟ ଅବତାର ଗୁଡ଼ିକ ଅନ୍ୟ ପ୍ରକାର ଲୀଳା, କୌଣସି କାର୍ଯ୍ୟ ଅନୁଷ୍ଠାନରେ ଆସିଛନ୍ତି, ସେ କାର୍ଯ୍ୟ କରିକି ଭଗବାନ ଯାଇଛନ୍ତି। ତାପରେ ତ ଅସଂଖ୍ୟ ଲୀଳା ତାଙ୍କର ଭାଗବତରେ କହିଲେ କୁଲିଆ ଆଇବ ବୋଲି କହିଛନ୍ତି। କାହାର ବ୍ୟକ୍ତିଗତ ଯଦି କୌଣସି ଭକ୍ତମାନଙ୍କର ଅସୁବିଧା ହୁଏ, ଭଗବାନଙ୍କୁ ଡାକିଲେ ଭଗବାନ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବେ ତାର କଥା ବୁଝନ୍ତି ଏବଂ ତାକୁ ସେଇଥିରୁ ରକ୍ଷା କରନ୍ତି। ଅନେକ ଉଦାହରଣ ଅଛି ଯେଉଁମାନେ ଭକ୍ତମାନେ ବୁଝିପାରନ୍ତି, ଜାଣିପାରନ୍ତି। ସମାଜର, ସୃଷ୍ଟିର ଯେତେବେଳେ ବିପତ୍ତି ଆସିକି ପହଞ୍ଚେ, ସେତେବେଳେ ଭଗବାନ ସ୍ୱତନ୍ତ୍ର ଭାବେ ଅବତାର ହେଇକି ଆସନ୍ତି ଏବଂ ତାକୁ ବି ସମାଧାନ କରିଯାଆନ୍ତି। କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ଚରିତ୍ରରେ ମନୁଷ୍ୟ ନରଲୀଳାକୁ କରିଥିଲେ। ଭଗବାନ ରାମଙ୍କର ଲୀଳା, ଯଦିଓ ଭଗବାନ
दिव्य चतुर्धा मूर्ति ही वासुदेव संकर्षण प्रद्युम्न अनुरुद्ध चतुर्भुह चारिटी भगवान जो ये ब्रह्मांड सब परिचालना करने रही भितरे श्री राम लक्ष्मण भरत शत्रुघ्न चारिजण तांकर चारि चारि मूर्ति तांकर चारि भाई रूप से आसते हनुमान कथा समस्ते जानते साक्षात महादेव आसते जांभवान ब्रह्मा आसते सुग्रीव बाली आंके इंद्र एवं सूर्य सब बानर मानकर ना मध्य अच्छे समस्ते बानर रूप से मानव रूप से ये रूप से सब आविर्भाव होते सहित मनुष्य चित्त लीला करी संसार जो संसार आम अच्छे वर्तमान मनुष्य ये गोटे हूँ ये गोटे दुखर घर दुखालय बोलिया कहुए भगवान गीतार कहले दुखालयम अशाश्वतम यार आरंभ होटार मूल जोटा अच्छी दुख अच्छी से दुखर जदि आम टे शांति लाघव हो जाए आम भावे सुखी बोली जमी मुंडे गोटे बोझटे धरचे मुंडा काटुची तक कांध को उल्लेदे मुंड टे आम को विश्वास लगला शांति लगला से कांधटा कि समय पर काटला से कांधटा को काटदे ये कांधु एप कांध को आणले ए कांधटा टी विश्वास होगा सेठ टे आ तले बस रखीदे से रखीदे टे शांति लगला कष्ट आउले शांति शईपड़े हालिया आई कष्ट लगुला शईपड़ी से कितु मूल रू तार आरंभ रुका जो शांति जाक तार लगला सुख जो लगला से दुखर निवृत्ति सुख प्राप्ति बोलिया योग मार्ग दर्शन कहुई खाइबाप गोटे सुख बोलिक आम बोली कहचे कि खावापी एत प्रकार जिनस करे पिठा पणा भात डाली तरकारी के कौन सब करूचे किंतु खाइबा सुखटी केतबले भोक थी भोक नहीं कौन टे खाई पटे जगह नहीं भोक नहीं तुमको किए आणिकी बड़ भल जिन सब आइटम सब या खाया दब खाईपर कि खाईपर ना खाइले सुख लगे ना खाइले सुख लगे से खाइले दुख हम पाग भोक हेले कादुं खाइबाप कांदे देख सी तो खाई सारापर आदमी जल जोर से खाया दब कांद आमर तो ये सब माँ मान पाने के शीघ्र शीघ्र मोटा रोटा हो सी कादुले खुआउे से चंद्रटा को देखे कि देखे देखे आप फुरे दूथे पार्टी से कादु पड़े तार भितर कथा किए जानू का भितर कथा किए जानू कई जानूना मन भावे कर भाई न खाइले मोटा रोटा हेनी कि बड़ा हो कि चलो एवं यू का सागर युद्ध करदार अच्छी भावे गोटे आसक्ति था मनर भावना था प्रकार से बाक समय भागवत लिखिं तार जो दुख हो सी जो अनुभव करह बुझी पारती गोटे प्रकार तार थी कष्ट आगे आउ गोटे प्रकार ट्रिटमेंट कर कदुची पेट काटू कि कौन कादु सी जान नए तार भोक कादुली जबरदस्त खुआई दूथे हे तो भितर इंडाइजेसन हो तार दुख हो कष्ट उल्टा आगे करूँगी सब ये संसार जन्म रु ही दुख बोली मनीष जीवन को से दुखटी अनुभव करेगी जिते मातृ गर्भर आसदन करमी नाटे कांदे कादुना एकदम प्राण सहित पंच प्राण सहित तार वा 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 करके ना धीरे धीरे कुं कुं कर परे तो टिके बड़ हो जाए गोटे शिखी कांदी कि आदाय कर खाली में कांदी से गोटे आर्ट अफ लाइफ होकर बुझल आर्ट अफ लिविंग कांदवाटा गोटे कांदी रखते आ
ସବୁ ମଲା ବେଳକୁ ମଧ୍ୟ କାନ୍ଦିବାକୁ ଟିକେ ପଡ଼ିବ, ଏତେ ଦିନ ଦେଇଥିଲା ଘର ଦ୍ୱାର କରିଥିଲା, ବାପା ମା ଜଣେଇ ଚଳିଥିଲା, ଟିକେ କାନ୍ଦିବାର ଅଛି, କେଉଁ କାନ୍ଦ ଫାନ୍ଦ ଦାଉ ନଥିବ ବୋଇଲେ ସେଠି ଯାଇକିରି ଖାଲି ଡ୍ରେସ୍ରେ ଟିକେ ହିନ୍ଦି ଆସରେ ସନ୍ଧ୍ୟାବେଳୁ ମା ମାନଙ୍କର ଟିକେ ପହଞ୍ଚିବେ, ଟିକେ ଟିକେ ରାଡ଼େ ପକାରେ ବୋଲିକିରି କହିବେ, ତାଙ୍କୁ ସବୁ ଶିଖିଥିବେ ସବୁ କେଉଁଠି ବସିକିରି ଜାଣିଲେ। ଆଜିକାଲି ସେଇଟା ମଧ୍ୟ ପଳେଇଲାଣି, ନ ଭଡ଼ା ଦେଇକିରି କୁଟେ ଲେଖିନି ଆଣି ପାଞ୍ଚ ଟଙ୍କା ପଇସା ଦେଲେ ନାଟରେ କାନ୍ଦିଲା ବେଳେ ଆସିନି ଭାରି, କାନ୍ଦିଲା ବେଳେ ପଳେଇବା ଭାରି, ହେ ବୋଲ ମୋର କୁଆଡ଼େ ପଳେଇଲୁ, ଆମକୁ ଅନାଥ କରିଦେଲୁ ବୋଲି ଡାକି କାନ୍ଦି। ସେ କାନ୍ଦିବା ବି ଆର୍ଟ ଅଫ୍ ତାଙ୍କର ଲିଭିଂ ଏଜ୍ ନେଚୁରାଲି ଥିଲା, ସ୍ୱାଭାବିକ ଥିଲା ଏଇଟା, କିନ୍ତୁ ସେଇଠି ଧୀରେ ଧୀରେ ଅଭିନୟ ହେଇଯାଉଛି, ଆର୍ଟ ହେଇଯାଉଛି। କିନ୍ତୁ ମଣିଷର ଜନ୍ମ ହେଇଛି ପିଲାବେଳେ ଆଉ ସେ କ'ଣ ଅଭିନୟ କରି କାମୁଛି କି? ପିଲାବେଳେ ପ୍ରକୃତରେ ଦୁଃଖରେ ସେ କାମୁଛି, ସେ କୋଟିପତି ଘରେ ଜନ୍ମ ହେଇଛି, ବଡ଼ ଘରେ ଜନ୍ମ ହେଇଛି, ରାଜା ଘରେ ଜନ୍ମ ହେଇଛି, କି କେଉଁ ପ୍ରେସିଡେଣ୍ଟ ଘରେ ଜନ୍ମ ହେଇଛି ବୋଲି ସେ କ'ଣ ହସି ହସିକି ଜନ୍ମ ହେଉଛି ନା କି ମୁଁ ବଡ଼ ସୌଭାଗ୍ୟ ବୋଲିକିରି ଭାବୁଛି କି? ସେତେବେଳେ ସେଇ ଯେଉଁ କଷ୍ଟରେ ଆସିବା କଥା, ସେଇ ଦୁଃଖ ପାଇବା କଥା, କାନ୍ଦିବା କଥା ସେ କାମୁଛି। ଏ ବାହାରର ଏ ଘର ଦ୍ୱାର ସମ୍ପତ୍ତି ବାଡ଼ି ତାର ଯେତେ ସବୁ ରହିଛି, ଏ ଯୋଗୁଁ କେବଳ ଅଭିମାନ ଅହଙ୍କାର ପାଇଁ ସେସବୁ ଅଛି, ଗର୍ବ ଅଭିମାନ ଦମ୍ଭ ପୌରୁଷତା ଏଇଥିପାଇଁ ସେଗୁଡ଼ାକ ଅଛି କରିଛନ୍ତି। ଭିତରେ ଯେଉଁଗୁଡ଼ାକ ଅଛି ସେ ଭିତରେ ସେ ଓରିଜିନାଲ ଯେଉଁଟା ଅଛି ସେଇଟା ଅଛି। ଘରେ ସିନା ଆଣିକିରି କାଠରେ ଘର ଦ୍ୱାରରେ ସୁନା ରୂପା ଲଗେଇଦେବ କି ଚନ୍ଦନ କାଠରେ ଘର ତିଆରି କରିଦେବ କି ଖାଇବା ଜିନିଷଟା ସିନା ପ୍ଲେଟ୍ଟା ସୁନାରେ କରିଦେବ, ଆଉ ହଜମ କରିବା ଜିନିଷ ଯାକୁ ପ୍ଲେଟ୍ରେ କରିବ କି ସୁନାରେ କରିବ କି ନାହିଁ, ସେ ଭିତରକୁ ଗଲେ ସେ ଯେଉଁଟା ଅଛି ସେ ସେଇଟା ହିଁ ତା'ର ସମ୍ପତ୍ତି ହେବ, ଅନୁଭବ ତତ୍ତ୍ୱ କଥା ଅଛି। ଅତଃ ଭଗବାନ ଏଇ ଯେଉଁ ଦୁଃଖ ଏ ସଂସାରରେ ଅଛି ଏଇଟା ବି ମଧ୍ୟ ଗୋଟେ ଭଗବାନ ସୃଷ୍ଟି କରିଛନ୍ତି। ମଣିଷକୁ ଦୁଃଖ ଅନୁଭବ କରାନ୍ତି କାହିଁକି ନା ଏ ସଂସାରର ଯେ ମାୟା ଏଇଟା ଗୋଟେ ଅସତରେ ତିଆରି ହେଇଛି, ଏଇଟା ଗୋଟେ ଗୋଟେ ଅବିଦ୍ୟାରେ ତିଆରି ହେଇଛି, ୟାକୁ ଲୋକମାନଙ୍କୁ ବୁଝେଇବା ପାଇଁ ଜଣେଇବା ପାଇଁ ଆଙ୍କେ ଯେଉଁଥିରେ ସୁଖ ପାଉଛନ୍ତି ସେଇଥିରେ ହିଁ ଦୁଃଖ ଅଛି। ଖାଇବାଟି କ'ଣ ଖାଇବାଟା କି ସୁଖ ନାହିଁ, ଭୋକ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଖାଇବା ସୁଖ, ଭୋକ ପଡ଼ିଲେ ଖାଇବା ଜିନିଷରେ ସୁଖ ନାହିଁ, ଦୁଃଖ ହେଇଯିବ ସେ ପରେ ସେଇଟା ସେମିତି ଖାଇସାରିବ, ଖାଇସାରିବା ପରେ କ'ଣ ହେବ ପୁଣି ସେଇଟା ହଜମ ହେଇକିରି ପଦାକୁ ପଳେଇବାର ଅଛି, ନହେଲେ ଦୁଃଖ, ପଦାକୁ ପଳେଇଲେ ସୁଖ, ଆଉ ଗୋଟେ ମିଲ୍ସ ପାଇଁ ରେଡ଼ି ହେବ, ଯଦି ସେଇଟା ନଗଲା ତାହେଲେ ଦୁଃଖ ହେଇଯିବ ଆଉ ଥରେ, ପଦାକୁ ପଳେଇବାର ଅଛି, ବାହାରି ପଡ଼ିବାର ଅଛି, ବାହାରି ପଡ଼ିଲେ କା ତାର ଖାଇବା ସୁଖ। ସେମିତି ଏ ଶରୀରରୁ ଏ ପ୍ରକାର ବାହାରିଲେ ତାକୁ ସୁଖ ହେଉଛନ୍ତି, ଯେତେ ସୁଖ ଅଛି ଖାଇବା ପିଇବା ଶୋଇବା ରହିବା ସ୍ତ୍ରୀ ପୁରୁଷଙ୍କର ମନମତ ସୁଖ କାମ ସୁଖ ସେ ମଧ୍ୟ ସେମିତି ଗୋଟେ ନିଆଁର ଝୁଲ ବାହାରିଲା ଭଳି ତେଜ ବାହାରିଲା ଭଳି ସେ ଟିକେ କାମର ତେଜ ବାହାରିକିରି ସେଇଠି ଶେଷ ମିଳିମିଶିକିରି ରହୁଛନ୍ତି, ସହବାସ କରିକିରି ମିଳିମିଶିଲୁ କିଏ କାହା ସହିତ ସହବାସ କରି ରହୁଛି, ଗୋଟେ ସେ ମୁହୂର୍ତ୍ତରେ ତାଙ୍କର ସେ ଅଲଗା ହେଇଯିବେ, ସେମାନେ ସୁଖ ବୋଲି ଭାବୁଛନ୍ତି, ସୁଖ କେଉଁଠି ଅଛି ଯେଉଁଥିରେ ସୁଖ ସେଇଥିରେ ଦୁଃଖ, ଏ ସଂସାରକୁ ବୁଝିପାରିବାର ଅଛି। ଆମେ ଅନୁଭବ କରୁଛେ ସବୁ ମଣିଷ ଶରୀରରେ ଅନୁଭବ କରିବା ପାଇଁ ଭଗବାନ ସମସ୍ତ ତତ୍ତ୍ୱଜ୍ଞାନ ବିଜ୍ଞାନ ତତ୍ତ୍ୱ ଏଇଟା ହିଁ ବିଜ୍ଞାନ, ଅନୁଭବ କରିବା ହିଁ ବିଜ୍ଞାନ, ଆକୁ କହୁଛନ୍ତି ସୁପର ସାଇନ୍ସ, ସେଲ୍ଫ ରିଏଲାଇଜେସନ୍ ହେଇଛି ସୁପର ସାଇନ୍ସ, ମେଟେରିଆଲ ସାଇନ୍ସ ହେଇଛି ଇନଫେରିଅର ସାଇନ୍ସ, ଏ ମାଟି ଗୁଡ଼ି ପଥର ଉଦ୍ଭିଦ ଘର ଦ୍ୱାର ସେଇସବୁ ବିଷୟରେ ଯେଉଁ ପଢ଼ିକିରି ସମସ୍ତେ ସାଇଣ୍ଟିଷ୍ଟ ହେଉଛନ୍ତି ନୋବେଲ ପ୍ରାଇଜ୍ ପାଉଛନ୍ତି, ଏଗୁଡ଼ିକ ସବୁ ମେଟେରିଆଲ ସାଇନ୍ସ, ଏଗୁଡ଼ିକ ସବୁ ଅନୁଭୂତି ଉପରକୁ ତାଙ୍କର କିଛି ଅନୁଭବ କରିବାଟା ହେଉଛି ବାସ୍ତବତାର ବିଜ୍ଞାନ ତତ୍ତ୍ୱ ବୋଲି ଶାସ୍ତ୍ରୀ କୁହାଯାଇଛି। ବିଜ୍ଞାନର ତତ୍ତ୍ୱ ଗୋଟେ ଦିନ ଆଲୋଚନା କରୁଥିଲେ କାହାକୁ ବିଜ୍ଞାନ କହିଯାଉଛି, ଶାସ୍ତ୍ରୀ ତକୁ ଅଜ୍ଞାନ ବୋଲି କୁହାଯାଇଛି, କହିଲେ ଭଗବାନଙ୍କୁ ଉଦ୍ଧବ ପଚାରିଲେ ପ୍ରଭୁ ଏ ସଂସାରରେ ମୂର୍ଖ କିଏ ସେ, ପଣ୍ଡିତ କିଏ ସେ, ଦରିଦ୍ର କିଏ ଯେ, ଧନୀ କିଏ ସେ, ସବୁ ଗୋଟେ ଅଧ୍ୟାୟଟେ ଗୋଟେ କୁହାହେଇଛି। କହିଲେ ମୂର୍ଖ ହେଉଛନ୍ତି ଯସ୍ୟ ଦେହେ ଆତ୍ମବୁଦ୍ଧି ସ ମୂର୍ଖ,
ଭଗବାନଙ୍କ ଭାଷା ଭାଗବତ ଭାଷାରେ ଏ ଦେହକୁ ମୁଁ ବୋଲି ଯିଏ କହୁଛି ସିଏ ହେଉଛି ଏକ ନମ୍ବର ମୂର୍ଖ। ଦେହରେ କ'ଣ ଅଛି? ଦେହରେ ପ୍ରକୃତରେ ଦେହଟାକୁ ମୁଁ ବୋଲି କିଏ କହୁନାହାନ୍ତି, କାମ କଲାବେଳକୁ ମୋର ବୋଲି କହୁଛନ୍ତି। ମୋର ଦେହ, ମୋର ହାତ, ମୋର ଗୋଡ଼, ମୋର ହାର୍ଟ, ମୋର କିଡ଼ନୀ, ମୋର ଫୁସ୍ଫୁସ୍, ମୋର ରକ୍ତ, ମୋର ମନ, ଏସବୁ ମୋର ବୋଲି କହୁଛନ୍ତି। ମୁଁ ବୋଲି କିଏ କହୁନି, ମୁଁ ହାତ, ମୁଁ ଗୋଡ଼, ମୁଁ ଶରୀର ବୋଲି କିଏ କହୁଛି, ମୋର ବୋଲି କହୁଛନ୍ତି। ଏଇଟା ହେଉଛି ଆଡ଼ଜେକ୍ଟିଭ, ରିଲେଟିଭ ଆଡ଼ଜେକ୍ଟିଭ। ମୁଁ ବୋଲି କିଏ କହୁନାହାନ୍ତି, ମୋର ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଅଭିମାନ କଲାବେଳକୁ ମୁଁ ବୋଲି କହୁଛନ୍ତି। ଆଉ କିଏ ମୋର ବୋଲି କହୁଛି? କିଛି ନାହିଁ, ମୋର ନାଁ ବୋଲି କହୁଛନ୍ତି। ତୁ ନାଁ କି? ନା ତୁ କିଏ ସେ? ନା ମୋର ନାଁ, ମୁଁ ତ ପଚାରୁଛି ତୁ କିଏ ସେ? ତୁ ତୋର ନାଁ କଥା କାହିଁକି ତୁ କହୁନୁ କ'ଣ କିଏ? ସେ ବିଷୟ ଏମାନେ ଜାଣିନାହାନ୍ତି। ନା ବାପା ମା ଆମକୁ ଶିଖଉଛନ୍ତି ଘରେ, ପିଲାବେଳେ ଶିଖଉଛନ୍ତି ଯେଉଁ ଜାଗ, ତୋର ହାତ କୋଡ଼ା, ତୋ କାନ କୋଡ଼ା, ନାକ କୋଡ଼ା, ଏ ଜାଗ ସବୁ ତୋର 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 କହୁଛନ୍ତି। ସେଇଠୁ ଗଲେ ସ୍କୁଲ କଲେଜକୁ ଯିବ, ସେଇ ପାଠ ହିଁ ପଢ଼ୁଛନ୍ତି। ମୁଁ କିଏ ସେ, ତାର ସ୍ୱରୂପ କ'ଣ ଏମାନେ ଜାଣିନାହାନ୍ତି କି ଏମାନେ ତାଙ୍କୁ ଶିଖିପାରୁନାହାନ୍ତି। ମୋଷ୍ଟ ସିକ୍ରେଟ ନଲେଜ ଏହାକୁ କହିଛନ୍ତି ଆମର ଗୁହ୍ୟତମ ଜ୍ଞାନମ ପରମ ଗୁହ୍ୟନ୍ତେ ବୋଲି ଭଗବତରେ କହିଲେ, ଜ୍ଞାନମ ପରମ ଗୁହ୍ୟନ୍ତେ ଯତ ବିଜ୍ଞାନ ସମନ୍ୱିତମ ସ ରହସ୍ୟମ ତଦଙ୍ଗଞ୍ଚ ଗୃହାଣ ଗଦିତଙ୍ଗ ମୟା। ବ୍ରହ୍ମା ଯେତେବେଳେ ଆସିଲେ ଭଗବାନ ତାଙ୍କୁ ଏ କଥା କହିଛନ୍ତି, ୟାକୁ ଏମିତି ସିକ୍ରେଟରେ କହିଛନ୍ତି ଯେ ଆକୁ ନିଜେ ଜାଣିପାରୁନାହାନ୍ତି କି କିଏ ତାକୁ ସବୁ ଅନୁଭବ କରୁଛନ୍ତି କିନ୍ତୁ ସେ ବିଷୟ ଜାଣିପାରୁନାହାନ୍ତି। କେମିତି ଜାଣିବେ? ସୃଷ୍ଟିକର୍ତ୍ତା ଭଗବାନଙ୍କୁ ସେ ପରିଚୟ ଆମକୁ ଦେଇଛନ୍ତି, ତାଙ୍କ କଥା ଶୁଣିଲେ ହିଁ ବୁଝିପାରିବେ। ଯେପର୍ଯ୍ୟନ୍ତ ମଣିଷ ତାଙ୍କ କଥା ଶୁଣିନାହାନ୍ତି ସେମାନେ ନିଜେ କିଏ ଜାଣିନାହାନ୍ତି। ଏଇ ଯେଉଁ ଶରୀରକୁ ନେଇକି ଗୋଟିଏ ମୁଁ ପୁରୁଷ କି ମୁଁ ଗୋଟେ ସ୍ତ୍ରୀ, ନହେଲେ ମୁଁ ଗୋଟେ ପିଲା, ମୁଁ ଗୋଟେ ଯୁବକ, ମୁଁ ଗୋଟେ ବୁଢ଼ା, ମୁଁ ଗୋଟେ ବୁଢ଼ୀ, କିମ୍ବା ଧନ ସମ୍ପତ୍ତି ଥିଲେ ମୁଁ ଗୋଟେ ଧନୀ, ମୁଁ ଗୋଟେ ଗରିବ, ପାଠଶାଠ ପଢ଼ିକିରି କିଛି ଜ୍ଞାନ ଅର୍ଜନ କରିଗଲେ କି ନହେଲେ ସାର୍ ଗୋଟେ ସାର୍ଟିଫିକେଟ୍, ପାଞ୍ଚ ବର୍ଷ 10 ବର୍ଷ ପଢ଼ିଲେ ଗୋଟେ ସାର୍ଟିଫିକେଟ୍ ମିଳିଲେ ମୁଁ ଗୋଟେ ଏମିତି ଏଜୁକେଟେଡ୍ କ୍ୱାଲିଫାଏଡ୍ ବୋଲିକିରି ନିଜକୁ ଅଭିମାନ କରୁଛନ୍ତି, କିମ୍ବା ମୁଁ ଗୋଟେ ବୀର ବୋଲୁଛନ୍ତି କି କ'ଣ ହେଲେ ଗୋଟେ ଏମିତି ଗୋଟେ ଫଲ୍ସ ଆଇଡେଣ୍ଟିଫିକେସନ୍ ନିଜକୁ ନ ଜାଣିକି ଜାଣିନି। ଯିଏ ମୁଁ କିଏ ଯିଏ ଜାଣିନି ସିଏ ମଧ୍ୟ ମୋ କର୍ତ୍ତବ୍ୟ କ'ଣ ବି ଜାଣିନି। ମୁଁ କିଏ ଯେତେବେଳେ ତ ସିଏ ଜାଣିନି, ମୁଁ କ'ଣ କରିବି ମଧ୍ୟ ସିଏ କିଛି ଜାଣିନି, କର୍ତ୍ତବ୍ୟ ବି ସିଏ ଜାଣିନି। ସେଥିପାଇଁ ଭଗବାନ କହିଛନ୍ତି ମୁଁ ତମର ସ୍ୱରୂପ କ'ଣ, ତମର କ୍ୟାରେକ୍ଟର କ'ଣ, ଏବଂ ତମେ କି ପ୍ରକାର ଅମୃତ, ଅମର, ଅବିନାଶୀ, ସନାତନ ସତ୍ୟ ସ୍ୱରୂପ ତମେ। ଭଗବତ ଗୀତାର ଆରମ୍ଭ ହୋଇଛି, ସେଥିପାଇଁ ସାରା ପୃଥିବୀ ଆଜି ଭଗବତ ଗୀତା ପଢ଼ିବା ପାଇଁ ମ୍ୟାନେଜମେଣ୍ଟରେ ଏବେ କମ୍ପଲସରୀ କୋର୍ସ କରିଛନ୍ତି। ସବୁଠୁ ବଡ଼ ତାଙ୍କର ମ୍ୟାନେଜମେଣ୍ଟ କରିବାଟା କେତେ ପ୍ରୋବ୍ଲେମ୍ ଟେନସନ୍ ହେଉଛି ସବୁଠି, ନେତାମାନେ କହନ୍ତୁ କି ନହେଲେ କେଉଁଠି ଜର୍ଜ ମାନେ କୁହନ୍ତୁ କି ନହେଲେ ଗାଁରେ ଲୋକମାନେ କୁହନ୍ତୁ, ମା ମାନେ କୁହନ୍ତୁ କି ନହେଲେ ସ୍ତ୍ରୀମାନେ କୁହନ୍ତୁ, ପିଲାମାନେ କୁହନ୍ତୁ, ସବୁଠି ପଢ଼ୁଛନ୍ତି ତାଙ୍କୁ ସେ ପ୍ରକାର ଶକ୍ତି ମିଳିଛି। ଆମେ କିଏ ସେ ଜାଣିପାରିବା? ଭଗବାନ ଏ କଥା କହିଛନ୍ତି, ଶ୍ରୀକୃଷ୍ଣ କହିଛନ୍ତି। ଭଗବତ ଗୀତା ଥିବାରୁ ଆଜି ଆମର କଲଚର, ଆମର ଧର୍ମ, ଆମର ଶାସ୍ତ୍ର ଆଜି ବଞ୍ଚିକିରି ରହିଛି ଏବଂ ସର୍ବଉଦ୍ଧନୀ ଉପରେ ରହିଛି। କେଉଁଠି ସେ କଥା କହିଥିଲେ? ରଣମୂର୍ଦ୍ଧନି କୁରୁକ୍ଷେତ୍ରରେ ଯେତେବେଳେ ଶଙ୍ଖ ବାଦ୍ୟ ତୁରି ବାଜିକିରି ଯୁଦ୍ଧ ହେବାକୁ ରହିଛନ୍ତି, ସେ ସମୟରେ ମୃତ୍ୟୁ ଯୁଢ଼େ ଆରମ୍ଭ ହେଇକିରି କାଳ ଠିଆ ହେଇଛନ୍ତି, ମରାମରି ହେବା ପାଇଁ ମୃତ୍ୟୁ ହେଇଛନ୍ତି। ସେଇ ମୃତ୍ୟୁରେ ହିଁ ଏ କଥା ଆରମ୍ଭ ହେଇଛି, ଅମୃତ କଥା ସ୍ୱରୂପ। ପ୍ରଥମ ଦିନ ଆଲୋଚନା କରିଥିଲେ ଆମେ ଏଇ ଯେଉଁ କଥା ହେଉଛନ୍ତି, ଇଏ ହେଉଛି ଅମୃତ କଥା, ଅମର କଥା, ଏବଂ ନିତ୍ୟ ସଚ୍ଚିଦାନନ୍ଦ ଚେତନମୟ ଆନନ୍ଦ ରୂପର କଥା। କାହିଁକି ଆମର ସ୍ୱରୂପ ହେଉଛି ଆମେ ସେ ପ୍ରକାର ସଚ୍ଚିଦାନନ୍ଦ ଭଗବାନଙ୍କର। ମଣିଷ ଜୀବନରେ ତିନିଟି ଜିନିଷ ଦରକାର, ସାରା ପୃଥିବୀରେ ତିନିଟି ଜିନିଷ ଖୋଜୁଛନ୍ତି, କ'ଣ ନା ସତଚିତ ଆନନ୍ଦ, ସତ୍ୟ ହେଇକିରି କେମିତି ରହିବୁ, ମରୁବୁନୁ। ସେଥିପାଇଁ ମେଡ଼ିକାଲ କରୁଛନ୍ତି, ଔଷଧପତ୍ର କରୁଛନ୍ତି, ବଞ୍ଚେଇବା ପାଇଁ ସବୁ ତ କରୁଛନ୍ତି। ମରୁବୁଲେ କେତେ ମେଡ଼ିକାଲ କରିବା, କ'ଣ ବଞ୍ଚେଇବା ପାଇଁ ତ କରୁଛନ୍ତି, ଆଉ କ'ଣ ପାଇଁ କରିବେ?
କାହିଁକି ସତ୍ୟ ହେଇକିରି କେମିତି ଆମେ ରହିବୁ। ଆଉ ଚିତ୍ ଚିତ୍ ଅର୍ଥ ଜ୍ଞାନ ଚେତନ, ସବୁ ବିଷୟରେ କେମିତି ଜାଣିବୁ। ସେଇଥିପାଇଁ ସ୍କୁଲ କଲେଜ ୟୁନିଭର୍ସିଟି ଆଉ ଯେତେ ସବୁ ସବୁ ଜ୍ଞାନ ଅର୍ଜନ କରିବା ପାଇଁ ସମସ୍ତ ବହିପତ୍ର ଇତ୍ୟାଦି ସବୁ କରୁଛନ୍ତି। ସତ ଚିତ୍ ଆଉ ଗୋଟେ ଅଛି ଆନନ୍ଦ, ସୁଖ ପାଇବା ପାଇଁ, ସୁଖ ପାଇବା ପାଇଁ ସମସ୍ତେ ଆନନ୍ଦ ପାଇବା ପାଇଁ ଦେଖିବ ଯେତେ ସିନେମା, ଯେତେ ଦେଖିବ ଥିଏଟର, ଯେତେ ଦେଖିବ ନାଟ, ଯେତେ ଦେଖିବ ଗୀତ, ଏସବୁ ଯାହା କିଛି କରୁଛନ୍ତି ତିନିଟା ଜିନିଷ ପାଇଁ ସାରା ପୃଥିବୀର ଲୋକମାନେ ତା ଭିତରେ ତିନିଟା ଡିପାର୍ଟମେଣ୍ଟ ଭିତରେ ସବୁ ରହିଯାଇଛି। ତା ଭିତରେ ସାର ସ୍ୱରୂପ ଆପଣମାନେ ଚିନ୍ତା କରି ଜାଣିପାରିବେ। ଆଉ ତାଠୁ ତିନିଟାଠୁ ଅଧିକ କିଛି ନାହିଁ, କାହିଁକି ଏ ତିନିଟା ଆଇରୁ ଗୋଟେ କମିଗଲେ କିନ୍ତୁ ଆଉ ଶୁଣିବେନି। ଆନନ୍ଦ ଯଦି ନ ମିଳିବ, ମୁଁ କହୁଥିଲି ପ୍ରଥମ ଦିନ ହିଁ କହିଥିଲି ଆତ୍ମହତ୍ୟା କରନ୍ତି, ମରିଯିବା ପାଇଁ ଚାହୁଁଛନ୍ତି, ନିଜେ ମରିଯିବା ବୋଲୁଛନ୍ତି, ଯିବା ପାଇଁ ତ ସବୁବେଳେ ଚେଷ୍ଟା କରୁଥିଲେ କରୁଛନ୍ତି, କିନ୍ତୁ ଆନନ୍ଦ ଯଦି ନ ମିଳିବ ଆଉ ସତ ଚିତ୍ ଦୁଇଟି ଯାକ ତାର ନଷ୍ଟ ହେବ। ଆଉ ଆନନ୍ଦ ଯଦି ନ ମିଳିବ ସିଆଡ଼େ ନିଶା ଫିସା ଖାଉଛନ୍ତି, ମଦ ଗଞ୍ଜେଇ ନିଶା ଖାଉଛନ୍ତି, କେତେ ଆଙ୍ଗେ ଇଏ ଇଣ୍ଟରନ୍ୟାସନାଲ ଲ କରିକି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କରିକି କେତେ ସବୁ କ'ଣ କରୁଛନ୍ତି, ଡିପାର୍ଟମେଣ୍ଟ କରୁଛନ୍ତି, ପୋଲିସ କରୁଛନ୍ତି, କିଏ କ'ଣ କରୁ କିଛି ନାହିଁ। ସେ ପୋଲିସ ବାଲା ବୋଲି ନିଶା ଖାଇଦେଉଛନ୍ତି, ସେ ଜର୍ଜ ମାନେ ହେଲେ ନିଶା ଖାଇଦେଉଛନ୍ତି, ବୁଝିଲ। ତାର କାରଣ କ'ଣ ନା ଆନନ୍ଦ ପାଇବା ପାଇଁ ଆକୁ ତିଆରି ହେଇଛି ସେମିତି ସେ ଶରୀରରେ। ଆମର ଉପନିଷଦରେ ପାଞ୍ଚଟା ସେଲ୍ କଥା କୁହାହେଇଛି, ଗୋଟେ ହେଲା ଅନ୍ନମୟ କୋଷ, ଆଉ ଗୋଟେ ହେଲା ପ୍ରାଣମୟ କୋଷ, ଆଉ ଗୋଟେ ହେଲା ମନମୟ କୋଷ, ଆଉ ଗୋଟେ ବିଜ୍ଞାନମୟ କୋଷ, ଆଉ ଗୋଟେ ଆନନ୍ଦମୟ କୋଷ। ସେଥିପାଇଁ ଆମେମାନେ ସମସ୍ତେ ସେଇଟା ଚାହୁଁଛେ, ତାର ଓରିଜିନାଲିଟି ଯେଉଁଟା ରହିଛି, ଯେଉଁଥିରେ ତାର କନଷ୍ଟିଟ୍ୟୁସନାଲ ଫଣ୍ଡାମେଣ୍ଟାଲ ତାର ଯେଉଁ ମୌଳିକ ଜିନିଷ ଗୁଡ଼ିକରେ ତିଆରି ହେଇକିରି ସେତିକି ଜାଣନ୍ତିନି। ବିଜ୍ଞାନ ବିଜ୍ଞାନ ନାଁ ଆଗା କରୁଛନ୍ତି, ଖାଲି କରୁଛନ୍ତି, ଆଉ ଥରେ ସେଇଟାକୁ ଖରାପ ତାର ଯେତେ ରେଜଲ୍ଟ ଆସୁଛି, ଏଇଟା କାହିଁକି କଲେ, ଏଇଟାକୁ ଚେଞ୍ଜ କର ବୋଲି ବୁଲୁଛନ୍ତି ଆଉ ଥରେ, ବୁଝିଲି। ଭଗବାନ ଆମମାନଙ୍କୁ ଯେଉଁ ତିଆରି କରିଛନ୍ତି, ଆମମାନଙ୍କର ସ୍ୱରୂପ କେତେ କେତେ ସବୁ ଯୁଦ୍ଧ ସବୁ କରୁଛନ୍ତି ଦେଖୁନାହାନ୍ତି, ସବୁ ବମ୍ ପକାଉଛନ୍ତି, ସାଇନ୍ସ ସବୁ ୟୁଜ୍ କରୁଛନ୍ତି ତାହିଁରେ, ବୁଝିଲ। ଟେକ୍ନୋଲୋଜି ସାଇନ୍ସ ଯେତିକି ହେଉଛି ସବୁ ମରାମରି ହେବା ପାଇଁ ଏକା ଲଗାଉଛନ୍ତି, ମାରିବା ପାଇଁ ଏକା ଲଗଉ, କିଏ କିଏ ଶୁଣିପାରୁ ଶୁଣୁଛନ୍ତି, କିଛି ଶୁଣି ନାହିଁ। କାହାର ଉଦ୍ଦେଶ୍ୟ କ'ଣ, କିଛି ନାହିଁ, ଖାଲି ଅଭିମାନ ଅହଙ୍କାର, ମୋତେ ମାନିବାର ଅଛି, ସରେଣ୍ଡର କରିବାର ଅଛି, ମୋ କଥାରେ ଚାଲିବାର ଅଛି, କଣ୍ଟ୍ରୋଲ ପାୱାର ଆଣ୍ଡ କଣ୍ଟ୍ରୋଲ, ଆଉ କିଛି ନାହିଁ। ମଣିଷର ଇଏ ନିଜେ ମରିବ ସେଇଟାକୁ ଜାଣିନି। ସେକେଣ୍ଡ ୱାର୍ଲଡ ୱାର୍ କରିକିରି ହିଟଲର କେତେ ଦେଶକୁ ୟୁରୋପରେ ଜୟ କରିକିରି ଶେଷରେ କ'ଣ କଲେ, ଯେତେବେଳେ ଆମେରିକା ରାଷିଆ ସବୁ ମିଶିକିରି ଯେତେବେଳେ ବମାଡ଼ି କଲେ ବର୍ଲିନ ତାଙ୍କର ସିଟିରେ, ଗୋଟେ ବଙ୍କର ଭିତରେ ଥିଲି, ମୁଁ ଯାଇଥିଲି ଦେଖୁଥିଲି ସେ ସବୁ, ଯେତେ ବର୍ଲିନ ୱାଲ୍ଟାକୁ ଯେତେବେଳେ ଭାଙ୍ଗିଲେ ସେପଟେ ରାଷିଆ ଏପଟେ ଆମେରିକା କି ପ୍ରକାର ତାଙ୍କର ଜର୍ମାନୀର ଅବସ୍ଥା କରିଥିଲେ ଦେଖିଥିଲି। ସେ ଯେଉଁ ବଙ୍କରରେ ଥିଲେ, ସେ ବଙ୍କରରେ ଯେଉଁଠି ଥିଲେ ସେଇଠି ଯାଇଥିଲୁ ଦେଖିଲୁ, ଶେଷରେ କ'ଣ କଲେ, ନିଜେ ନିଜେ ଗୁଳି ଲଗାଇ ନିଜକୁ ମାରିଲେ, ବୁଝିଲେ, ନିଜେ ନିଜକୁ ମାରିଲେ। ଏମିତି ସବୁ ଯେଉଁମାନେ ସବୁ ସମାଜ ପାଇଁ ପୃଥିବୀକୁ ଶାସନ କରିବା ପାଇଁ ଏବେ ହେଲେ ଚାଲିଛି, ଏବେ ବର୍ତ୍ତମାନ ନ୍ୟୁଜ୍ କରୁଛନ୍ତି, ଆମେରିକା କୁହନ୍ତୁ, ରାଷିଆ କୁହନ୍ତୁ, ଚାଇନା କୁହନ୍ତୁ, ଇତ୍ୟାଦି ସବୁ ସବୁ ଚାଲିଛନ୍ତି, ସବୁ ତାଙ୍କର ଯେତିକି ଯାକ କାମ କରୁଛନ୍ତି, ଯେତିକି ଯାକ ଟଙ୍କା ରୋଜଗାର କରୁଛନ୍ତି, ଯେତିକି ପଇସା କରୁଛନ୍ତି, ଟ୍ୟାକ୍ସ ନେଉଛନ୍ତି, ତାହିଁରୁ କେତେ ପରସେଣ୍ଟ ଏଇଥିରେ ୟୁଜ୍ କରୁଛନ୍ତି, ଲୋକମାନଙ୍କର ବେଶୀ ତ ଖର୍ଚ୍ଚ କରୁଛନ୍ତି, ସବୁ ଏସବୁ ବମ୍ ଫମ୍ ତିଆରି କରିବାରେ, ସବୁ ଡିଷ୍ଟ୍ରାକ୍ସନ୍ ପାଇଁ କରୁଛନ୍ତି ବେଶୀ। ଭଗବାନଙ୍କୁ ବିଶ୍ୱାସ ନାହିଁ, ତାଙ୍କୁ ଜାଣିପାରୁନାହାନ୍ତି, ସେଥିରେ ମରୁବୁ ଅନ୍ୟମାନଙ୍କୁ ମାରୁ, ଏଇ ଉପରେ ଡିସିସନ୍କୁ ନେଉଛନ୍ତି, ଆଉ କିଛି ନାହିଁ। କାରଣ ଏଇଠି ତ କେହି ରହିନାହିଁ, ରହିବ ନାହିଁ, ଟି ଭୂମି ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଯେଉଁ ଯାକ ମାରୁଛନ୍ତି, ଯେଉଁ ଯାକ ଶାସନ କରୁଛନ୍ତି, ସେ ଯାକ ରହିବେ, ସେ ଯାକ ତ ମରିବେ, ଏବେ ନେଉ ପାଞ୍ଚ ବର୍ଷରେ ହେଉ ଦଶ ବର୍ଷ ତ ମରିବ, ତ ସବୁ ସର୍ବେ ଚଳିବେ କାଳ ବେଳେ, କଥା ରହିବ ମହି ତଳେ। ହେଲେ ତାର ଯେଉଁ ବାସ୍ତବ ସତ୍ୟ ଅଛି, ଏ ସୃଷ୍ଟିର ଯେଉଁ ସତ୍ୟ ରହିଛି, ତାର ପରମ ସତ୍ୟ ରହିଛି, ଆବସଲ୍ୟୁଟ୍ ଟ୍ରୁଥ୍ ଯେଉଁଟା ରହିଛି,
ତାକୁ ଏମାନେ ଯଦି ଆଖି ମାରିକିରି ତାକୁ ଛାଡ଼ିକିରି ତମେ ଯଦି ଯେଉଁ କାମ କରିବ ତମର ଲାଷ୍ଟ ମୁମେଣ୍ଟରେ ତମେ ଫେଲୁଅର୍ ହିଁ ତମ ଲାଇଫ୍ ଫେଲୁଅର୍ ଏବେ ହୁଏତ ସକ୍ସେସ୍ ହେଇପାର କାହୁ ଯେଉଁଟାକୁ ଯାଇକି ମାରିଦେଲ ତମେ ଭାବିଲ ମୁଁ ଗୋଟେ ଝିଣିଗଲି କିନ୍ତୁ ତମେ ତ ମରିବ ଯେତେବେଳେ ବଡ଼ ବଡ଼ ବୀରମାନେ ସୁରବୀରମାନେ ବଡ଼ ବଡ଼ ସବୁ ବୈଦ୍ୟମାନେ ଡାକ୍ତରମାନେ କେତେ ଅଛନ୍ତି ସବୁ କେତେ ଜିନିଷ ଭିଟାମିନ୍ ଖାଉଛନ୍ତି କେତେ କେତେ ରସାୟନ ଖାଉଛନ୍ତି କେତେ ସବୁ କରିଛନ୍ତି କିନ୍ତୁ ତାଙ୍କୁ କାଳ ଛାଡ଼ିନି ତାଙ୍କୁ ଜରା ତାଙ୍କୁ ଜର୍ଜରିତ କରିକିରି ଆଣ୍ଠୁ ଗଣ୍ଠି ପକାଇ ଦେଇକିରି ତାଙ୍କୁ ସେଥିରେ ମୃତ୍ୟୁ ମୁଖରେ ଧରି ପଳେଇଛି ଇତିହାସ ଅଛି ଏବେ ଆମେ ମଧ୍ୟ ଦେଖୁଛେ ଆମେ ଅନୁଭବ କରୁଛେ କେତେ କ'ଣ ତମେ ଖାଉଛ ଖାଅ କେତେ ତା ଜିମ୍ କରୁଛ କର କେତେ ତା ପାଇଁ ତମେ ଏକ୍ସରସାଇଜ୍ କରୁଛ କର କିନ୍ତୁ ଯେଉଁ ନିୟମ ରହିଛି ତାକୁ ତମେ ଏଡ଼ିକିରି ଯିବା ପାଇଁ ତମର କୌଣସି ଉପାୟ ନାହିଁ ସତ୍ୟକୁ ମାନିବାକୁ ପଡ଼ିବ ଏବଂ ସତ୍ୟକୁ ଅନୁଭବ କରିବାକୁ ପଡ଼ିବ ଏବଂ ସତ୍ୟକୁ ଧାରଣ କରିବାକୁ ପଡ଼ିବ ସତ୍ୟରେ ଯିବାକୁ ପଡ଼ିବ ତାହେଲେ ଜୀବନରେ ଆମର ମଣିଷ ଜୀବନରେ ଯେଉଁ ଭଗବାନ ଦେଇଛନ୍ତି ଏସବୁ ଜ୍ଞାନ ଆମ ପାଖରେ ସବୁ ବିଜ୍ଞାନ ତତ୍ତ୍ୱ ସବୁ ଦେଇଛନ୍ତି ଅନୁଭବ ତତ୍ତ୍ୱ ଦେଇଛନ୍ତି ଆମ ଜୀବନରେ ଶେଷରେ ସକ୍ସେସ୍ ବୋଲି ତାକୁ ଆମେ କହିବା ସକ୍ସେସଫୁଲ୍ ଲାଇଫ୍ ବୋଲି ତାଙ୍କୁ କହିବାକୁ ପଡ଼ିବ ସେଇଠି ହିଁ ଭଗବାନଙ୍କ ଦେଇଛନ୍ତି ଆଚ୍ଛା ହଉ ଗତକାଲି ଆମେ ଭଗବାନ ଶ୍ରୀରାମଙ୍କର ଚରିତ୍ର କଥା ରାମାୟଣ କଥା ହେଲେ ଭଗବାନ ତ ମଧ୍ୟ ଦୁଃଖ କରୁଥିଲେ ନାଇଁ କି ତାଙ୍କର ଦୁଃଖ କିଏ ଶୋଇପାରିବ କାଲି ଟିକେ ଅଳ୍ପ ଆଲୋଚନା କରୁଥିଲି ଭଗବାନ ସ୍ୱୟଂ ଏଇଠିକି ଆସି ମଧ୍ୟ ଯେଉଁ ଦୁଃଖ କରୁଣ ତାଙ୍କର ଇତିହାସ ସୀତାଙ୍କର ଏବଂ ଭଗବାନ ରାମଚନ୍ଦ୍ରଙ୍କର ସବୁଠୁ ଯେତେ ଆଉ ତାଙ୍କର ଭଳି ଉଦାହରଣ ତୁମକୁ କେଉଁଠି ଗୋଟେ ମିଳିବ ଭଗବାନଙ୍କର ହେଲେ ମଧ୍ୟ ତାଙ୍କର ଏପରେ କାହିଁକି ଏଇଟା କରୁଛନ୍ତି ତାହେଲେ ଏଇଠୁ ଗୋଟେ ବିଚାର ହେବ ଏଇ ଭଗବାନଙ୍କର ଅବତାର ବ୍ୟକ୍ତ ଲୀଳା ଅବ୍ୟକ୍ତ ଲୀଳା ୟା ଉପରେ ଯେତେ ଫିଲୋସଫି ଅଛି ଯେତେ ଦାର୍ଶନିକ ଅଛି ଯେତେ ତତ୍ତ୍ୱ ଅଛି ସେଇଠି ହିଁ ସମସ୍ତେ ସମାପ୍ତ ହେଇଯାଆନ୍ତି ସେଇଠି ଏ ଚରିତ୍ର ଭଗବାନ ଅବତାର ଲୀଳାକୁ ଜାଣିପାରନ୍ତିନି ବୁଝିପାରନ୍ତିନି ବୁଦ୍ଧି ଦ୍ୱାରା ଜ୍ଞାନ ଦ୍ୱାରା ବିଚାର ଦ୍ୱାରା ଆର୍ଗୁମେଣ୍ଟ ଦ୍ୱାରା ବହୁତ ବହୁତ ଦାର୍ଶନିକମାନେ ଅଛନ୍ତି ସେମାନେ ମଧ୍ୟ ଆକୁ ନିର୍ଣ୍ଣୟ କରିପାରିନାହାନ୍ତି ଭଗବାନ ଆମର ଏଇଟା ତ ସବୁ ଘଣ୍ଟାକିଆ ପ୍ରୋଗ୍ରାମ ନାହିଁ ଘଣ୍ଟେ ଦେଢ଼ ଘଣ୍ଟାରେ ଆକୁ ସବୁ ଆଲୋଚନା କରିବାର ନାହିଁ ଏଇଟା ତ ସବୁ ବହୁତ ସ୍ୱାଧ୍ୟାୟ ତପସ୍ୟା ଗୁରୁ ସତ୍ପୁରୁଷମାନଙ୍କର ସେବା ତାଙ୍କର କଥା ଇତ୍ୟାଦି ବ୍ରହ୍ମଚର୍ଯ୍ୟ ଇତ୍ୟାଦି ଦ୍ୱାରା ହିଁ ଏ ବ୍ରହ୍ମ ବିଦ୍ୟା ସବୁ ପାଳନ ହେବାର ନିୟମ ଅଛି ତାର ତାକୁ ପ୍ରାପ୍ତ ହେବାର ସଂଯମ ଦ୍ୱାରା ମନର ଏକାଗ୍ରତା ଇନ୍ଦ୍ରିୟମାନଙ୍କର ସଂଯମ ବ୍ରହ୍ମଚର୍ଯ୍ୟ ଏ ଯେଉଁ ସବୁ ପୂର୍ବେ ଆମର ଥିଲା ବ୍ରତ ଉପନୟନ କରି ଗୁରୁକୂଳରେ ବାସ କରିକି ରହୁଥିଲେ ସେଇଠି ଗୁରୁ ଘରଦ୍ୱାରରୁ ସବୁ ପଳେଇବେ ବାପା ମା' ଭାଇ ବନ୍ଧୁ ଛାଡ଼ି ଦେଇକି ସବୁ ଦେଖିବ ରାମ ଲକ୍ଷ୍ମଣ ଯେତେବେଳେ ଗଲେ ବଶିଷ୍ଠଙ୍କ ଆଶ୍ରମକୁ ଦଶରଥ ଛାଡ଼ୁନଥିଲେ କିନ୍ତୁ ଯାଇକି ବଶିଷ୍ଠଙ୍କ ଆଶ୍ରମକୁ ଗଲେ ବିଷ୍ଣୁ ସମସ୍ତେ ଛାଡ଼ି ଦେଉଥିଲେ ଯାଇକି ସେଇଠି ସେମାନେ ସବୁ ତପସ୍ୟା ଦ୍ୱାରା ଏ ବିଦ୍ୟାକୁ ଅର୍ଜନ କରୁଥିଲେ ଏଟାକୁ ଅନୁଭବ କରୁଥିଲେ ଅର୍ଜନ କରିବାର ଅର୍ଥ ଗୋଟେ ସାର୍ଟିଫିକେଟ୍ଟେ ନାହିଁ ସେଟା ଗୋଟେ ଇଣ୍ଟେଲେକ୍ଚୁଆଲ ଗୋଟେ ପ୍ରପାର୍ଟି ନାହିଁ ସେଟା ଗୋଟେ ଅନୁଭୂତି ବିଷୟ ଆତ୍ମାର ଅନୁଭୂତି ବିଷୟ ତାକୁ ପ୍ରାପ୍ତ କରୁଥିଲେ ସମସ୍ତେ ସେସବୁ ପନ୍ଥା ଥିଲା କିନ୍ତୁ କାଳକ୍ରମେ ଧୀରେ ଧୀରେ ଆମର ସବୁ ପରିବର୍ତ୍ତନ ହେଇଗଲା ବିଦ୍ୟା ପରିବର୍ତ୍ତନ ହେଇଗଲା ଦେଶ ଅଧୀନ ହେଇଗଲା ରାଜ୍ୟ ଅଧୀନ ହେଇଗଲା କଳି କାଳର ପ୍ରଭାବରେ ଏଗୁଡ଼ିକ ସବୁ ହେଇ ଆସିଛି ଆମେ ତ ସେଇଥିପାଇଁ ଦାୟୀ ନୁହଁ କିନ୍ତୁ ଆମେ ସମସ୍ତେ ଅଛେ ଆମେ ତାକୁ ଜାଣୁଛେ ଏବଂ ଜାଣିକି ଆମମାନଙ୍କ ଜୀବନରେ ଆମେ କ'ଣ କରିକି ତା ଭିତରୁ ଆମକୁ କେମିତି ରକ୍ଷା କରିପାରିବା ବା ଆମର ଜୀବନ ଆମ ପାଇଁ ବ୍ୟବସ୍ଥା କ'ଣ ହେଇଛି ସେଇଠିକୁ ଆମେ ଆଚରଣ କରିକି ଯିବା ତ ଭଗବାନଙ୍କର ଯେଉଁ ଦୁଃଖ ଲୀଳା ହେଉଛି ଏଇଟା ଦୁଃଖ ନାହିଁ ଏଇଟାକ ଦୁଃଖ ନାହିଁ କାହିଁକି ଦୁଃଖ ନାହିଁ ମୁଁ ଆପଣଙ୍କୁ ପ୍ରଥମ ଦିନ ବୁଝେଇଥିଲି ଏଇ ଯେଉଁ ଭଗବାନଙ୍କର ଯେଉଁ ତିଆରି କରିଛନ୍ତି ୟାକୁ ତିଆରି କରିଛନ୍ତି ମୁଁ ପ୍ରଥମରେ କହିଥିଲି ଲୀଳା ପାଇଁ ଲୀଳା ମାନେ ନାଟକ ନାଟକ ମାନେ ସିନେମା ନାଟକ ଆମେ ସବୁ ଦେଖୁଛେ ଥିଏଟର ଦେଖୁଛେ କି ସିନେମା ଦେଖୁଛେ କ'ଣ ପାଇଁ ଦେଖୁଛେ ନା ସୁଖ ପାଇଁ ଦେଖୁଛେ
ନାଟକ କରୁଛନ୍ତି ଯେଉଁମାନେ ନାଟକ ଦେଖୁଛେ ଆମେ କ'ଣ ପାଇଁ କରୁଛେ, ଆନନ୍ଦ ପାଇଁ ଦେଖୁଛେ। ଜଣେ କିଏ ରାଜା ହେଇକି ଆସୁଛି, କିଏ ରାଣୀ ହେଇକି ଆସୁଛି, କିଏ ଜଣେ ମନ୍ତ୍ରୀ ହେଉଛି, କିଏ କ'ଣ ହେଇକି ଆସୁଛନ୍ତି, ତାଙ୍କ ଭିତରେ ଗୋଟେ ପାର୍ଟ ପକେଇକିରି ବେଶ ପଡ଼ିକି ଆଇକିରି ଶିଖିକି ସେଠି ରିହର୍ସାଲ୍ କରିକି ଆସିକି ଅଭିନୟ କରିକି ଦେଖାଉଛନ୍ତି। ଆମେ ସମସ୍ତେ ଦେଖୁଛେ କ'ଣ ପାଇଁ ନାଟକ ଦେଖୁଛେ, ଆନନ୍ଦ ପାଇଁ ଦେଖୁଛେ। କିନ୍ତୁ କୌଣସି ନାଟକରେ ସବୁଯାକ ସିନେରୀ ଯେତେ ଅଛନ୍ତି ଆନନ୍ଦ ନାହିଁ ତାରି। ସେ ନାଟକରେ ଯଦି ଦୁଃଖ ନଥିବ ସେ ନାଟକ କେହି ହେଲେ ଦେଖିବେନି। ହିରୋ ହିରୋଇନ ମାନଙ୍କର ଯଦି ତାଙ୍କର ଦୁଃଖ ଯଦି ନ ଆସିବ, ଯଦି ପ୍ୟାଥେଟିକ୍ ନ ଆସିବ, ଖାଲି ଆସିକିରି ହସିବେ, ତାହେଲେ ସେଇଥିରେ କିନ୍ତୁ କେହି ଦେଖିବେନି। ଗୋଟେ ସିନେରୀ ଦେଇଛି ଦେଖିକି ପଳେଇବେ। ଯେତେବେଳେ ତାଙ୍କ ଉପରେ ଟର୍ଚରିଂ ହେବ, ଦୁଃଖ ଯେତେ ହେବ, ଦୁଃଖରେ ରହିବେ, ଧର୍ମକୁ ପାଳନ କରିବେ, ସତ୍ୟକୁ ପାଳନ କରିବେ, ତାଙ୍କର ସହିଷ୍ଣୁ ଗୁଣ, ବିନୟ ଗୁଣ, ତାଙ୍କର ବିଚାର, ତାଙ୍କର ଧୈର୍ଯ୍ୟ, ତାଙ୍କର ଶୀଳ ସବୁଯାକୁ ମେଣ୍ଟେନ୍ କରି ରଖିବେ ଏବଂ ଦୁଃଖକୁ ମଧ୍ୟ ସହିବେ। ସହିକି ଶେଷରେ ଯେତେବେଳେ ତାଙ୍କେ ଆସିବେ, ତାଙ୍କୁ ଲୋକମାନେ ହିରୋ ହିରୋଇନ୍ ବୋଲିକିରି କହନ୍ତି, ତାଙ୍କର ଗୁଣକୁ ଚରିତ୍ରକୁ ବର୍ଣ୍ଣନା କରିବା ପାଇଁ। କିନ୍ତୁ ଯେଉଁମାନେ ନାଟକ ଦେଖୁଛନ୍ତି, ଆମେ ଯେତେବେଳେ ଦୁଃଖ ଆସୁଛି ତାଙ୍କେ କାନ୍ଦୁଛନ୍ତି, କିଏ ଯେଉଁମାନେ ଅଭିନୟ କରୁଛନ୍ତି ଅଭିନେତାମାନେ କାନ୍ଦୁଛନ୍ତି, କାନ୍ଦୁନାହାନ୍ତି ତାଙ୍କେ, ଖାଲି ଖାଲିରେ ଆକ୍ଟିଂ କରୁଛନ୍ତି ତାଙ୍କେ, କିନ୍ତୁ ଶ୍ରୋତା ଯାକ କାନ୍ଦୁଛନ୍ତି ଆଖିରୁ ଲୁହ ଗଡ଼ିକି, ଆଖିରୁ ଲୁହ ଗଡ଼ିକି ଦେଖିବା ଲୋକମାନଙ୍କର ଆଖିରୁ ଲୁହ ଗଡ଼ିଯାଉଛି। କେତେ କଷ୍ଟ ପାଇଲେ, କେତେ ତାଙ୍କୁ ଦୁଃଖ ଦେଲେ ବୋଲି ଭାବୁଛନ୍ତି। ତାପରେ ଆଉଥରେ ମିଳନ ହେଉଛି, ଆଉଥରେ ଦୁଃଖ ସୁଖର ତ ଜଗତର ଦୁନିଆ ସବୁଯାକ, ଯେଉଁଥିରେ ଦୁଃଖ ସେଇଥିରେ ସୁଖ, ସେଇ ଦୁଃଖ ସୁଖ ଭିତରେ ପୁନଶ୍ଚ ତାଙ୍କର କ'ଣ ହେଉଛି ମିଳନ ହେଲେ, ଯେତେ ନାଟକମାନେ ଦର୍ଶକମାନେ ଦେଖୁଛନ୍ତି କ'ଣ କହୁଛନ୍ତି, ନା ଭଲ ନାଟକ କଲେ ସମସ୍ତଙ୍କୁ କନ୍ଦେଇଦେଲେ, ତମେ ପଇସା ଦେଇକି ଟିକେଟ କରିକି କ'ଣ କାନ୍ଦିବାକୁ ଯାଇଥିଲ, ତା ଭିତରେ ପାଖକୁ କାନ୍ଦିବାକୁ ଯାଇଥିଲେ କି ସେଇଠି ଦେଖିବା ପାଇଁ ଟଙ୍କା ଖର୍ଚ୍ଚ କରିକି, ଆଉ ତା କାନ୍ଦିବାରୁ କାନ୍ଦୁଛନ୍ତି ଇଆଡ଼େ ଆଖିରୁ ଲୁହ ଗଡ଼ିକି, କିନ୍ତୁ କହୁଛନ୍ତି ଭଲ ନାଟକ କଲେ ସମସ୍ତଙ୍କୁ କନ୍ଦେଇ ଦେଲେ ଆଉ ଥରେ ଆସିବା ଦେଖିବାକୁ, ଅର୍ଥ ତମେ ଆଉ ଥରେ ଦୁଃଖ ଯେଉଁ ପାଉଛନ୍ତି, କାନ୍ଦୁଛନ୍ତି ଯେଉଁ ସବୁ, ସେଗୁଡ଼ିକ ସବୁ ଆନନ୍ଦ ହେଇଯାଉଛି, ସୁଖ ହେଇଯାଉଛି। ସେଇଠି ଭଗବାନଙ୍କର ଯେଉଁ ଦୁଃଖ, ଭଗବାନଙ୍କର ଯେଉଁ ଲୀଳା କରିଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କ ଲୀଳାରେ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆଜି ଲୋକମାନେ ରାମାୟଣ ଶୁଣୁଛନ୍ତି, ଆଖିରୁ ଲୁହ ଗଡ଼ିକିରି ମଧ୍ୟ ଅଶ୍ରୁପାତ କରୁଛନ୍ତି। ସେ ଆଖିର ଲୁହ କିନ୍ତୁ ଏ ଦୁଃଖ ସଂସାରରେ କଷ୍ଟ ପାଇବା ଦୁଃଖ ନାହିଁ, ଇଏ ଭଗବାନଙ୍କର ଚରିତ୍ରର କଥାର ଗୁଣରୂପକ, ଆତ୍ମାନୁଭୂତି ରୂପକ ଗୁଣ, ଇଏ ତାଙ୍କୁ ହୃଦୟକୁ ପବିତ୍ର କରିଦ, ମନକୁ ପବିତ୍ର କରିଦ, ବୁଝିଲ। କଳିଯୁଗର ବାଜା ନା କ'ଣ ଏଟା, ହା ହୃଦୟ ବନ୍ଦ ହେଇଯିବ ସେଇଠି ଶୁଣିଲୁ କଲେ, କୀର୍ତ୍ତନ ଟିକେ କର। ଗୋବିନ୍ଦ ଜେ ଜେ ଗୋପାଲ ଜେ ଜେ ଗୋବିନ୍ଦ ଜେ ଜେ ଗୋପାଲ ଜେ ଜେ ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ଜେ ଜେ ରାଧା ରାଧା ରମଣ ହରି ଗୋବିନ୍ଦ
ଉଚିତ ଲୀଳା କରି ତାଙ୍କର ଦୁଃଖକୁ ଶୋକକୁ ମଧ୍ୟ ପ୍ରକଟ କରିଛନ୍ତି। ଏଇ ଲୀଳାର ସ୍ୱରୂପ ହେଉଛି ସେଇ ପ୍ରକାର, କିନ୍ତୁ ସେଇଟା ଦୁଃଖ ନାହିଁ, କଷ୍ଟ ନାହିଁ ସେଇଟା। ସେଥିପାଇଁ ମୁଁ ଉଦାହରଣ ଦେଇକି ବୁଝେଇଲି, ଯେମିତି ନାଟକ କରୁଛନ୍ତି, ନାଟରେ କାନ୍ଦୁଛନ୍ତି ସମସ୍ତେ, ଦୁଃଖ ପକାଉଛନ୍ତି, କିନ୍ତୁ ପ୍ରକୃତରେ ସେଇଠି ସେଇଟା ତାଙ୍କର ସେଇ ଦୁଃଖଟା ତାଙ୍କର ସୁଖ ହେଇ, ସେଇ ଦୁଃଖଟି ତାଙ୍କର ସୁଖ ହେଉଛି। ନାଟରେ ଯେଉଁଟା ଦେଖୁଛନ୍ତି ଦୁଃଖ, ସେଇଟା ତା'ର ତାହିଁରେ ମାରପିଟି ବି ହେଉଛନ୍ତି, ମରାମରି ବି ହେଉଛନ୍ତି, କାନ୍ଦୁଛନ୍ତି, ଦେଖିବା ଲୋକମାନେ ମଧ୍ୟ କାନ୍ଦୁଛନ୍ତି। ଯେତେବେଳେ ମହାଭାରତ ହେଉଥିଲା, ଦ୍ରୌପଦୀଙ୍କ ସ୍ୱୟମ୍ବର ସମୟରେ ସେ ଜଣେ ହାର୍ଟ ଫେଲ୍ ହେଇକି ମରିଗଲା ଦୁଃଖ ଦେଇକି। ଆମେରିକାରେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଫିଲ୍ମ କରିଛନ୍ତି, ସେ ଫିଲ୍ମ ଦେଖିକିରି ତାଙ୍କୁ ଏତେ ପ୍ରକାର ଯେଉଁ ମାରିଲେ ତାଙ୍କୁ କ୍ରୁସିଫାଇଡ୍ କରି ଟର୍ଚରିଂ କରି ମାରିଲେ, ତାକୁ ଦେଖି ଗୋଟେ ଲୋକ ଦେଖି ଦେଖି ସେଠି ମରିଗଲା। ବୁଝିଲେ, ଦୁଃଖ ଦେଖିଲେ ମନର ସ୍ୱରୂପରେ ବି ସେ ସିନ୍ଧି ହେଇଯାଉଛି। ସେଥିପାଇଁ କିନ୍ତୁ ଏଇ ଯେଉଁ ଭଗବାନଙ୍କର ଲୀଳା, ଏଇଟା ଦୁଃଖ ପରି ତାଙ୍କେ କଲେ ମଧ୍ୟ ସେ ଆନନ୍ଦମୟ। ଏ ଦୁଃଖ ସୁଖର ତତ୍ତ୍ୱ ବୁଝିବା ବଡ଼ ସୂକ୍ଷ୍ମ ତତ୍ତ୍ୱ ଅଛି। ସମସ୍ତେ ଅନୁଭବ କରୁଛେ ଦୁଃଖ ସୁଖ, ସମସ୍ତଙ୍କର ଦୁଃଖ ସୁଖ ଅଛି, କିନ୍ତୁ ତାକୁ ଯେତେବେଳେ ଆମେ ଦିନ ରାତି ଭଳି ଆମର ଚାଲିଛି ଜୀବନ ଭିତରେ, କେତେବେଳେ ଦୁଃଖ କେତେବେଳେ ସୁଖ, କାଳ ଦ୍ୱାରା ପରିବର୍ତ୍ତନ ହେଇ ଚାଲିଛି, ତାକୁ ତା ଭିତରୁ କେମିତି ଆମେ ଉପରକୁ ଯିବା, ଭଗବତ ଗୀତାରେ ଭଗବାନଙ୍କର ଚରିତ୍ରରେ ଏ କଥା ସିଏ କରେଇକି ଶିଖେଇକି ଦେଇଛି। ଗତକାଲି ଆମେ ରାମାୟଣର ଶେଷ ଭାଗରେ କହିଲେ, ଯେତେବେଳେ ବୈକୁଣ୍ଠକୁ ଗଲେ ସୀତା ଠାକୁରାଣୀ ଭଗବାନ ରାମଚନ୍ଦ୍ର ସେତେବେଳେ ଦିନେ ହସୁଛନ୍ତି, ସୀତାଦେବୀ କହିଲେ କ'ଣ ପାଇଁ ହସୁଛ, ନା ଆମର ଏ ଲୀଳା ଏ ପ୍ରକାର ହେଲା, ଯେତେ ସମସ୍ତେ ଅଯୋଧ୍ୟାବାସୀ ଥିଲେ, ଭଗବାନ ରାମଚନ୍ଦ୍ରଙ୍କୁ ଯେଉଁମାନେ ସମସ୍ତେ ଭଲ ପାଉଥିଲେ, ଶବରଠୁ ଆରମ୍ଭ କରି ମାଙ୍କଡ଼ଠୁ ଆରମ୍ଭ କରି ବାନରଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ସମସ୍ତେ ସାକେତକୁ ଗଲେ। ବୈକୁଣ୍ଠର ଗୋଟିଏ ପ୍ରକୋଷ୍ଠ ବୈକୁଣ୍ଠରେ ସାକେତ ବୈକୁଣ୍ଠ ଅଛି, ଭଗବାନ ରାମଚନ୍ଦ୍ରଙ୍କର ନିତ୍ୟ ଲୀଳା ସେଇଠି ଅଛି, ନିତ୍ୟ ଭକ୍ତମାନଙ୍କ ସହିତ ବିରାଜମାନ କରିଛନ୍ତି। ସେଇଠି ସୀତାଦେବୀକୁ ପଚାରିଲେ,
কিন্তু এটা তো বড় প্যাথেটিক বড় কষ্ট লীলা দুঃখ হলে হি মানুষ তার অন্তরক অনুভব করে ভিতর অনুভব করিও দুঃখ হলে সুখ হলে সব বাহার অনুভব করে সুখ যে যাকে কহতি সেটা সব বাহ্যকু অনুভব করতে দুঃখ হলে তার অন্তরক অনুভব করে পূর্ব কথা দুঃখ হলে স্মরণ করিবে কষ্ট হলে পূর্ব কথা তার মনে পড়ে আখ নহলে কেবল সি তার পর কথা এবং বাহ্য কথা হি সে মনে পকায়ে তো ভগবান সেটি কে আপনি অনেক সেমানে কেমি আসবে সে কথা পচারিলে রামায়ণর বহুত যে সেইটি রামায়ণের লীলা করলে দেবতা মানে ভগবান মধ্য পুঁ কৃষ্ণ লীলার আসি সেমানে রয়েছে যেতবে ভগবান গলে বিভীষণ জাম্ভবান হনুমান দিবিদ বানর এমান সব রক্ষি যাই এইটি সে শশরের এবে হলে অনেক কৃষ্ণ লীলার মধ্য সে সমস্তে পার্ট নিয়েছেন দ্বাপর যুগর ঘটনা সেটা তাতর ত্রেতয়া যুগর ঘটনা আছে বর্তমান আমি যা কৃষ্ণ লীলার উপক্রমণিকা উপরক যা যে রাক্ষস মানুষ ভগবান রামচন্দ্র মারি কেতে মারি চৌদ হাজার চৌদ সহস্র কথা দণ্ডকারণে আন্ধ্রে গোদাবরী কিনারে সব আসিকি বসবাস করলে লঙ্কার আসিকি সে আসিকি এটি আততাই আজ আজিকালের ভাষা কহা হলে পূর্বে রাক্ষস উড়ুলে অসুর উড়ুলে আজিকাল সব টেরোরিস্ট বলে কহা নহলে আততাই বলে কহা এই প্রকার সব লা বুঝলি জবরদস্ত কাহকু যাই মারু থাকে সব তাঁর ধন সম্পত্তি লুট থাকে সে মাংসাশী লে রাক্ষস মানে অসুর মানে খাই যাবি সে কঞ্চা রক্ত পিবে মাংস খাও থাকে তাপরে লঙ্কার সমস্ত মারিলে যে সব দ্বাপর যুগর শেষ ভাগ বেড়ু এ দৈত্য মানে দানব মানে রাক্ষস মানে মানুষ ভিতরে সুজন্ম হলে তা ভিতরে না যাক কার কার অছি শুনিবে যে হিরণ্য হিরণ্যাক্ষ লে রাবণ কুম্ভকর্ণ হইলে শিশুপাল দন্তবক্র হইকি জন্ম হলে চেদি রাজাঙ্কর পুত্র হইকি সমস্ত রাজকূলের জন্ম হলে আসবে দন্তপর সম্বরাসুর জরাসন্ধ কালনেমি কংস হইল দুর্যোধন আদি শহে ভাই সমস্তে যক্ষ মানে লে রাক্ষস মানে লে কোটি কোটি সেমানে সমস্তে আসিকি মানুষ ভিতরে সেমানে জন্ম হলে ক্ষত্রিয় কূলের জন্ম হলে শক্তি বেশি বল বেশি সেমানকর আউরি কোন থিলা না কেতেবেলে কো রূপ ধরুলে পুতনা তাপরে তুণাবর্ত অঘা বকা চাণুর এ বৃষভাসুর অরিষ্টাসুর কেশি এমানে সমস্তে গোটে গোটে স্বর্গক মধ্যে যাইকি আক্রমণ করিকি দেবতানু মধ্যে পরাস্ত করছেন কংসর দিগ্বিজয় কথা আপন মানে শুনিবে এ পুতনা তার দশ হাজার হাতির বড় অস্ত্রশস্ত্র কিছু তা কাম করে নি এ খন্ডা কাতি তাঁর এ যে পিস্তল ফিস্তল মারিব কিছু না সব গিড়ি দিয়ে সব যাক তাঁর যে সব চরিত্রে দেখবে এ প্রকার সে সব লে সে সব সিদ্ধি শিখি যেত যে রূপ তাঁকে ধরিপারে বহুরূপী যে রূপ ধরিপারে কৌশি অস্ত্রশস্ত্র নেই কিছু নাই এ পৃথিবীকে এমনি সে শাসন করলে আজির পপুলেসন ভারতর শহে তিরিশ শহে চাশ কোটি বলে কৌন কেবল কুরুক্ষেত্রে ভগবান মারিছেন কেতে জাগছেন শহে ছষট্টি কোটি কেবল
ସୈନ୍ୟମାନଙ୍କୁ ମାରିଛନ୍ତି ସେଇଠି କୁରୁକ୍ଷେତ୍ରରେ 166 କୋଟି ଏବେ ଯେତିକି ପପୁଲେସନ୍ ନାହିଁ ଭାରତରେ, ପୃଥିବୀର ପପୁଲେସନ୍ କେତେ କହିବେ କୁରୁକ୍ଷେତ୍ରରେ ଖାଲି। ତା ପୂର୍ବରୁ ଯଦି ଯିବା ଜରାସନ୍ଧ ଅଷ୍ଟାସ୍ତ୍ର, ଧର ଆକ୍ରମଣ କଲା ଅଷ୍ଟାଦୋଷୀ ଅକ୍ଷଣ କଲି, ତାଙ୍କୁ ମାରିଛନ୍ତି, କଂସାର ମାରିଛନ୍ତି, ତା ଉତ୍ତର ପିଲାବେଳୁ ତ ପୁତନା ଅଘା ବକା ଇନ୍ଦି ଅସୁର ଯାକୁ ଏମାନେ ସୁରାସୂର୍ଯ୍ୟ ଜିତା, ଏମାନଙ୍କୁ ଏତେ ଏମାନେ ଥିଲେ ବଳବାନ ଥିଲେ, ବହୁରୂପୀ ଥିଲେ, ଅଜୟ ହୋଇକି ଥିଲେ, ଦୈବୀ ଶକ୍ତି ନିଆଁ ପାଣି ପବନ ତାଙ୍କୁ କିଛି କରିବାର ନାହିଁ, ଏମିତି ସବୁ ସିଦ୍ଧି ଯାଙ୍କର ଥିଲା। ଆଜିକାଲି ଆଉ ସେ ଯାହା ନାହାନ୍ତି, ଭଗବାନ ତାଙ୍କୁ ଆଉ ଗୋଟେ ରଖିନାହାନ୍ତି, କୃଷ୍ଣଙ୍କ ଅବତାରରେ ତାଙ୍କୁ ସବୁ ନେଇଯି ବୈକୁଣ୍ଠକୁ ପଠେଇଥିଲେ, ତାଙ୍କୁ ଆଉ ରଖିନାହାନ୍ତି, ସେ ଥିଲେ ରଖେନ୍ତାଣି କଳିଯୁଗ କେବେଠୁ ଶେଷ ହେଇଥାନ୍ତାଣି। ଏ କଳିଯୁଗ ଏଇ ଯେଉଁ ରାଇଫେଲ ଧରୁଛନ୍ତି, ଏ ବାଟୁଳା ମାରିଲା ଭଳି ମାରୁଛନ୍ତି, ଏ ଜାଗା ତାଙ୍କୁ କ'ଣ ହବ? କିଛି ନାହିଁ, ତାଙ୍କୁ ଧୂଳି କଣା ଭଳିଆ ଝାଡ଼ିଦେବେ, ପଳେଇଦେବେ ଏ ଜାଗାକୁ। ଯେଉଁ ଅସୁରମାନଙ୍କର କଥା ଲେଖା ହେଇଯାଉ, ବ୍ରହ୍ମାସ୍ତ୍ର, ପାଶୁପତ୍ରସ୍ତ୍ର, ନାରାୟଣ ଅସ୍ତ୍ର, ଏଟମ୍ ଯେଉଁ ଜାଗା ସବୁ ଥିଲା ସେଗୁଡ଼ା ସବୁ ପ୍ରୟୋଗ କଲେ ମୋ ତାଙ୍କୁ କିଛି ହଉନଥିଲା। ଏମିତି ସବୁ ଥିଲେ ପୃଥିବୀରେ ହଜାର ହଜାର, ସେମାନେ ସମସ୍ତେ ଶାସନ କଲେ, ପୃଥିବୀ ଆଉ ସହ୍ୟ କରିପାରିଲେନି। ଶେଷରେ ଦେବତାମାନଙ୍କ ସହିତ ବ୍ରହ୍ମାଙ୍କ ପାଖକୁ ଗଲେ, ଦେବତାମାନେ ମଧ୍ୟ ପାରିଲେନି, କିଛି କରିପାରିଲେନି। ଶେଷରେ ଏବେ ତ ଦେଖୁଛନ୍ତି ପୃଥିବୀ କେମିତି ଭୂକମ୍ପ ହେଉଛି, ଏବେ ନ୍ୟୁଜ୍ରେ ଦେଖୁଛନ୍ତି ସିରିଆ ତୁର୍କୀରେ 20,000-25,000 କେମିତି ମଲାଣି ବିଲ୍ଡିଂ ଫିଲ୍ଡିଂ ଗଲାଣି, ସବୁବେଳେ ଏବେ ସମୁଦ୍ରରେ ଭୂକମ୍ପ କମ୍ପ ସୃଷ୍ଟି ହେଉଛି, ସମୁଦ୍ରରେ ଟି ସୁନାମି ଉଳୁଛନ୍ତି, ଇଏ ସାଇକ୍ଲୋନ୍ ଇତ୍ୟାଦି ସବୁ ଧୀରେ ଧୀରେ ଆରମ୍ଭ ହେଲାଣି, ଖଣ୍ଡ ପ୍ରଳୟ ସବୁ ହେଲାଣି। ଏବେ ସେତେବେଳେ ପୃଥିବୀ ଆଉ ସହ୍ୟ କରିପାରିଲେନି, କାନ୍ଦିଲେ। ଶେଷରେ ଯାଇକି ଦେବତାମାନଙ୍କ ସହିତ ମିଶି ବ୍ରହ୍ମା କହିଲେ, ବ୍ରହ୍ମା ସମସ୍ତ ମହାଦେବଙ୍କ ସହିତ ମିଶି କ୍ଷୀର ସମୁଦ୍ରରେ ଯାଇକି ଭଗବାନଙ୍କୁ ସ୍ତବ କଲେ। ସେଇଠି ସେ ଭଗବାନ ତାଙ୍କୁ କହିଲେ, ପୃଥିବୀର ବର୍ତ୍ତମାନର ଅବସ୍ଥା କ'ଣ ଜାଣି କହିଲେ, ଶୂନ୍ୟବାଣୀ ଆକାଶରୁ ହେଲା। ସମାଧିରେ ବ୍ରହ୍ମା ଶୁଣିଲେ, କହିଲେ ପୃଥିବୀଙ୍କର ଦୁଃଖ ଆମେ ବୁଝିଛୁ, ବର୍ତ୍ତମାନ ଭଗବାନ କହିଲେ ତୁମେ କିଛି ଚିନ୍ତା କରନ, ମୁଁ ଯିବି, ବସୁଦେବ ଦେବକୀଙ୍କ ପାଖରୁ ଜନ୍ମ ହେବି, ମୋ ସହିତ ପୁନଶ୍ଚ ବଳରାମ ହେଇକି ଯିଏ ଆସିଲେ, ଶଙ୍କର୍ଷଣ ଅନଦେବ ପୂର୍ବରେ ଲକ୍ଷ୍ମଣ ଯିଏକି ଆସିଥିଲେ, ସିଏ ତ ସୀତାଙ୍କର ବନବାସ କହିଲେ, ମୁଁ ଆଉ ଛୋଟ ଭାଇ ହେଇକି ଆସିବିନି, ଯଦି ମୁଁ ଆଜି ବଡ଼ ଭାଇ ହେଇଥାନ୍ତି, ମୋ ସାମ୍ନାରେ ମୋ ଦ୍ୱାରା ଏ ପ୍ରକାର ଯେଉଁ ଗୋଟେ କରୁଣମୟ କାର୍ଯ୍ୟ କରିବାକୁ ହେଲା, ଦୁଃଖମୟ କାର୍ଯ୍ୟ କରିବାକୁ ହେଲା, ମୁଁ କରନ୍ତିନି, ବଡ଼ ଭାଇକି ଆଇଲେ ସେବା କରିପାରିବି, ସିନା ଛୋଟ ଭାଇ ହେଇକି ଆଇଲେ କିଛି ସେବା କରିପାରିନି ବୋଲି ବଡ଼ ଭାଇ ହେଇକି ଆସିଲେ। ସେ ଆଗ ପ୍ରଥମରେ କହିଲେ ମୁଁ ଆସିବି ବୋଲି କହିଲେ, ପୁଣି ପ୍ରଦ୍ୟୁମ୍ନ ଶଙ୍କ ଅନିରୁଦ୍ଧ ଏବଂ ଅନ୍ୟାନ୍ୟ ସମସ୍ତ ପାର୍ଷଦମାନଙ୍କ ସହିତ ଭଗବାନ ଏଇଠି ଅବତୀର୍ଣ୍ଣ ତାଙ୍କୁ କହିଲେ। ତାପରେ ବୃନ୍ଦାବନରେ ପୂର୍ବ ପୂର୍ବର ଯୁଗର ଯେଉଁମାନେ ଭକ୍ତମାନେ ଥିଲେ ଭଗବାନଙ୍କୁ ସମସ୍ତେ କିଏ ପୁତ୍ରର ପରେ ରୂପରେ ତାଙ୍କୁ ପୂଜା କରୁଥିଲେ। ଏବେ ଆଜିକାଲି ଯେମିତି ମାଆ ମାନେ କେତେ ଅଛନ୍ତି, ଗୋପାଳ ଆଣିକିରି ପୁଅ ଭଳିଆ ତାଙ୍କୁ ପୂଜା କରୁଛନ୍ତି, ପୁତ୍ର ଭାବରେ କରୁଛନ୍ତି, କେତେ କଥା ଅଛି ସବୁ ଆମର ଜଗନ୍ନାଥଙ୍କର। ଏଇ ଯେଉଁ ପହିଲି ଭୋଗ ଅଛି, କେମିତି ଖେଚିଡ଼ି ତାଙ୍କୁ ତାଙ୍କୁ ଭୋଗ କରିକି ଲଗାଉଥିଲେ, ଭଗବାନ ଖାଉଥିଲେ ସେଗୁଡ଼ିକ, କିଏ ପୁତ୍ର ରୂପରେ ତାଙ୍କୁ ମାଗିଥିଲେ ଉପାସନା କରିଥିଲେ, କିଏ ପତି ରୂପରେ ମଧ୍ୟ ଉପାସନା କରିଥିଲେ। ରାମଚନ୍ଦ୍ରଙ୍କର କଥା ଅଛି, ଯେତେବେଳେ ମିଥିଳାକୁ ଗଲେ, ମିଥିଳାରେ ଅନେକ କୁମାରୀମାନେ ଥିଲେ ସୀତାଙ୍କ ସହିତ, ସେମାନେ ମଧ୍ୟ ରାମଚନ୍ଦ୍ରଙ୍କୁ ପତି ରୂପରେ ପାଇବା ପାଇଁ ମନରେ ଅଭିଳାଷ କରିଥିଲେ। ଦଣ୍ଡକାରଣ୍ୟରେ ଋଷିମୁନିମାନେ ସବୁ ଜଟାଜୁଟ ବସିକି ଆତ୍ମାରାମ ହେଇକି ଥିଲେ, ତାଙ୍କର କୌଣସି କାମନା ବାସନା ନଥିଲା। ଭଗବାନଙ୍କୁ ଯେତେବେଳେ ଦର୍ଶନ କଲି ଯାଉଛନ୍ତି ରାମ ଲକ୍ଷ୍ମଣ ସୀତା, ସେତେବେଳେ ତାଙ୍କର ମଧ୍ୟ ଭାବ ଜାତ ହେଲା, ପରମାତ୍ମା ସାକ୍ଷାତ ପୁରୁଷୋତ୍ତମ ଭଗବାନଙ୍କୁ ଦର୍ଶନ କରି ଆମେ ସୀତାଙ୍କର ଭଳି ତାଙ୍କ ପାଖରେ ରହିକି କେମିତି ତାଙ୍କର ସେବା କରୁ, ମଧୁର ସମ୍ବନ୍ଧ ଦ୍ୱାରା ଶୃଙ୍ଗାର ରସରେ କାନ୍ତା ଭାବରେ, ଯେଉଁଥିରେ ସବୁଠୁ ଅଧିକ ଭାବର ବିନିମୟ ହୁଏ, ଶାରୀରିକ ମାନସିକ ବାଚିକ ଆତ୍ମିକ। ତାଙ୍କର ମଧ୍ୟ ମନୋକାମନା ପୂର୍ଣ୍ଣ କଲେ। ବାମନ ଅବତାରରେ ଦେବୀମାନେ ଥିଲେ, ସେମାନଙ୍କର ମନସ୍କାମନା ଥିଲା, ଅନ୍ୟ ଶ୍ରୁତିମାନେ ଥିଲେ, ସମସ୍ତଙ୍କୁ ଭଗବାନ କୃଷ୍ଣଙ୍କ ଅବତାରରେ
ପରିପୂର୍ଣ୍ଣ କଲେ ସବୁ ଭକ୍ତମାନେ ଆସିଥିଲେ ବୃନ୍ଦାବନରେ ଯେଉଁମାନଙ୍କର ଶୁଦ୍ଧ ବାତ୍ସଲ୍ୟ ଭାବ ଥିଲା ଶୁଦ୍ଧ ପ୍ରେମ ଥିଲା ସବୁ ବୃନ୍ଦାବନରେ ଥିଲେ ଏବଂ ଗୋଲୋକପତି ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠର ଯିଏ ପ୍ରକୋଷ୍ଠ କର୍ଣ୍ଣିକାର ସଦୃଶ ରହିଛନ୍ତି ସେଇ ଗୋଲୋକରେ ତାଙ୍କର ଯେଉଁ ବିଳାସ ତାଙ୍କର ରହିଛି ସେଇଠି ବର୍ଣ୍ଣନା କରିଛନ୍ତି ବ୍ରହ୍ମ ବୈବର୍ତ୍ତ ପୁରାଣରେ ଗୋଲୋକ ଖଣ୍ଡ ବୋଲି ଗୋଟିଏ ଖଣ୍ଡ ଅଛି ସେଇଥିରେ ବର୍ଣ୍ଣନା କରାଯାଇଛି ଯେଉଁଥିରେ ଗଛମାନେ ହେଉଛନ୍ତି କଳ୍ପଦ୍ରୁମ ପାଣି ଯେଉଁଠି ହେଉଛି ଅମୃତ ବାଲି ମାଟି ଯେଉଁଠି ହେଉଛି ଚିନ୍ତାମଣି ପ୍ରତ୍ୟେକ ଗାଈ ହେଉଛନ୍ତି ସୁରଭି ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେ ସୁସୁରଭି ରଭି ପାଳୟନ୍ତମ୍ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନୌ ଗୋବିନ୍ଦମ ଆଦି ପୁରୁଷମ ତମଂ ଭଜାମି ସହସ୍ର ସେଇଠି ସମସ୍ତେ ଲକ୍ଷ୍ମୀ ଅଛନ୍ତି ଏ ତ ବୈକୁଣ୍ଠରେ ନାରାୟଣଙ୍କ ପାଖରେ ଗୋଟେ ଲକ୍ଷ୍ମୀ ଅଛନ୍ତି ତାଙ୍କ ପାଖରେ ସବୁ ସେଇଠି ସହସ୍ର ଲକ୍ଷ୍ମୀ ସେ ସମସ୍ତ ଲକ୍ଷ୍ମୀଙ୍କ ସହିତ ସମସ୍ତେ ଏଇଠି ଗୋପାଳ ରୂପରେ ସେଇ ଗୋପାଳ ଲୀଳାକୁ ପରମବ୍ରହ୍ମ ଗୋପାଳଙ୍କର ଲୀଳାକୁ ବୃନ୍ଦାବନରେ ପ୍ରକଟ କରିବା ପାଇଁ ଯୋଗମାୟା ସମସ୍ତ ବ୍ୟବସ୍ଥା କରିଦେଲେ ଏଇଠି ମୁଁ ଆସିକି ସମସ୍ତଙ୍କୁ ଶୁଦ୍ଧ ଭକ୍ତି ଦାନ କରି ପ୍ରେମ ଦାନ କରିବି ମୁଁ ଲୀଳା କରିବି ଅସୁରମାନଙ୍କୁ ମାରିବି ଧର୍ମକୁ ରକ୍ଷା କରିବି ପୁଣି ଆଉ ଥରେ ଫେରିବି ବୋଲି ତାଙ୍କୁ ଶୂନ୍ୟବାଣୀରେ ବ୍ରହ୍ମାଙ୍କୁ କହିଲେ ବ୍ରହ୍ମା ଦେବତାମାନଙ୍କୁ ଦେବୀମାନଙ୍କୁ ସମସ୍ତଙ୍କୁ କହିଲେ ତମେ ହେଲେ ଯଶ ଯାଇକି ତମେ ହେଲେ ଜନ୍ମ ହୁଅ ତମେ ମଧ୍ୟ ତାଙ୍କର ଭଗବାନଙ୍କ ଲୀଳାରେ ତମେ ହେଲେ ଭାଗ ନିଅ ଏବେ ଯେମିତି ଗାଁରେ ଗୋଟେ ନାଟକ କରିବେ ନାଟଟେ ଶିଖିବେ ଥିଏଟର ନାଟ ଶିଖିବେ ବୋଲି କିଏ କିଏ କେଉଁ ପାଠ କରିବେ ବୋଲି ଗାଁର ଲୋକମାନେ ସବୁ ଆସୁଛନ୍ତି ନାହିଁ ବଡ଼ ବଡ଼ ଲୋକମାନେ ମଧ୍ୟ ଆସୁଛନ୍ତି ଧନୀ ଲୋକମାନେ ମଧ୍ୟ ଆସୁଛନ୍ତି ଗରିବ ଲୋକମାନେ ମଧ୍ୟ ଆସୁଛନ୍ତି ବଡ଼ ଭଲ ହିରୋ ପାର୍ଟ ମିଳିବ ବୋଲି ଧନୀ ଲୋକ ଯିଏ ଶିଖିଥିବ ସିଏ କରିବି ବୋଲି ବୁଲୁଛି ନା ନା କରିବିନି ବୁଲୁଛି ସେ ପ୍ରକାର ଭଗବାନଙ୍କର ଲୀଳା କରିବା ପାଇଁ ଆସିବେ ସମସ୍ତେ ତାଙ୍କ ଭିତରେ ମଧ୍ୟ ଆସିଲେ ଦେବତାମାନେ ଆସିଲେ ଦେବୀମାନେ ମଧ୍ୟ ଆସିଲେ ଆସିକି ସମସ୍ତ ଏ ଲୀଳା କରିବା ପାଇଁ କୃଷ୍ଣଙ୍କ ଲୀଳାରେ ଆରମ୍ଭ ହେଲା ତାର ପ୍ରାରମ୍ଭିକ ଲୀଳା ଦ୍ୱାପର ଯୁଗର ଶେଷରେ ଭଗବାନ ସ୍ୱୟଂ ଏଇଠି ଆବିତାନ ହେବା ପୂର୍ବରୁ ବସୁଦେବ ଦେବକୀ ନନ୍ଦ ଯଶୋଦା ମାଆମାନେ ଯେଉଁ ବଡ଼ ବଡ଼ିଆମାନେ ସବୁ ଜନ୍ମ ହେଲେ ପୂର୍ବରୁ ଦେବତାମାନେ ସମସ୍ତେ ଜନ୍ମ ହେଲେ ତାଙ୍କର ପୂର୍ବ ଚରିତ୍ର କଥା ଅଛି ସେ ଥିଲେ ମନୁସୁତପା ଥିଲେ ବସୁଦେବ ଦେବକୀ ଭଗବାନଙ୍କର ତପସ୍ୟା କଲେ ସନ୍ତାନ ପାଇବା ପାଇଁ ଭଗବାନ ଯେତେବେଳେ ଆସିଲେ ବର ଦେବା ପାଇଁ ଭଗବାନଙ୍କୁ ଦେଖି କହିଲେ ଆପଣଙ୍କର ଭଳି ଗୋଟିଏ ପୁତ୍ର ସନ୍ତାନ ଆମର ଦରକାର ଦମ୍ପତି ହେଇଥିବେ ଏବେ ସବୁ ବାଜା ବଜେଇକିରି ନାଟ କରିକିରି ଗୀତ କରିକିରି ଯାଉଛନ୍ତି ଖର୍ଚ୍ଚ କରିକିରି ପଇସା ଖର୍ଚ୍ଚ କରି ଧୁମ୍ଧାମ୍ କରିକି ଯାଉଛନ୍ତି କେତେ ଦିନେ ଆନନ୍ଦ କରିବେ ପିଲାଟି ନ ହେବ ବୋଲି ସେଇଠୁ ଆଉ ଥରେ ମନ ସବୁ ଦୁଃଖ ହେଇଯିବ ନା ନାଇଁ ପିଲାଟି ନହେଲେ ସେଇଠୁ ଏ ବାଜା ଫାଜା କୁଆଡ଼େ ପଳାଇବ ଭାରି ଏ ବେଶ ବେଶ କୁଆଡ଼େ ପଳାଇବ ସେତେବେଳକୁ କାନ୍ଦି ବୋପେ ଯାଇକିରି କୁଡ଼ୁ କୁଡ଼ି କୁଡ଼ି ପିଲାଟି କେମିତି ମିଳିବ ଦେବା ଡାକ୍ତର ପାଖକୁ ଜଗି ଦେବ ତାର ଯାହାକି ତନ୍ତ୍ର ମନ୍ତ୍ର କର ଲାଗିବେ ନହେଲେ କେତେ ସବୁ ଜାଗା ଦୁଃଖ ହେଇଯିବ ଘର ଦ୍ୱାର ପିଲା ପିଲି ଟଙ୍କା ପୂଜା ସନ୍ତାନ ନଥିଲେ ହବ ଦୁଃଖ ହେଇଯିବ ସବୁ ଜାଗା ଭଗବାନଙ୍କର ଲୀଳା ଚରିତ୍ର ଇଏ ତିଆରି କରିଛନ୍ତି ତ ସେଇଠି ସେମାନେ ମଧ୍ୟ ଭଗବାନଙ୍କୁ ଦେଖିଲେ ଭଗବାନଙ୍କୁ ଦେଖିକି ତାଙ୍କର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଲାବାନ୍ୟ ସ୍ୱରୂପ ତେଜରେ ଦେଖି କହିଲେ ଆପଣଙ୍କ ଭଳି ଆମକୁ ଗୋଟେ ପୁତ୍ର ଦରକାର ଭଗବାନ କହିଲେ ମୋର ଭଳି ଆଉ କିଏ ଗୋଟେ ଅଛି ଯେ ମୁଁ ତାଙ୍କୁ ଦେବି ମୋତେ ଏକା ହେବାକୁ ପଡ଼ିବ ତ ଭଗବାନ ଭକ୍ତ ବତ୍ସଳ ତିଆରି କରିଛନ୍ତି ସମସ୍ତଙ୍କର ଖବର ବୁଝୁଛନ୍ତି ସମସ୍ତଙ୍କର କାମନାକୁ ବି ପୂର୍ଣ୍ଣ କରୁଛନ୍ତି ଏ କୋ ବହୁଶ୍ୟାନ୍ ଯୋଉ ବିଦଧାତି କାମାନ ଭଗବାନ ସମସ୍ତଙ୍କର କାମନାକୁ ପୂର୍ଣ୍ଣ କରୁଛନ୍ତି ଯେମିତି ମେଘ ବର୍ଷା ହେଲେ ସମସ୍ତଙ୍କୁ ଯେମିତି ପାଳନ କରୁଛନ୍ତି ସୂର୍ଯ୍ୟ ଉଦୟ ହେଇକିରି ସମସ୍ତଙ୍କୁ ପାଳନ କରୁଛନ୍ତି ଚନ୍ଦ୍ର ସମସ୍ତଙ୍କୁ ପାଳନ ପବନ ସମସ୍ତଙ୍କୁ ପ୍ରାଣ ଦେଇକି ପାଳନ କରୁଛନ୍ତି ଭଗବାନ ପରମାତ୍ମା ମଧ୍ୟ ସମସ୍ତଙ୍କୁ ପାଳନ କରୁଛନ୍ତି ସେଥିପାଇଁ ଏଇଟା ଜନ୍ମ ହେବାର ସମୟରେ ତିନି ଥର କୁହା କହିଛନ୍ତି ବସୁଦେବ ଦେବକୀଙ୍କୁ ପୁଷ୍ଟି ସୁତ ପାଇକି ଆସିଥିଲେ ପୁଣି କଶ୍ୟପ ଅଦିତିଙ୍କ ପାଖରୁ ଜନ୍ମ ହେଇଥିଲେ ରାମଙ୍କର ଅବତାର ମଧ୍ୟ ଦଶରଥ କୌଶଲ୍ୟାଙ୍କର ଅବତାର କଥା ବି ସେ ଅଛି ତାପରେ ବସୁଦେବ ଦେବକୀଙ୍କୁ ଆସିଥିଲେ ବର୍ତ୍ତମାନ ଆମେ ମଥୁରାପୁରକୁ ଯିବା ଇଏ ହେଉଛି ଚନ୍ଦ୍ରବଂଶର ସେ ତା ରାମଚନ୍ଦ୍ରଙ୍କର ସୂର୍ଯ୍ୟବଂଶର କଥା ଏଇଟା ହେଉଛି ଚନ୍ଦ୍ରବଂଶର କଥା ଏ ଦୁଇଟି ବଂଶ କଥା ଆମର ପୁରାଣରେ ଚନ୍ଦ୍ରଙ୍କର ବଂଶ ସୂର୍ଯ୍ୟଙ୍କର ବଂଶ କଥା ମନୁଙ୍କର ବଂଶ ପରି ଗାଁର ଯେଉଁ ବଂଶ ପରମ୍ପରା ଅଛି ସେ ଭିତରେ ଅଛି
ମଥୁରା ଥିଲା ସେତେବେଳେ କଟକ। ଆଉ ମଥୁରା କଟକକୁ ମଧ୍ୟ ରାମଚନ୍ଦ୍ରଙ୍କର ହିଁ ଏହାକୁ ଏଷ୍ଟାବ୍ଲିଶ କରିଥିଲେ। ଶତ୍ରୁଘ୍ନ ଏଇ ମଥୁରା କଟକକୁ ବସେଇଥିଲେ। ସେତେବେଳେ ମଧୁ ନାମରେ ଗୋଟିଏ ଦୈତ୍ୟ ଥିଲା, ବିରାଟ ସିଏ ଅସୁର ଥିଲା, ବିଭିନ୍ନ ପ୍ରକାର ସୁକଳ ଦୁଃଖ ଦେଉଥିଲା ପ୍ରଜାମାନଙ୍କୁ। ରାମଚନ୍ଦ୍ରଙ୍କର ରାଜୁତି ସମୟରେ ଅଯୋଧ୍ୟାରେ ଯେତେବେଳେ ଥିଲେ ସେତେବେଳେ ପ୍ରଜାମାନେ ଆସି କହିଲେ, ସେତେବେଳେ ଦେବତାମାନେ ସବୁ କହିଲେ, ସେତେବେଳେ ଶତ୍ରୁଘ୍ନ କହିଲେ ମୁଁ ଯୁଦ୍ଧ କରିନି, ମୁଁ ଯାଇକି ଯୁଦ୍ଧ କରିବି ବୋଲି କହିଲେ। ଭଗବାନ ତାଙ୍କୁ ପଠେଇଲେ ଏବଂ ପଠେଇକି ସେ ମରେ ମାରିଲେ ମଧୁପୁରକୁ, ମାରିକି ସେ ମଧୁପୁରୀକୁ ସେ ଏଷ୍ଟାବ୍ଲିଶ କଲେ। ଶତ୍ରୁଘ୍ନଙ୍କର ପୁତ୍ରମାନେ ସେଠି ଶାସନ କଲେ। ପୂର୍ବ କଥା ଏଇଠି ଅଛି, ଭାଗବତରେ ଅଛି, ରାମାୟଣରେ ବି ଅଛି, ଚରିତ୍ରରେ। କିନ୍ତୁ ବର୍ତ୍ତମାନ ସେ କାଳନେମୀ ସେଇଠିକାର ଅସୁର ଉଗ୍ରସେନ ରାଜା, ତାଙ୍କର ଯଦୁବଂଶର ଥିଲେ ସୁରସେନ ଥିଲେ, ସୁରସେନଙ୍କର ପୁତ୍ର ଥିଲେ ଉଗ୍ରସେନ ଏବଂ ପର୍ଜନ୍ୟ, ପର୍ଜନ୍ୟଙ୍କର ତାଙ୍କର ସିଏ ଥିଲେ ବୈଶ୍ୟ ପତ୍ନୀ ଥିଲେ, ସେଥିପାଇଁ ତାଙ୍କର ନନ୍ଦ ମହାରାଜ ଇତ୍ୟାଦି, ଉପନନ୍ଦ, ନନ୍ଦ ସୁନନ୍ଦ ଇତ୍ୟାଦି ଜନ୍ମ ହେଲେ। ଏପଟେ ମଧ୍ୟ ଉଗ୍ରସେନ ଇତ୍ୟାଦି ଥିଲେ। ତା ଭିତରେ ଇଏ ଅସୁର କାଳନେମୀ ଆସିକି ପ୍ରବେଶ କରିକି ମଥୁରା କଟକରେ ଥିଲା ରାଜକୁମାର। ତାଙ୍କରେ ବସୁଦେବ ଦେବକୀ ମଧ୍ୟ ଜନ୍ମ ହୋଇଛନ୍ତି। ତାଙ୍କର ପରିବାର ଭିତରେ ଯଦୁବଂଶ, ବୃଷ୍ଟିବଂଶ, ଭୋଜବଂଶ, ଅନ୍ଧକ ବଂଶ ତାଙ୍କ ଭିତରେ ସମସ୍ତେ ଅଛନ୍ତି। କିନ୍ତୁ ବସୁଦେବ ଦେବକୀଙ୍କର ବିବାହ ଚାଲିଛି ଏମିତିକା ନାହିଁ, ଏମିତି ବାଜା ଫାଜା ବାଜୁନଥିଲା, ହାର୍ଟ ଚୋକ୍ ହେଇଥିଲା ଭଳିଆ ସବୁ ତାମସିକ ବାଜା ହେଇଯାଉ, ଇଲେକ୍ଟ୍ରିକ୍ ପାୱାର ନିଜେ ବାଦ୍ୟ ବଜାଉଥିଲେ ସମସ୍ତେ, ଢୋଲ ଢାମକା ତଳେଇକିରି କରତାଳି ବଜେଇକିରି ତୁରି ଫୁରି ବାଜୁଥିଲା। ଆଗ ସବୁ ବାଜୁଥିଲା ନା, ଏ ଇଲେକ୍ଟ୍ରୋନିକ୍ ବାଜା ବାଜି ହେଇଯାଉ, ସରକାର ବନ୍ଦ କରୁଛି ସବୁ ମାଇକ୍ ଯାକ, ସେକୁ ବନ୍ଦ କରିବୁ ଆଇନ ବଡ଼ ବଡ଼ ବାକ୍ସ କରି କରୁଛନ୍ତି। କିଏ ଗୋଟେ ତ ନ୍ୟୁଜ୍ରେ ବାହାରିଥିଲା ତାର ପୁଅ ବାହାଳକୁ ଏମିତି ଗୋଟେ ଲଗେଇଦେଲା ଯେ ସେ ତା ବାପାଟା ହାର୍ଟ ଫେଲିଙ୍ଗ ମରିଗଲା, ଯେ ସେ ବିବା ଫିବା ବନ୍ଦ ହେଇଗଲା ସବୁ ବୁଝିଲେ। ତାମସିକ ଭାବରେ ଆଉ ଟିକେ ଟିକେ ମାନ୍ଦୁ ମାନ୍ଦୁ ପକେଇକି ଟିକେ ଏମିତି କରୁଛନ୍ତି ଗଲା, ଆଉ କ'ଣ କରିବା, କାନ ଫାନ ଫାଡ଼ି ଯାଉଥିବ, ହୃଦୟ ପୂର କନ୍ଦ ହେଇଯାଉଥିବ। ତାପରେ କ'ଣ ହେଇଛନ୍ତି, ବାଜା ଫାଜା ବାଜୁଛି, ତୁରି ଭାରି ବାଦ୍ୟ ଘଣ୍ଟ ତାଳ ଢୋଲ ଢାମକି ସହିତରେ ସବୁ ବାଜିକିରି ଚାଲିଛନ୍ତି। ନାଟ ଗୀତ ଚାଲିଛି, ପଦାତିକ ମାନେ ଚାଲିଛନ୍ତି, ଅଶ୍ୱାରୋହୀ ମାନେ ସୈନ୍ୟ ସାମନ୍ତ ସହିତ ରାଜ ପରିବାରର ବିବାହ ହୋଇଛନ୍ତି। ବସୁଦେବ ଦେବକୀ ବସିଛନ୍ତି ରଥ ଉପରେ ବସିଛନ୍ତି, ନିଜର ଭଉଣୀ ଦେବକୀଙ୍କର ଆନନ୍ଦ ପ୍ରୀତି ବାଦନ କରିବା ପାଇଁ ସ୍ୱୟଂ କଂସ ତାଙ୍କର ରଥ ଟାଣିକିରି ଚାଲିଛି ମଥୁରାପୁରକୁ ଯିବା। ବର୍ତ୍ତମାନ ଆନନ୍ଦର ଚାଲିଛି ମଥୁରା କଟକ ରାଜ ପରିବାରର ବିବାହର ସବୁ ଆନନ୍ଦରେ ଉତ୍ସବ ସବୁ ଚାଲିଛି। ସେଇଠି ସମସ୍ତେ ଏଇ ଅବସ୍ଥାରେ ଥିବା ସମୟରେ ଗୋଟେ ଶୂନ୍ୟବାଣୀ ହେଲା, ଗୋଟେ ଘଡ଼ଘଡ଼ି ଶବ୍ଦ ଏ ଶୁଖିଲା ହେଲା, ସେଭଳି ଗୋଟେ ଆସିଲା କହିଲା, ରେ ମୂର୍ଖ କଂସ, ତୁ ଜାଣିଛୁ ତୁ ଯାହାକୁ ରଥରେ ବସେଇକି ଧରିକି ଯାଉଛୁ ତାର ଅଷ୍ଟମ ଗର୍ଭରେ ଭଗବାନ ବିଷ୍ଣୁ ତତେ ଜନ୍ମ ହେବେ, ତତେ ମାରିବେ, ତତେ ଏଠି ପଳେଇଲା। ବୋଲେ ନାଟକର ସିନେରୀ ଚେଞ୍ଜ କରିବା ପାଇଁ ଅଛନ୍ତି ନାରଦ, ନାରଦ ନଥିଲେ ନାଟକ କିନ୍ତୁ ଘଟଚୁତ୍ର ନଥିଲେ କିନ୍ତୁ ଭଗବାନଙ୍କର କହିଛନ୍ତି ଇଏ ଯଦି ଭକ୍ତଙ୍କର ସେବା କରିବ ଆଉ ଇଏ ମରିବ କି, ମରିବନି ନା, ସେଥିପାଇଁ ଭକ୍ତମାନଙ୍କର ବିରୋଧ ହେଲେ ଏକା ଭଗବାନ ମାରିବେ, ନହେଲେ ଭଗବାନ ମାରିବେ କେମିତି, ଭଗବାନଙ୍କର ଗୋଟେ ନିୟମ ଅଛି, ଭକ୍ତଙ୍କର ଯିଏ ସେବା କରିବ ତ ଭଗବାନ ତାଙ୍କୁ ଆହୁରି ନିଜଠୁ ଆହୁରି ଅଧିକ ସେବକଠୁ ଅଧିକ ବୋଲି କହିଛନ୍ତି, ମଦଭକ୍ତ ମଦଭକ୍ତ ପୂଜାଭ୍ୟଧିକା ବୋଲି କହିଛନ୍ତି। ବିରୋଧ ହେଲା, ଅସୁର ବୃତ୍ତିଟା ବାହାରି ପଡ଼ିଲା, ସ୍ୱଭାବଟା ଅସୁରରେ ଥିଲା, ସିଏ ତ ସେ ପ୍ରକାଶ ହେଇନଥିଲା, ଅନ୍ୟମାନଙ୍କ ଉପରେ କରୁଥିଲା, ସେଇଠି ବାହାରି ପଡ଼ିଲା। ସାଙ୍ଗେ ସାଙ୍ଗେ କହିଲା, ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମାଗୁଳି ଦେବତାମାନେ ଆସିବେ ମୋତେ ମାରିବେ, ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବି, ୟାକୁ ଏବେ ଏକା ମାରିଦେବି, ମୋର ମୂଳ କଣ୍ଟକ ହେଇଛି ବୋଲି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତାଙ୍କର ଯେଉଁ ଆଭୂଷଣ କିରୀଟ ବସ୍ତ୍ର ପିନ୍ଧିକିରି ବିବାହ ବସ୍ତ୍ରରେ ଯେଉଁ ସମସ୍ତ ଅଳଙ୍କାର ସହିତ ବସ୍ତ୍ର ଇତ୍ୟାଦି ଥରା ଥିଲା, ସାଙ୍ଗେ ସାଙ୍ଗେ ତାଙ୍କର ବାଳ ଚୁଟି ଧରିକି ଖଣ୍ଡା ବାହାର କରି ଦିଗଡ଼ି କରିକି ଧରିଲା। ସେ ରଥ ଉପରେ ସବୁ ବନ୍ଦ ହେଇଗଲା, ତାଙ୍କର ପ୍ରଶାସନ ବନ୍ଦ ହେଇଗଲା, ତାଙ୍କର ସମସ୍ତ ପଟୁଆର ବନ୍ଦ ହେଇଗଲା, ନାଟ ଗୀତ ସମସ୍ତେ ତଟସ୍ଥ ହେଇକି ରହିଲେ। ବଳବାନ ବୁଝିଲେ, ଆଉ ଗୋଟେ ପଲିଟିକ୍ସ ସେଠି ହେଇଥିଲା, କ'ଣ ଜାଣିଛ, ସେତେବେଳେ ଏଇ ଅସୁରମାନଙ୍କର ଲିଡ଼ର ଥିଲା ଜରାସନ୍ଧ, ମଥୁରାକୁ
कंट्रोल करिया पे द पॉलिटिकल पॉलिटिकल साइंस बोली कहिया नहले नहीं ता झियो दिटा को विवाह कर देला कंस सांगरे विवाह कर दी कि जौतुक देला लगु पूर्वे सो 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 दासी माने सो अनमेरड थांदी जांदी सो बुझली से माने सो थिले एबे तो मार दउ जंदी जन्म करनांदी सो गर्भरेगा मार दउ जंदा से माने सो रहउदले राज परिवार भितरे रहउदले से माने सो राणी मानन को पाखरे सो रहउदले सखी माने थिले सभा करथिले सो थिले तांको सहित सैन्य मान को मध्ये पठे दिथिला सैन्य मान को मध्ये पठे दिथिला ସେଥିରେ କରିକି ଜବରଦସ୍ତ ରାଜା କରିଦେଲା କଂସକୁ ଉଗ୍ରସେନକୁ ବନ୍ଦୀରେ ପୁରେଇଦେଲା ବାପାକୁ ବନ୍ଦୀରେ କରିଦେଲା ମନ୍ଦିରେ ପୁରେଇଲା ଯାହା କରିଛି ସେ ସବୁ ସାଙ୍ଗେ ସାଙ୍ଗେ ତାଙ୍କୁ ମାରିବି ବୋଲି ଖଣ୍ଡା ଉତ୍ତୋଳନ କଲା ବସୁଦେବ ସେତେବେଳେ ବଡ଼ ସତ୍ୟବାଦୀ ଥିଲେ ସେ ତ ମନୁଥିଲେ ପୂର୍ବରୁ ଭଗବାନଙ୍କର ପିତା ହେବେ ଯେ ସେଇଠୁ ଖଣ୍ଡାକୁ ଧରି କହିଲେ କିରେ ଏମିତି କରି ତୋର ଝିଅ ଭଳି ସିଏ ସାନ ଭଉଣୀ ତୋର ଏ ଯୁଦ୍ଧ ସମୟରେ ବିବାହ ସମୟରେ ତୁ ମାରୁ ମରିବା ପାଇଁ ବୋଲିକି ତୁ ଏତେ ବଡ଼ ଗୋଟେ ପାପ କରିଯାଉଛୁ କିଏ ମରୁନି ଜନ୍ମ ହେଲେ ତ ସମସ୍ତେ ମରୁଛନ୍ତି ଜନ୍ମ ହେଲା ବେଳୁ ତାର ମୃତ୍ୟୁ ତା ସାଙ୍ଗରେ ଆସିଥାଉଛି ଏତେ ବଡ଼ ନୃଶଂସ କାମ କରି ଜଡ଼କୁ ତୁ ଏତେ ବଡ଼ ବିରାଟ ତୁ ଗୋଟେ ଯୋଦ୍ଧା ବୀର ଗୋଟେ ନିନ୍ଦିତ କର୍ମ କରୁ ତାକୁ ବୁଝେଇଲେ ସାମ ଦାମ ଭେଦ ଏସବୁଗୁଡ଼ିକ ଦଣ୍ଡ ତ ଦେଇପାରିବିନି ବଳରେ ତ ସିଏ ଅଧିକ ଅସୁର ଶ୍ୟାମ ଦାମ ଭେନ୍ଦ ଇତ୍ୟାଦି କରେଇଲେ ତଥାପି ବହୁତ ବୁଝେଇଲେ ତତ୍ତ୍ୱ କଥା ଆତ୍ମତତ୍ତ୍ୱ କଥା କହିଲେ ତଥାପି ସେ ବୁଝିଲାନି କହିଲା ନାହିଁ ମୁଁ ଯେଉଁ ଶୁଣିଛି ମୋତେ ୟାର ଗର୍ଭରୁ ସନ୍ତାନ ହେଲେ ମାରିବ ମୁଁ ଆକୁ ମାରିବି ଶେଷରେ ବସୁଦେବକୁ ଗୋଟିଏ ବିଚାର କରି କହିଲେ ଠିକ୍ ଅଛି ଇଏ ତ ତୋର ଶତ୍ରୁ ନାହିଁ ତାର ପିଲାମାନେ ତୋତେ ମାରିବେ ସିଏ ତ ମାରିବନି ତାର ପିଲାମାନଙ୍କୁ ମୁଁ ସତ୍ୟ କରୁଛି ଜନ୍ମ ହେଲେ ତୋତେ ମୁଁ ଦେଇଦେବି ସେଇଠୁ ବଡ଼ ସତ୍ୟବାଦୀ ଥିଲେ ବାସୁଦେବ କଂସ ଜାଣିଛି କହିଲା ସତ କଥା ତାର ସନ୍ତାନ ଜନ୍ମ ହେଲେ ଯଦି ମୋତେ ଦେଇଦେବେ ତାହେଲେ ମୁଁ ମାରିଦେବି ଆକୁ କାହିଁକି ମାରିଲି ମନେ ବିଚାର କରି ଛାଡ଼ିଦେଲା ଛାଡ଼ିଦେଇକି ସେଇଠୁ ପଳେଇଲା ତାପରର ଘଟଣା ହେଲା ତାଙ୍କରକୁ ମନେ ମନେ କାଳେ କୁଆଡ଼େ ପଳେଇବି ବନ୍ଦୀଶାଳାରେ ନେଇକି ରଖିଲା ବିବାହରୁ ଟଙ୍କା ଆରମ୍ଭ ହୋଇଗଲା ବୁଝିଲି ବନ୍ଦୀଶାଳାରେ ନେଇକି ରଖିଲା ବନ୍ଦୀଶାଳାରେ ରହିଲେ ପ୍ରଥମ ପୁତ୍ର ତାଙ୍କର ଆଉ ଗୋଟିଏ ଇତିହାସ ଅଛି ଶୁଣନ୍ତୁ ମୁଁ ପ୍ରଥମ ଦିନ କହିଥିଲି ଏଇ ଯେଉଁ ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଗୋଟିଏ ଜନ୍ମର କଥା ନେଇ ଏଇରେ ଏଇଥିରେ ପୂର୍ବ ପୂର୍ବ ଜନ୍ମର କଥା ଅନ୍ୟ ଯୁଗର କଥା ମଧ୍ୟ ସେ ବ୍ୟକ୍ତିମାନେ ସେ ପାତ୍ରମାନେ ସବୁ ଏଇଥିରେ ସବୁ ଏ ଲୀଳାରେ ସମସ୍ତେ ଆସିକି ସଂଯୋଗ କରୁଛନ୍ତି ଗୋଟିଏ ଜଣ ଆମର ଏବେ ଇତିହାସ ପଢ଼ୁଛେ ଆମେ ଯେଉଁ ଜ୍ଞାନ ଅର୍ଜନ କରୁଛେ ବିଶ୍ୱବିଦ୍ୟାଳୟରେ ପଢ଼ୁଛେ ଏଇଠିକାର କଥା ଜନ୍ମର କଥା କିଏ ଜନ୍ମ ହେଲା କେମିତି ପଢ଼ିଲା କେମିତି ବଡ଼ ହେଲା କେମିତି କାହାକୁ କ'ଣ କଲା ସେ ହିରୋମାନଙ୍କର ଯୋଦ୍ଧାମାନଙ୍କର କଥା ସେ ଆଲେକଜାଣ୍ଡର କଥା କୁହନ୍ତୁ କି ନହେଲେ ସମାଜ ସଭା କେମିତି ନେତାମାନଙ୍କ କଥା କୁହନ୍ତୁ ବୀରମାନଙ୍କ କଥା କୁହନ୍ତୁ ଯେଉଁ ପଢ଼ୁଛେ କିନ୍ତୁ ପୁରାଣମାନଙ୍କରେ ଜନ୍ମାନ୍ତର କଥା ସବୁ କୁହାହେଇଛି ପୂର୍ବ ପ୍ରଜନ୍ମର କଥା ମଧ୍ୟ କୁହାହେଇଛି ସେଥିପାଇଁ ଅବତାର ଗୁଡ଼ିକ ଆମେ ସଂକ୍ଷେପ ଭାବେ ବୁଝୁଛେ ଗୋଟିଏ ଅବତାରରେ କିନ୍ତୁ ଅନ୍ୟ ଅବତାରରେ ସେଇ ଲୋକମାନେ କି ସେଇଠି ଆସି ଆଉଥରେ କେମିତି ସଂଯୋଗ ହୋଇଛନ୍ତି ସବୁ ସେଇଠି ଲୀଳା କରୁଛନ୍ତି ସେଇ ବିଷୟ ବର୍ଣ୍ଣନା କରାଏ ସେଥିପାଇଁ ୟାକୁ ଆଜିକାଲିର ଲୋକମାନେ ପଣ୍ଡିତ ବିଦ୍ୱାନମାନେ ବା ଯେଉଁମାନେ ସବୁ ହିଷ୍ଟ୍ରି ପଢ଼ୁଛନ୍ତି କି ପଢ଼ାଉଛନ୍ତି ବା ୟୁନିଭର୍ସିଟିରେ ଏ ଯାକୁ ପଢ଼ାଉନାହାନ୍ତି କିଛି କାହିଁକି ଏଠି ପୂର୍ବ ଜନ୍ମର କଥା ଆଙ୍କେ ତ ମାନୁନାହାନ୍ତି ପୂର୍ବଜନ୍ମଙ୍କ ପରେ ଜନ୍ମ କଥା ମାନୁ ନିଜକୁ ତ ନିଜର ବିଶ୍ୱାସ ନାହିଁ ୟାଙ୍କର ଆମେ ସତ୍ୟ ବୋଲିକି ନିଜକୁ ବିଶ୍ୱାସ କରୁଛନ୍ତି କି ମୁଁ ଜନ୍ମ ହେବା ପୂର୍ବରେ ଥିଲି ମରିବା ପରେ ଥିବି ରହିବି ଏତିକି ବିଶ୍ୱାସ ଅଛି ୟାଙ୍କର ଏତିକି ଅଛି ଅନୁଭବ କରୁଛନ୍ତି କଲେ ମଧ୍ୟ ତାକୁ ଯୁକ୍ତିଯୁକ୍ତ ଭାବରେ ସମାଜ ଭିତରେ ଶିକ୍ଷା ବିଭାଗରେ ପିଲାମାନଙ୍କୁ ଦେଉନାହାନ୍ତି ମୋ ଭାଗ୍ୟକୁ ଆସିଲା ବୋଲି ସମସ୍ତେ କହୁଛନ୍ତି ମୋ ଭାଗ୍ୟକୁ ଆସିଲା ମୋ କର୍ମରେ ଥିଲା ତତେ ଏମିତି ହେଇଯିବ ତୁ ସେମିତି ହେଇଯିବ ଏମିତି ସବୁ ହେଉଛନ୍ତି କରୁଛନ୍ତି କିନ୍ତୁ ତାକୁ ଲଜିକାଲି ଏ ଯାକୁ ତ ମରିବା ପରେ ତ କିଏ କାହାକୁ ଦେଖୁନି ଜନ୍ମ ହେଲା ପୂର୍ବ କିଏ କାହାକୁ ଦେଖିବାକୁ ନାହିଁ ଆଖିରେ ଦେଖିବା କଥା ଖାଲି ଆଙ୍କେ କହୁଛନ୍ତି ବିଶ୍ୱ ବାସ୍ତବବାଦୀ ହେଉଛନ୍ତି ସେଥିପାଇଁ ଏମାନଙ୍କର ଏଇ ଜ୍ଞାନରୁ ଦୂରେଇ ଯାଉଛନ୍ତି ଆଜିକାଲି ପିଲାମାନେ ଆଉ ସେ ପାଠ ପାଠ ଆଉ ପଢ଼ିପାରୁନାହାନ୍ତି ପଢ଼ାଉନାହାନ୍ତି ସେମାନେ ମଧ୍ୟ ସେମିତି ହେଇଯାଉଛନ୍ତି ପରଲୋକ ବିଷୟରେ ଜ୍ଞାନ ଆଉ ତାଙ୍କର ରହୁନି ନିଜର ଆତ୍ମାର ନିତ୍ୟତା ସତ୍ୟତା ତା'ର ଯେ
अमरत्व अछि तार देश सच्चिदानंदत्व स्वरूप स्वरूपत अछि आनंद सच्चिदानंद स्वरूप अछि ताको से माने जानि पर नांदी सेति पे मद फद गंजे खंजे नि सब पिसा हीरोइन चरस खाई गिरि अदे मरचंदी पागल आमी अदे होचंदी नहले टेंशन होचंदी मि सोहु अवस्था को जाउचंदी अस्तु पूर्वे एडी गोटे संजोग होई ब्रह्मांकर उपरे तांकर पुत्र थिले सतरुषिंकर भितरे जणे थिले मरिचि तांकर पत्नी को नाम होचि उर्णा देवी से तांकुटु छोडी पु जात्र पुत्र थिले से छोडी पुत्र ब्रह्मांकु थरे उपहास करले ब्रह्मांकर उपहास करियारु तमे मर्तरे जाइकि तिनि थरो गर्भ कष्ट पाउ बोली तांकु अभिशाप थिले से गोटे पुराण को पढ़ले से आउ थरे पुराण को पढ़ से छ जन जाक प्रथम जन्म हेले हिरण्याक्षर गर्भरु जन्म हेले इंद्र तांकु मार देथिला एबे से माने एठी वसुदेवंकर देवकिंग पाखरु जन्म हेले जन्म हेबा परे तांकु कंस मारला गोटे गोटे पुत्र किंतु प्रथम वसुदेव देवकी को जेतेबेले बंदीशाला रखिला प्रथम पुत्र जेतेले तांगा ना थिला श्रुतकीर्ति श्रुतिमंत ताकू नहीं गले जन्म होगापर ताक सभा भितर को वसुदेव सत्य कर पहुँचे पहुँचे सभा भितर बस असुर माने समस्ते मंत्री माने कंसर उग्रसेन बापा को तो बंदी कर पकईदी समस्त अत्याचार करूँ किए कड़े सब घर द्वार छाड़ दे किए कड़े पलिंट डरिकी पलिंट रोहिणी देवी जैक नंद महाराज पाखे थी बलराम गर्भ तक संचरण है भागवत सुवर्णना अच्छी सभा भितर देखिले वसुदेव जन्म है देवकी कांदुं संतान पुत्र जन्म होती किए नहीं दब मृत्यु मुखर क्रोदन कले सत्यवादी वसुदेव ताकू नहीं गले कंस पाखे पहुँचे कंस देखिकी टे मन में दया आसीगला कहला ये तो मोर मृत्यु को ना मृत्यु ना आठ संतान अष्टम गर्भ मत मार जाऊ तमें धरिकी आसल तुम सत्य को मु पालन कर जापारि आपको तुम नहीं जो मु मार वसुदेव तो केवे विश्वास करना असुर प्रकृति लोक ये केतो कौन कर मारदे से तो सरीज आउ थे नब आउ थे केत मार हईराण कर मनरे विचार करे कौन कले फेरिकी गले किंतु मन भितर भागवत लिखाही असंतुष्ट गले कहीं थे जाइए आउ थे कष्ट दब ए प्रकार मन में भाव गले इे नारद मने मने विचार कले पिले जगह ये न मारे उद्धार हो तो गर्भ कष्ट पाइबापी से गोटे अभिशाप होती ये गर्भरी सतान मैंने मरुचा मत पूर्वर अच्छी पूर्वर अच्छी गर्भरे के मरुंच जन्म होते मरुचिन तीन मसिश वर्ष पचास मरवाटा जन्म कर्म सहित था आम तो पूर्व कथ जापर से आम कहे मरीगला अमक होगा रोग होगा शोक होगा ये मरीगला तार भिटामिन कमीगला कि कौन एम गोटे कही था कहीं मृत्यु जिते आसिले ब्रह्मा जिते याले सी कहले मु मत समस्त देखिए डरवे मुझे कष्ट को सही पारे मुझे कार्य करते तो किसी लगभग तेज जापर किए रोग में मर किए एक्सीडेट मर किए शो कूड़े कौन मर तत कि कहे तू दुख देवे तू तत कि जापर तो कही भागवत सृष्टि वर्णन अच्छे सब किए कि मरुच हाँ तार हार्ट स्ट्रोक होगा तार से रोग होता अमक होती कलीजुगर तो सब रोग समस्त तो पूर्वे अकाल मृत्यु नाला रामचंद्रंकर राज्य अभिषेक कहुई इच्छा थी मरुले न मरु नी बापा माँ के पुओर श्राद्ध करूँ नी पु झीर से सृष्टि नाला पांडव मान समय ना युधिष्ट माँ चाहते असंभव था से स्टोरी आसो देखिए यहाँ कलीजुगर यहाँ चलती पूर्वे इमें नाला गोटे प्लेट मरीगला तृतीया जुगरे गोटे ब्राह्मण सतान दे रामचंद्र दरबार आस पहुँचे द्वापर जिते भगवान थे द्वारिकार गोटे ब्राह्मण नौटी सतान मरी जाता चरित्र कथा द्वारिका लीलें आसो
ସେଇଥି ପାଇଁ କେତେ ଚ୍ୟାଲେଞ୍ଜ ହେଲା କହିଲା ନାହିଁ ସଭା ଭିତରେ କହିଲି ମରିବାକୁ ହେବନି କାହିଁ ମରି ଅକାଳେ ବାପା ଥଧକୁ କେମିତି ମରିଛୁ ଅସମ୍ଭବ ଏଇଟା ସୃଷ୍ଟିର ନିୟମ ସେମିତି ନାହିଁ କାଳର ନିୟମ ନାହିଁ ସେ କଥା ଆଲୋଚନା ସିଆଡ଼େ ପଳେଇଲେ ଆଉ ଥରେ ଷ୍ଟୋରି କି ପଳେଇବାରେ ସିଆଡ଼େ କଥାକୁ ଏ କଳି ଯୁଗରେ ତ ଆଉ କିଛି ନାହିଁ ଆଉ ସବୁ ତ ଅକାଳ ମୃତ୍ୟୁ ଆଧି ବ୍ୟାଧି ସିଆଡ଼ୁ ସିଆଡ଼ୁ ଔଷଧ ଖାଇ ଖାଇକି ସିଆଡ଼ୁ ଇଞ୍ଜେକ୍ସନ୍ ଦେଇଦେଇକି ସିଆଡ଼ୁ ଆସିଯାଉଛନ୍ତି ଇଏ ତ ଏବେ କୋଭିଡ଼ ଭାଇରସ୍ ବାହାରିକି ଆହୁରି କ'ଣ କ'ଣ କଲାଣି ଦେଖୁଛ ଯାହା ହଉ ସେଇଠି ନାର ତ ଦେଖିଲେ ଏମାନେ ତ ଜନ୍ମ ହୋଇଛନ୍ତି ମାନେ ମରିଲେ ତ ଉଦ୍ଧାର ହେବେ ଏ ତ କଂସ ତ ମାରିବନି ତାଙ୍କୁ ତାହେଲେ ଆହୁରି ତାଙ୍କେ ରହିବି କଷ୍ଟ ପାଇବି ସେଥିପାଇଁ ନାରଦ ଆସିକି ପହଞ୍ଚିଲେ ରାଜସଭା ଭିତରେ କଂସର ନାରଦଙ୍କର ଏମିତି ଗୋଟେ ରୋଲ୍ ତାଙ୍କୁ ଅସୁରମାନେ ମଧ୍ୟ ଭଲ ପାଆନ୍ତି ରାକ୍ଷସମାନେ ଭଲ ପାଆନ୍ତି ଆଉ ମଣିଷ ଦେବତା ଋଷି ମୁନି ନାଗଲୋକ ସମସ୍ତଙ୍କରେ ସମସ୍ତଙ୍କ ସାଙ୍ଗରେ ଆଡ଼ଜଷ୍ଟେବୁଲ୍ ସମସ୍ତଙ୍କର ହିତ ଭଳିଆ କରୁଥିବେ କିନ୍ତୁ ତାଙ୍କର ନିୟମ ଭଗବାନଙ୍କ ଭକ୍ତି ରଖିଥିବେ ଆଉ ଏଇ ଯେଉଁ ଲୀଳା ଅଛି ଭଗବାନ ସୃଷ୍ଟି କରିଛନ୍ତି ଏ ଲୀଳାକୁ ନାଟକକୁ ପୁଷ୍ଟି କରି ଘଟଣାଟା ଏକଦମ ଟିକେ ହେବାର ଅଛି ନା ରୋମାଣ୍ଟିକ୍ ହେବାର ଅଛି ଟିକେ ଭଲ ହେଲେ ଆଜ୍ଞା ସେଇଟା ହେବ ନା ନହେଲେ କେମିତି ହେବ ସେଥିପାଇଁ ନାରଦଙ୍କ ରୁଲ୍ ଅଛି କିନ୍ତୁ ସିଏ ଏମିତି କାହାକୁ ଝଗଡ଼ା ଲଗେଇକି କଳି ଲଗେଇ ନଖ ଚୁଗୁଲି କରୁନାହାନ୍ତି ତା ଭିତରେ ସାରାଂଶ କଥା ତାଙ୍କର ଅସୁରମାନଙ୍କୁ ମାରିବା ପାଇଁ କରିବା ପାଇଁ କରନ୍ତି ଗୋଟେ ଉଦ୍ଦେଶ୍ୟ ଥାଏ ସେଇଥିରେ ମୁକ୍ତ ପୁରୁଷ ସିଏ ଭଗବାନଙ୍କର ଅବତାର ଭିତରେ ଗୋଟେ ଅବତାର ତାଙ୍କ ନାଁ ଅଛି ଏହି ପ୍ରକାର ଯେତେବେଳେ ସଭା ଭିତରକୁ ଆସିଲେ ନାରଦ ସମସ୍ତେ ନାରଦଙ୍କୁ ସମ୍ମାନ କଲେ ବସେଇଲେ ଆପଣ ନାରଦ ତ ସର୍ବତ୍ର ସବୁ ବୁଲୁଛନ୍ତି ଭଳନ କରୁଛନ୍ତି ଆମମାନଙ୍କର କେମିତି କ'ଣ ଶାସନ କେମିତି ଆମମାନଙ୍କର ସୌଭାଗ୍ୟ କେମିତି ସବୁ ଏମିତି କଥା ତାହେଲେ ଶିଶିରେ ପରି ଶିଶୁଠୁ ନାରଦଙ୍କୁ କହିଲେ ଏମିତି ଏମିତି ମୋତେ କଥା ହେଇଥିଲା ମୁଁ ତାଙ୍କୁ ମାରିଦେଉଥିଲି ଇଏ ପିଲାଟି ଏବେ ଜାଣିଥିଲା ଧରିକି ଏବେ ଆସିକିରି ପଳେଇଲା ବସୁଦେବକୁ ମାରିବା ପାଇଁ ମୁଁ ତାଙ୍କୁ ଛାଡ଼ିଦେଲି ନାରଦ କହିଲେ ତୋର ଭଳିଆ ମୂର୍ଖ କିଏ ନାହିଁ ଆଠ ନମ୍ବର ପୁତ୍ର ବୋଲିକି ଯେଉଁଟା କହିଛନ୍ତି କେଉଁଟା ତାଙ୍କର ଆଠ ନମ୍ବର ତୁ କି ଜାଣୁ ସେ କ'ଣ କହିଛନ୍ତି ଏକ ପରେ ଦୁଇ ଦୁଇ ପରେ ତିନି ତିନି ପରେ ଚାରି ପାଞ୍ଚ ଛଅ ଏମିତି କହିଛନ୍ତି ଆଠଟା ହେଲା ବୋଲି କହୁଛନ୍ତି ନା ତାରୁ କେଉଁଟା ଆଠଟା କେମିତି ଜାଣୁ ମୁଁ ତୁ ସେ ତ ମୂର୍ଖ ତ ବୁଝିଲି ନାରଦ ସବୁ କହିବାକୁ ଗଲା ସତ କଥା କହିଲେ ଆମ ଭିତରେ ଇଏ ବିଷ୍ଣୁ ମାୟା ଇଏ ବଡ଼ ମାୟାବୀ କି କେତେବେଳେ କେଉଁ କୁଆଡ଼ୁ କ'ଣ ବୁଦ୍ଧି କାଢ଼ିକିରି କ'ଣ କରିବ ସବୁ ପୂର୍ବରୁ ସବୁ ରହିଛି ସମୁଦ୍ର ମନ୍ଥନରେ ତ ଅମୃତ ଯାକ ଦେଇଦେଲେ ସବୁ ଦେବତାଙ୍କୁ ଅସୁର ଯାକୁ ସୋରା ବାଣ୍ଟିଦେଲେ ଏତେ ଏତେ ବଡ଼ ବଡ଼ ସବୁ ସମସ୍ତେ ଥିଲେ କିଏ ଜାଣିପାରିଲେନି ତାଙ୍କ ମାୟାରେ କେତେବେଳେ କ'ଣ କରିଦ ସତ କଥା କହିଲେ ସବୁ ମନ୍ତ୍ରୀ ଯାକ ବସିଥିଲେ ତାଙ୍କ ପାଖରେ ତୁଣା ବ୍ରତ ଗାଁ ବକା ଆଉ ସବୁ ଅରିଷ୍ଟାସୁର ଇତ୍ୟାଦି ପ୍ରଳମ୍ବାସୁର ଇତ୍ୟାଦି କହିଲେ ନାହିଁ ମାରିଦା ବୋଲି ସେଇଠୁ ତାଙ୍କୁ ଆଉଥରେ ଆଣିକିରି ମାରିଲା ପଥରରେ କଚାଡ଼ି ମାରିଲା ସେମାନେ ସବୁ ତିନି ଜନ୍ମରେ ଉଦ୍ଧାର ହେଲେ ଏଇଠି ଛଅ ପୁତ୍ର ମଲେ ତାପରେ ତାଙ୍କେ ଆଉଥରେ ବଳିପୁରରେ ଯାଇକି ଜନ୍ମ ହେଲେ ଭଗବାନ ଯେତେବେଳେ ଦ୍ୱାରକାରେ ଥିଲେ ଦେବକୀ ଦିନେ ମାତା ତାଙ୍କୁ କୃଷ୍ଣ ବଳରାମ ଥିଲେ କୃଷ୍ଣ ଆସିଥିଲେ ତାଙ୍କୁ କହିଲେ ମୋର ଛଅ ପୁଅ ମରିଯାଇଛନ୍ତି ପିଲାବେଳେ ମୁଁ ତାଙ୍କୁ ଦେଖିନି ତୋ ଯୋଗୁଁ ଆଜ୍ଞା ମରିଛନ୍ତି ତୁ ଜନ୍ମ ହୋଇ ବୋଲି ତୋତେ ତାଙ୍କୁ ମାରିଦେଇଛି ତାଙ୍କ ଯୋଗୁଁ ମୋର ମନ ଭାରି ଦୁଃଖଉଛି କାହିଁକିନା ଗାଁ ଲୋକମାନେ ସବୁ ଛାଡ଼ୁଛନ୍ତି କାହିଁ ସେ ତାଙ୍କୁ କହିଲେ ଏଇଟା କହିଲେ ନା ଏଇଟା ଗୋଟେ ମଡ଼ଛିଟା ଗୋଟେ ଜନ୍ମ ହେବ ପିଲା ଯୋଗୁଁ ମାରିଦେଉଛି ଏଇଟା ଯୋଗୁଁ ଏମିତି ଗାଳି କଲେ ସେ କହୁନାହାନ୍ତି ମାଇକିନା କହିବେ ତୋର ପୁଅର ଗଡ଼ି ତ ଏମିତି ସବୁ କହିବେ ଖାଇଦେବୁ ବୋଲି ପୁଅକୁ ଖାଇଦେବୁ ତାକୁ ଖାଇଦେବୁ ଆକୁ ଖାଇଦେବୁ ବୋଲି ସେ ତାଙ୍କ ଉପରେ ମଧ୍ୟ କହିଲି ଦ୍ୱାରକାରୀ ଏଇଟା ଗୋଟେ ମଧ୍ୟ ତାଙ୍କ ଗୋଟେ ଅପବାଦଟେ ଥିଲା ନିନ୍ଦା ଗୋଟେ ଥିଲା ତାଙ୍କ ଉପରେ ସିଏ ସେ ନିନ୍ଦାଟାକୁ ଫେରିବା ପାଇଁ ଭାବୁଥିଲି ଇଏ ଗୁରୁପୁତ୍ରଙ୍କୁ ଆଣିକିରି ମରିଯାଇଥିଲା ଆଣିକି ଦେଇଛନ୍ତି ଚାରିଆଡ଼େ ପ୍ରଚାର ହେଇଯାଇଛି ସେଇଠୁ ଦେବକୀ ଦିନେ ଯେତେବେଳେ ତାଙ୍କୁ ପ୍ରତିଦିନ ଯାଉଥାନ୍ତି ପିତାମାତାଙ୍କର ଚରଣ ଛୁଇଁଥାନ୍ତି ପାଦ ଛୁଇଁକି ତାଙ୍କୁ ନମସ୍କାର କରୁଥାନ୍ତି ସବୁଥି ଦିନେ ଆସି କହିଲେ ମନେ ମନେ ଭାବିଲେ ଯେ ମୋର ଛଅ ପୁଅ ମରି ତମ ତ ଗୁରୁ ପୁଅ ମରିଯାଇଥିଲା ତା ଆଣିକି ଦେଇଛୁ ତମେ ତ ଭଗବାନ ସାକ୍ଷାତ ସବୁ ଲୀଳା କରି କରୁଛ ମୋର ଛଅ ପୁଅକୁ ମୁଁ ଦେଖିବାକୁ ମନେ ହେଉଛି କଂସ ମୋତେ ମାରିଦେଇଥିଲା ମୁଁ ଦେଖିବା ଭଗବାନ ବଳିପୁରକୁ ଗଲେ ବଳିପୁରରେ ଛଅ ଜାଗ ଥିଲେ ତାଙ୍କୁ ଧରିକି ତାଙ୍କୁ ବଳିଙ୍କୁ କହିଲେ ଯେ ଏମିତି ସବୁ ବ୍ରହ୍ମାଙ୍କର ନାତି ଏମାନେ ଥିଲେ ଅଭିଶପ୍ତିକି ଆସିଥିଲେ ଏମାନେ ବି ମୁକ୍ତି ପାଇକି ଯିବେ ତମେ ତାଙ୍କୁ ଦେଲୁ ବଳି ସେଠୁ ଆଉ ଥରେ ତାଙ୍କୁ ଦେଲେ ସେଇଠୁ ଧରିକି ଆସିଲେ ଆସିଲା ବେଳକୁ ତ ଆଉ କ'ଣ ତାଙ୍କୁ ବଡ଼ କରିକି ଆଣିବି ତାଙ୍କୁ ଯେମିତି ଆଙ୍କେ ଜନ୍ମ କରିଥିଲେ ସେମିତି ଆଣିକି ଦେଲେ
ଦେଖନ୍ତୁ ଭଗବାନଙ୍କର ଚରିତ୍ର ଲୀଳା, କୃଷ୍ଣ ଲୀଳା ହେଉଛି ଦିବ୍ୟା ଦିବ୍ୟ ଲୀଳା ଆଣିକି ଦେଇ ତାଙ୍କୁ ଯେମିତି ପିଲା ଯାକ ଛୁଆଟା ଯାକୁ ଦେଖିଦେଲେ ଯେମିତି ସେମାନେ ଗାଈ ଯେମିତି ତାର ବାଛୁରିକି ଦେଖିଲେ ଯେମିତି ତାର ଯେମିତି ପନେଇକିରି ଯେମିତି ଶୁଙ୍ଖାରିକିରି ହେବ ଦେବକୀ ସତେ ଏକଥରେ ପ୍ରାଣ ପଳେଇଲା ମରିଯାଇଥିଲେ ତାଙ୍କୁ ଦେଖିଦେଲା ପରେ ତାଙ୍କର ପଳେଇଲା ସ୍ତନରୁ କ୍ଷୀର ମଧ୍ୟ ପଳେଇଲା କୋଳେଇକିରି ତାଙ୍କୁ ଧରି ପକେଇଲେ ଜଣ ଜଣଙ୍କୁ କ୍ଷୀର ମଧ୍ୟ ପିଆଇଦେଲେ କ୍ଷୀର ମଧ୍ୟ ବାହାରି ପଳେଇଲା ସବୁଯାକ ସରିଲା ଦ୍ୱାରକାବାସୀ ସମସ୍ତେ ପଳେଇଲେ ଦେଖିବାକୁ ସମସ୍ତେ ରୁଣ୍ଡ ହେଇଗଲେ ଗୋଟେ ଯାତ୍ରା ହେଇଗଲା ପଳେଇଗଲା ସବୁ ସରିଯିବା ପରେ ସେ ଛଅଟା ଜଣ ଯାକ ତାଙ୍କ ରୂପରେ ଆଉ ଥରେ ପରିବର୍ତ୍ତନ ହେଇଗଲେ ବ୍ରହ୍ମାଙ୍କର ପୁତ୍ର ଥିଲେ ନା ସେମାନେ ତ ମଣିଷ ନୁହନ୍ତି ସେମାନେ ତ ସମସ୍ତେ ଦେବତା ଥିଲେ ଛଅ ରୂପରେ ପରିଣତ ହେଇଗଲେ ସମସ୍ତେ ଦେଖୁଛନ୍ତି ଭଗବାନଙ୍କୁ କହିଲେ ଆପଣଙ୍କର କୃପାରୁ ଏ ତିନି ଜନ୍ମରୁ ଆମେ ଗର୍ଭ କଷ୍ଟରୁ ଆମେ ଉଦ୍ଧାର ହେଲୁ ସ୍ତୁତି କଲେ ଭାଗବତରେ ଲେଖିଛନ୍ତି କୃଷ୍ଣଙ୍କର ଅଧରାମୃତ ଭଗବାନଙ୍କର ପାଇକି ସେମାନେ ସୁମୁକ୍ତି ହେଇଗଲେ ଲେଖା ହେଇଛି କୃଷ୍ଣଙ୍କର ଅଧରାମୃତ କେତେବେଳେ ନା ଯେତେବେଳେ ଛୋଟ ପିଲା ହେଇଗଲେ ଯେତେବେଳେ ଗୋପପୁରକୁ ନେଲାବେଳକୁ ଦେବକୀ ତାଙ୍କୁ କ୍ଷୀର ପିଆଇଥିଲେ ଆଗତ ପ୍ରକଟ ହେଲେ ଭଗବାନଙ୍କ ରୂପରେ ତା ଦେହରୁ ଛୋଟ ପିଲା ହେଇଗଲେ ସେଥିପାଇଁ ତାଙ୍କର ସ୍ତନର ଅଧରାମୃତ ପାଇଲେ ବୋଲି ଭାଗବତରେ ବର୍ଣ୍ଣନା କରାଯାଇଛି ତାପରେ ସେ ଛଅ ପୁଅ ପଳେଇଲେ ସପ୍ତମ ଗର୍ଭ କଥା ଆସିବ ଏଇଠି ସପ୍ତମ ଗର୍ଭରେ ସାକ୍ଷାତ ଲକ୍ଷ୍ମଣ କହିଛନ୍ତି ମୁଁ ଆଉ ଛୋଟ ହେଇକିରି ଯିବିନି କାହିଁକି ଛୋଟ ହେଇକିରି ଗଲେ ୟାଙ୍କର ଆଦେଶ ପାଳି ୟାଙ୍କର ସେବା କରିବୁନି ୟାଙ୍କ ଦ୍ୱାରା ଏକା ଦୁଃଖକୁ ବରଣ କଲେ ୟାଙ୍କ ଦ୍ୱାରା ସୀତାଙ୍କୁ ପଠେଇଲି ସୀତାଙ୍କୁ ଯେତେବେଳେ ଅଗ୍ନି ପରୀକ୍ଷା କରାହେଲେ ସେ ଲକ୍ଷ୍ମଣଙ୍କ ଦ୍ୱାରା ଏକା କାଠ ଲଗେଇଥିଲେ ଆଉ ଧୀରେ କେତେ ସହିବେ ମଣି ତାଙ୍କର ଧୈର୍ଯ୍ୟ ଧରିକି ଥିବେ ଭଗବାନଙ୍କର ଶକ୍ତି ମଧ୍ୟ ସହିବାର ସେଇଠି ନାହିଁ ସେଇଠି ସିଏ କହିଲେ ମୁଁ ବଡ଼ ହେଇକି ରହିବି ବଡ଼ ହେଇକି ରହିଲେ ଏକା ସେବା କରିପାରିବି ପ୍ରଭୁଙ୍କର ବୋଲି କହିଲେ ତା ସେଥିପାଇଁ ପ୍ରଥମରେ ଶଙ୍କର୍ଷଣ ଧାମ ଯେତେବେଳେ ଆସିଲେ ସପ୍ତମ ଗର୍ଭକୁ ଆସିଲେ ସେତେବେଳେ ମା ଭଗବତୀ ଦୁର୍ଗା ଦେବୀଙ୍କି ଯୋଗ ମାୟାକୁ ଭଗବାନ ଡାକିଲେ କହିଲେ ଦେବୀ ଭଦ୍ରମ ଗଚ୍ଛ ଦେବୀ ହେ ଦେବୀ ତମର ମଙ୍ଗଳ ହଉ ଏ ଯେଉଁ ଲୀଳା ହବ ଏଇଟା ଅତି ମାନୁଷ ଲୀଳା ହବ ଅତି ମାନୁଷ ଲୀଳା ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ସମୁଦ୍ର ମନ୍ଥନ ବେଳକୁ ଏ ସମୁଦ୍ରରେ ସେତୁ ବାନ୍ଧିଲା ବେଳକୁ ପ୍ରଥମ ସାରା ଜୀବନଟା ଏକ ମନୁଷ୍ୟ ଲୀଳା କରିଛନ୍ତି କିନ୍ତୁ ଯେତେବେଳେ ସମୁଦ୍ରକୁ ଉପାସନା କଲେ ତିନି ଦିନ ନ ଖାଇ ନ ପିଇକିରି କହିଲେ ଯେତେବେଳେ ସମୁଦ୍ର ଉଠିଲେ ଶୁଣିଲେନି ସେତେବେଳେ ତାଙ୍କର ଦିବ୍ୟ ରୂପକୁ ବାହାର କଲେ ଯେତେବେଳେ ଧନୁଷ୍କୋଣ କରିକିରି ବାହାର କରିଛନ୍ତି ତାଙ୍କୁ ସମୁଦ୍ରକୁ ହୋଇକି ସମୁଦ୍ର ବରୁଣ ଦେବତା ଆସିକି ଶରଣାଗତ ହେଇଗଲେ ପଶିଲେ ତାଙ୍କ ପାଖରେ ରାସ୍ତା ଦେବ ବୋଲି ସ୍ତୁତିସ୍ତବ କଲେ କେତେବେଳେ କେତେ କିନ୍ତୁ ବେଶୀ ପିଠେ କରି ନାହାନ୍ତି ଗୋଟେ ଥରେ ଏମିତି ଦେଖେଇଛନ୍ତି ନହେଲେ ସବୁ ମଣିଷମାନଙ୍କ ଭଳିଆ ଲୀଳା ଦାସରଥୀ ବୋଲି ଦଶରଥ ପୁତ୍ର ଭାବରେ ସେ ସବୁ କରିଛନ୍ତି କୃଷ୍ଣ ଲୀଳାରେ ସେମିତି ନାହିଁ ସେ ପ୍ରଥମରୁ ବି ଭଗବାନ ଡିକ୍ଲେୟର କରିଛନ୍ତି ଦେଖେଇଲେ ସେଇଠି ଆଉ ଥରେ ସେଇ ସମୟରେ ଆଉ ଥରେ ନ ଜାଣିଲା ଭଳିଆ ନ କଲା ଭଳିଆ ମଣିଷ ପିଲା କରୁଛନ୍ତି ଏ ଦିବ୍ୟ ଏବଂ ମନୁଷ୍ୟ ଅଲୌକିକ ଲୌକିକ ଗୋଟିଏ ସମୟରେ ପରମବ୍ରହ୍ମ ପରମାତ୍ମା ଅବ୍ୟକ୍ତ ରୂପ ସେହି ସମୟରେ ଜଣେ ନ ଜାଣିଲା ଭଳି ଅଜ୍ଞାନୀ ଆଉ ସାଧାରଣ ଛୋଟ ବାଳକ ମୁଗ୍ଧ କିଛି ଜାଣିନାହାନ୍ତି କିଛି ଜାଣିନାହାନ୍ତି ବୁଝିଲେ ଏଇ ଯେଉଁ ଏକାଥରେ ଏଇ ଯେଉଁ ଲୀଳା କରୁଛନ୍ତି ଏଥିପାଇଁ ବ୍ରହ୍ମା ନାରଦ ଆଉ ମହାଦେବ ଇନ୍ଦ୍ର ସମସ୍ତଙ୍କର ଖୋପଡ଼ି ଖାଇଯାଇଛି ତାଙ୍କୁ ଚିହ୍ନିପାରିନାହାନ୍ତି ଗୋପ ଲୀଳାରେ ଦେଖିବ ତାଙ୍କ ଲୀଳାରେ ସେମାନେ ଚିହ୍ନିପାରିନା ମଣିଷ ଚିହ୍ନିବ କ'ଣ ଅସୁରମାନେ କ'ଣ ଚିହ୍ନିବେ କ'ଣ ଗୋଟିଏ ସମୟରେ କରିଛନ୍ତି ରାସଲୀଳାରେ ସମସ୍ତଙ୍କ ସହିତ ଲୀଳା କଲେ କାମର ସେଇଠି ପ୍ରବେଶ ନାହିଁ ଅବରୁଦ୍ଧ ସୁରତ ସେଥିପାଇଁ ଯୋଗୀ ଋଷି ମୁନିମାନେ ସମସ୍ତେ ତାଙ୍କୁ ବନ୍ଦନା କରୁଛନ୍ତି ଶ୍ରବଣ କରୁଛନ୍ତି ତାକୁ ଯିଏ ଶୁଣିବ କାମରୁ ତାଙ୍କର ହୃଦ ରୋଗ କାମରୁ ସମସ୍ତେ ମୁକ୍ତ ହେଇଯିବେ ଭାଗବତରେ ସୁଖଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି ନହେଲେ କାମରୁ ଜୟ କରିବା ସହଜ ନାହିଁ ଆଉ କାମକୁ ଜୟ ନ କଲେ କେବେ ହେଲେ ମୁକ୍ତି ହେଇପାରିବ ଏ କାମ ପାଇଁ ତ ପୁରୁଷ ଯାକ ଜନ୍ମ ହେଲେ ଆଉ ଥରେ ସ୍ତ୍ରୀ ହେଉଛନ୍ତି ମରିଗଲେ ସ୍ତ୍ରୀ ଯାକ ଆଉ ଥରେ ପୁରୁଷ ହେଉଛନ୍ତି ଜନ୍ମ ହେଲେ ଭାଗବତ ଲେଖା ହେଇଛି କପିଳ ଭଗବାନ ଦେବହୂତିକି ମାଆଙ୍କୁ କହୁଛନ୍ତି ଯେହେତୁ ମନ ଭିତରେ ସେମାନଙ୍କର ଚିନ୍ତା କରିଥାଉଛନ୍ତି ଭାବନା କରିଥାଉଛନ୍ତି ସେ ଭାବରେ
ଆଉଥରେ ଅଲ୍ଟରନେଟିଭ୍ ସେମାନେ ଜନ୍ମ ହେଉଛନ୍ତି। ସାକ୍ଷାତରେ ଲେଖା ହେଇଛି, କିଏ ହେଇଛନ୍ତି ମଧ୍ୟ ତାଙ୍କର ଉଦାହରଣ ମଧ୍ୟ ହେଇଛି, ଦେଇଛନ୍ତି, ବୁଝେଇ କହିଛନ୍ତି। ଏ କାମରୁ ଯିଏ ଫେରିକି ଯିବେ କେମିତି, ସେଥିପାଇଁ ଭଗବାନ ଯୋଗେଶ୍ୱରେଶ୍ୱର ସେ କାମକୁ ପ୍ରେମ ରୂପରେ ପରିବର୍ତ୍ତନ କରିକି ଲୀଳା କଲେ। ଦେବତାମାନେ ସମସ୍ତେ ଦେଖୁଛନ୍ତି ଆସିକି, ବ୍ରହ୍ମା ଗାୟତ୍ରୀଙ୍କ ସହିତ ପଳେଇ ଆସିଲେ, ମହାଦେବ ପାର୍ବତୀଙ୍କ ସହିତ ପଳେଇଲେ, ସଚିଙ୍କ ସହିତ ଇନ୍ଦ୍ର ପଳେଇଲେ, ସୂର୍ଯ୍ୟ ସଜ୍ଞା ଛାୟାଙ୍କ ସହିତ ତ ପଳେଇ ଆସିଲେ, ସପରିବାର ଆସିକି ବିମାନ ଶତସଂକୁଳମ ହୋଇକି ସବୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ସେଇଠି ପୂର୍ବରେ କଥା ଅଛି ପୁରାଣରେ, ମହାଦେବ ଥରେ ଏକାମ୍ର କାନରେ ଦେବୀ ପାର୍ବତୀଙ୍କ ସହିତ କ୍ରୀଡ଼ା କରୁଥାନ୍ତି। ସପ୍ତଋଷି ଆସିଲେ ବ୍ରହ୍ମର୍ଷି ତାଙ୍କର ସହିତ ମିଶିବା ପାଇଁ, ଯେତେବେଳେ ତାଙ୍କର ଏ ସମୟରେ ଆସିଲେ, ତାଙ୍କୁ ଯେମିତି ଦେଖିଲେ ଲଜ୍ଜିତ ହେଇକି ତାଙ୍କେ ପଳେଇଲେ, ଦେବୀ ମଧ୍ୟ ଲଜ୍ଜିତ ହେଲେ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାଦେବ କହିଲେ, ଆଜିଠୁ ଏଇ ବଣକୁ ଯିଏ ଆସିବ ସବୁ ସ୍ତ୍ରୀ ହେଇଯିବେ। ଥରେ ସୁଦୁମ୍ନ ଜଣେ ରାଜା ଚନ୍ଦ୍ର ବଂଶର, ସେ ରାଜା ଯାଇଥିଲେ ଘୋଡ଼ାମାନଙ୍କ ସହିତ ସୈନ୍ୟମାନଙ୍କ ସହିତ ମୁଗ୍ର କରିବାକୁ, ଯାଇ ସେ ବଣ ଭିତରେ ପ୍ରବେଶିଲେ, ସେ ଘୋଡ଼ା ସହିତ ସୈନ୍ୟ ସହିତ ସିଏ ମଧ୍ୟ ସବୁ ସ୍ତ୍ରୀ ହେଇଗଲେ। ତାଙ୍କୁ ସେ ସ୍ତ୍ରୀ ହେଇଥିବା ସମୟରେ ବୁଦ୍ଧ ଚନ୍ଦ୍ରଙ୍କର ପୁତ୍ର ବୁଦ୍ଧ ତାଙ୍କୁ ସହିତ ଚନ୍ଦ୍ରବଂଶ ସେଠୁ ଆସିଲା, ଜାତ ହେଲା, ତାଙ୍କଠୁ ଜନ୍ମ ହେଲେ, ପୁରୁରବା ଜନ୍ମ ହେଲେ, ବୁଝିଲେ, ଲଜ୍ଜିତ ହେଇଗଲେ। ରାସଲୀଳାରେ ଲଜ୍ଜା ନାହିଁ, କାହାର କାମ ତ ନାହିଁ, ସେଠି ଲଜ୍ଜା କାହିଁକି ହବ, ସଙ୍କୋଚ କାହିଁକି ହବ, ଏ କାମକୁ କେମିତି ଛାଡ଼ିପାରିବ। ସ୍ତ୍ରୀ ପୁରୁଷ ଯେଉଁଠି ଥିବେ ସେଠି କାମର ପ୍ରବେଶ। କେବଳ କୃଷ୍ଣ ଲୀଳାରେ ତାଙ୍କ ନାଁ ହେଉଛି ମଦନ ମୋହନ, ଅଛନ୍ତି ମଦନ ମୋହନ ମନ୍ଦିର ଅଛି ନା ନାହିଁ, ମଦନ, ମଦନଙ୍କର କୃପା ନହେଲେ ଏ ମଦନ ରୂପକ ଏନର୍ଜି ଆକୁ କିଏ ହେଲେ ଫିଟିକି ଯାଇପାରେ। କୃଷ୍ଣ ଲୀଳାର ବୈଚିତ୍ର୍ୟ କାମ ରହିଛି। ଗୋଟେ ଗୋଟେ ଲୀଳା କଥା କହିବାକୁ ଯିବା, ମଝିରେ ମଝିରେ ପଳେଇବାକୁ ଯାଉଛି, ତାଙ୍କର କଥା ସବୁ ଜାଗା ତ କହିବା ପାଇଁ ଆମ ପାଖରେ ସମୟ ନାହିଁ, କିନ୍ତୁ ତତ୍ତ୍ୱକୁ ନେଇକି ଆମେ ତାକୁ ଯେତିକି ପାରିବ ଆଲୋଚନା କରିବା ପାଇଁ କହୁଛନ୍ତି କୃଷ୍ଣ ଲୀଳା। ଅସ୍ତୁ, ସପ୍ତମ ଗର୍ଭରେ ଯେତେବେଳେ ଦେବୀ ଭଗବତୀ ଦୁର୍ଗାଙ୍କୁ କହିଲେ ତୁମେ ଯାଅ, ତାଙ୍କୁ ସପ୍ତମ ଗର୍ଭରେ ତାଙ୍କର ସେତେବେଳକୁ ରୋହିଣୀ ଦେବକୀଙ୍କ ଗର୍ଭରେ ଅଛନ୍ତି ବଳରାମ, ବଳରାମ ମଧ୍ୟ ଜାଣିନାହାନ୍ତି ଏଇଟା, ତାଙ୍କୁ ନେଇକି ରୋହିଣୀଙ୍କ ଗର୍ଭରେ ରଖିବ। ଗୋରୋହିଣୀ ଅଛନ୍ତି ଗୋପପୁରରେ, ଆଙ୍କେ ଅଛନ୍ତି ମଥୁରାର ବନ୍ଦୀଶାଳାରେ। ଏଇଟା ଗୋଟେ କେଉଁଠି କେଉଁ ବୈଜ୍ଞାନିକମାନେ ଆକୁ ବିଶ୍ୱାସ କରିକି ଇଏ କହିଲେ, କେଉଁଠି ଅପରେସନ୍ କରିକି ନେଇକି ରଖିଦେଲ ନା, କେଉଁଠି କେମିତି କରିଦେଲ, ପ୍ଲାଣ୍ଟେସନ୍ କରିଦେଲ ବୋଲି କହିବେ ନେଇକି ସେଇଠି ନାଇଁ କ'ଣ, ଆଜିକାଲିର ସାଇଣ୍ଟିଫିକ୍ ଭାଷା କହିଲେ ହେଲେ ପ୍ଲାଣ୍ଟେସନ୍ କରିଦେଲେ, ନେଇକିରି ଆଙ୍କୁ ନେଇକିରି କେଉଁଠି କେମିତି କରିଦେବ, ସେଥିପାଇଁ ତ ବିଶ୍ୱାସ କରୁନାହାନ୍ତି। ଯେହେତୁ ଏଇ ଐଶ୍ୱରିକ ଶକ୍ତି ଦେବୀ ଶକ୍ତିକୁ ସେମାନଙ୍କର ବିଶ୍ୱାସ ନାହିଁ, ଜାଣନ୍ତିନି ଆସୁରିକ ପ୍ରତି ତାଙ୍କର। ଦେବୀଙ୍କି କହିଲେ ତୁମେ ଯାଅ, ତୁମେ ବି ଜନ୍ମ ହବ, ତୁମକୁ ସମସ୍ତେ ତୁମର ନାଁ ନାରାୟଣୀ ବୈଷ୍ଣବୀ ଭଦ୍ରକାଳୀ ଚଣ୍ଡୀ ଏବଂ ଦୁର୍ଗା ଏହି ପ୍ରକାରେ ତୁମକୁ ସମସ୍ତେ ଲୋକମାନେ ପୂଜା କରିବେ, ତୁମର ଆରାଧନା କରିବେ, ତୁମକୁ ମଧ୍ୟ ଶକ୍ତି ତୁମର ହବ ଏବଂ ସୁଭଦ୍ରା ହିଁ ମଧ୍ୟ ଜନ୍ମ ହେବେ। ହେଲେ ପରେ ତୁମେ ଯାଅ, ଆମର ଏଇ ଲୀଳାରେ ଲୀଳା କରିବା ପାଇଁ ଆସିଛନ୍ତି, ନାଟକ କରିବା ପାଇଁ, ମନେ ରଖିଥାନ୍ତୁ ଲୀଳା କଥା ମୁଁ କହିଛି, ପ୍ରଥମ ଦିନ ବୁଝେଇ କହିଛି, ନହେଲେ ଏ କୃଷ୍ଣ ଲୀଳା ରାମଲୀଳା ଆକୁ ଭାବିବ, ଇଏ ମଧ୍ୟ ଗୋଟେ ଗପ ଭଳିଆ ନାଟକ ଭଳିଆ ମିଥୋଲୋଜି ବୋଲି କହୁଛନ୍ତି, ଆକୁ କାଳ୍ପନିକ ବୋଲି କହିବେ ସମସ୍ତେ, ସତ୍ୟ ବୋଲି ଭାବିପାରିବେନି ତାକୁ। ସେଇଠୁ ତାଙ୍କୁ କହିଲେ ତୁମେ ମଧ୍ୟ ଯାଇକି ଯେଉଁ ଜନ୍ମ ହେବ ବୋଲି କହିଲେ, ପରେ ସିଏ ବି ସୁଭଦ୍ରା ହେଇକିରି ଜନ୍ମ ହେଲେ, ବୁଝିଲେ, ତାଙ୍କୁ କହିଲେ ସିଏ ସେଇଠୁ ଆସିଲେ, କହିଲେ ତୁମେ ଯାଇକି ଜନ୍ମ ହେବ, ଯଶୋଦାଙ୍କର କୋଳରେ ତୁମେ ଜନ୍ମ ହେଇଥିବ, ମୁଁ ଏପଟେ ଜନ୍ମ ହେଇଥିବି, ମୋତେ ସେଠି ରଖିବେ, ଦେବ ବସୁଦେବ ଧରିକିରି ଆସିବେ। ଅସୁରମାନଙ୍କର ଯେମିତି ଲୀଳା ଅଛି, ଭଗବାନଙ୍କର ମଧ୍ୟ ସେମିତି ଲୀଳା କରିଛନ୍ତି। ସେଇଠୁ କ'ଣ କଲେ, ଦେବୀ ଆସିଲେ ସପ୍ତମ ଗର୍ଭରେ, ଭଗବାନ ଶଙ୍କର୍ଷଣ ଦେବ ଅନନ୍ତ ଦେବ ପୂର୍ବେ ଯିଏ ଲକ୍ଷ୍ମଣ ଥିଲେ ତାଙ୍କୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଦେଲେ, ଏବଂ ସିଏ ସେଇଠି ଜନ୍ମ ହେଲେ ଯଶୋଦାଙ୍କ କୋଳରେ, ଆଉ କୃଷ୍ଣ ଏଇଠି ଜନ୍ମ ହେଲେ ଅଷ୍ଟମ ଗର୍ଭରେ। ଯେମିତି ଅଷ୍ଟମ ଗର୍ଭରେ ଆସିକି ପ୍ରବେଶ ହେଲେ, ଯେଉଁ ଅନ୍ଧକାର ଥିଲା, ଯେଉଁ ବନ୍ଦୀ ଘର, ସେଥିରେ ଶତକୋଟି ସୂର୍ଯ୍ୟଙ୍କ ଭଳି ପ୍ରକାଶ ହେଲା ତେଜ, ତାଙ୍କୁ ଦେବ କିଙ୍କି କେଉ ଦର୍ଶନ କରିପାରିଲେନି, ଦେଖିପାରିଲେନି, ତାଙ୍କର ଆଖିରେ ଦୃଶ୍ୟ ହେଲାନି। ବ୍ରହ୍ମା ମହାଦେବ
इंद्र चंद्र वरुण भृगु अंगिरा वशिष्ठ पौलस्त नारद सनक इत्यादि ऋषि मुनि माने देवता माने समस्त आसिले गर्भ स्तुति बोली गोटे अध्याय अच्छे भागवत स्तुति कले प्रथम श्लोक कहले सत्य व्रतं सत्य परम त्रिसत्यम सत्यस्य योनि निहितस्य सत्य सत्यस्य सत्यात्मक सत्य नेत्रम सत्यात्मकत्वां शरणं प्रपन्ना हे सत्य स्वरूप सत्य कही आपण आसिकी मो अष्टम गर्भरे जन्म हेबी बोलिकी आविर्भाव बोली आपण सत्य व्रत सत्य संकल्प सत्य परम आपण त्रिकाल रे पूर्व पर वर्तमान तीन काल रे आपण सत्य परम त्रिसत्यम सत्य योनि आपणकर सत्य आपण पाखु आत्य प्रतिष्ठित कृष्ण कृष्ण सत्य प्रतिष्ठित आपण सत्य स्वरूप परम सत्य स्वरूप आपण पाखे आम शरणागत होली देवता मानी गर्भरी स्तुति कले गर्भर या समय प्रवेश कर गर्भर प्रवेश कर अर्थ तुम भावे आम ओडिया कर्म बाध्य आम जो जन्म होकर जो पड़ी आसे सेम दिन स्वच्छामय भगवान जिन दिन नृसिंह को स्तंभ रू बाहर स्तंभटा कौन तरह बापा माइली सी जन्म होली आम नृसिंह जन्म बोली पालन करुचे नृसिंह जन्म कूटे बापा माँ कौन खुंटी लीला करने भगवान जितेबले जोटी तरह स्वेच्छाशक्ति से प्रकट होकर भगवान बोली से उपासना कराऊ सेठ समस्ते गोटे अध्याय स्तुति कर बहुत तत्व कथा संसारटा कौन कहते आम समय ना से गुड़ा तत्व कथा आलोचना करने जी तत्व कथा आवश्यक एमती आम भाषा सहित समाज में आम अनुभूति सहित टी आलोचना करूचे कहीं तत्व कथ न कहले न जाणिले ये सब गपड़िया भगवान जो चरित्र कर राम लीला हो कृष्ण लीला हो कि बामन लीला हो नृसिंह लीला सब गपड़िया मिथोलोजी इन कल्पना कर सब लेखक मैंने लिखि था बुढ़ी माँ कहानी अवलोकरा कहानी से अम कहानी सम कहानी सब पढ़ी था इंदी उड़े थी सी उड़े सिंधि आईला से बाघटा कथा सी छेलटा धरला इन सब लिखाई गप गप शुणापी कहीं मनीष मानक भगवान जन्म दे शुणापी पिला बेले छोट पिलू ही आम शुणवार अभ्यास अच्छे पिलाटी जदि शो न गोटे कथाटे कह शुभ शुण कान लगे शुण्वता पान सब गोटे असुटे तार एड़े एड़े दात होता इमती कौला सी गला बेलू गोटे सांगे पड़गला बोले कान लगे शुण सी देव तो कान आखि तर शुणु शुणि कहीं शुणापी भगवान मनीष मान को से प्रकार स्मृति श्रवण कीर्तन स्मरण प्रथम दिन मुझी पर दिन शुणा मन रखा कहवा ये तीन टी गोटे सिस्टम या पा बड़ू ही तार स्मरण कर स्मृति से जानवाप चाहिए ये स्टोरी ये कथा शुणापी सोच राम को मत कह शुआली कृष्ण को माता जशोदा कहीकि शुआली बुझे रामायण कथा कहते कहते रात शुले शोबेन सब पिला खड़खाड़ खड़खाड़ दरदाड़ हे पिला स्वभाव कथा डिको बोली चुप्त नहीं पड़ गए आखि तरा डेकि कान कान देकर शुणे समस्त कहीं ये मनीष को भगवान श्रवण आद श्रवण कीर्तन स्मरण कहे भगवान कथा शुणा कथा अच्छी कितु पिला जो शुणु सबुदिन मन रही पिला भगवान कथा कह दरकार कहली से मैंने से प्रकार संस्कार नहीं आसवे आ बापा माँ जदि जान नए पिला कह ध्रुवंर चरित्र प्रहलाद चरित्र रामायण कथा कृष्ण कथा लीला कथा ये समस्त कहले से मैंने तैयारी आसवे अस्तु से कौन कले भगवान गर्भर स्तुति कले देवता माने तापरे भगवान प्रकट हे भगवान जितेबले प्रकट हेले कौन होते भाद्रव मास अष्टमी तिथि रात्रि बारटा रोहिणी काल परम शोभना भागवत वर्णनला दिव्य स्वरूप काल परिवर्तन होते भगवान आसिकी
ये धराधाम रे तांकर पादटी को स्पर्श करचंदी से समय रे जे सब निज निज स्थान को ग्रह माने पुळे आसिले नक्षत्र माने समते पुळे आइले समस्तंकर उत्तम उत्तम मंगल अनुष्ठान पई समते निज निज स्थान रे रहिले पृथ्वी सेते बेले पुलकित हेले पुलकित हेले भगवान तांकर पति तांकु जेते बेले पाइले सेते बेले स्पर्श पाई तांकर रोमांच हेला भली पुलकित हेले आनंदित हेले पृथ्वी भितर जहाँ थिले समस्त सुगंध सब बाहर को लगला पृथ्वीर सुगंध औषधीय औषधी माने पुष्प माने समस्ते महु धरिकी सुगंध करिकी प्रकट करने को लगले समुद्र रु जो सब थिले रत्न रत्नाकर गभीर समुद्र भितर था सी सब समुद्र मध्य तांकर भीतर सब रत्न सब मणि मुक्ता समस्त आणिक दे पर्वत माने जो माने थिले तांको भितरे हीरा लीला मोती माणिक जो सब थिला समस्त तांकु सी मध्य प्रकट कर आणिकी प्रकाश कले औषध माने समस्ते सुगंधरे प्रवास होगा लगला आउ जो माने जिते थिले वृक्ष लता पशु पक्षी जो माने थिले समस्तंकर भाव परिवर्तन होगा चित्त निर्मल होगा हृदय निर्मल होगा जार जमी भावना स्वरूप से माने समस्ते परिवर्तन हेले काल परम शोभना पूर्व केबे इमदी हेनी जुगांतर सृष्टि आरंभ रु सब परिवर्तन हेकि जे जोडे समस्त हेले आउरी गोटे कौन होला ना जो माने समस्ते ब्राह्मण माने थिले यज्ञ माने थिले पुरोहित माने थिले यज्ञ करूथिले सब भयरे समस्ते थिले असुर मानकर भय थिला असुर मान सब मारथांदी तांकु दंड दउथांदी लुकी गिरी के कौन केते हेले कहथांदी जग थे यज्ञ जो अग्नि थिला से अग्नि हूत हूत हो सब प्रज्वलित होगा लगला स्वतः अग्नि बाहर को लगला आउ जो मैंने ब्राह्मण पंडित बुद्धवान मानते साधु सन्त मानते से मैंने रात शोर मन स्वतः हृदय पवित्र है मन पवित्र होगा शरीर उत्फुल्त होगा भितर जो बाक शक्ति उठी समस्ते भगवान नाम कीर्तन कर ओंकार शब्द कर मंत्र उच्चारण कर लगे बल गौर प्रेम आनंदी हरि हरि आहरी गोटे कौन रही जो असुर गुड़ाक निर्भय थे भय ना कि हा पृथ्वी को धरा कुसरा मना कर मन करते सब मदिरा पान करो नर्तकी मान नर्तक मान लगे भोग करने इंद्रिय करने जो अभय पड़ते राति शोले सब समस्त हृत्कंप होगा लगला याडे कंठ रुद्ध होगा लगला बाउली होगा लगला स्पंदन बढ़ी बीपी बढ़ीगला मरीगल बोल चित्तार करने को छाड़े गौर प्रेम आनंद भगवान श्रीकृष्ण अवतार कथा पढ़ु भागवत लिखी जी जो भाव समस्त थे परिवर्तन होगा लगले पृथ्वी तीन लोक देवता स्वर्ग लोक मर्त्य लोक पाताल सब परिवर्तन तांकर अनुकूल भाव सब भगवान अवतीर्ण देखुचंदी वसुदेव देखिले शंख चक्र गदा पद्म वनमाल किरीटी तांकर जो चतुर्धा मूर्ति नारायण मूर्ति विग्रह तांकु प्रकट करी तेज पुरुष भितर प्रकट हे आ मछरी गोटे थर आउरी गोटे तेज जेतेबेला सेतेबेले कंस शुणिकी आसला कंस सेतेबेले खंडा धरिकी आसला देखिला मारिया आसला कहला ये तो अष्टम गर्भ ये गर्भ भितर अच्छी बोली मारिया किंतु जेतेबेले दर्शन कला देवकी कहला रे ये प्रकार तेज तो मुझे कौटे देखी नी ए ज्योतिपुंज मोर आखि झलसी जाऊँगी ये सते एका सी विष्णु हेबे नारायण हेबे आसचंदी किंतु सी जदि मारी तो मत तो मारदे बेग मारदे जो मारे को मुझे जदि मारी तांके तो काल स्वरूप सी रही मारदे बोले मत मारदे मुझे मारे जी मो भौणी की मत गोटे अपकृति हम गर्भ अवस्था पुणी स्त्री हत्या गर्भ हत्या कौन हम बंचिकी कौन हम वैराग्य पलैला भगवान तेज को देखिकी मन भितर परिवर्तन पलैला तातर मन मन भाविला ना मरीगले मरी पची इमें हत्या करी फिर पड़े भागवत बर्णना अच्छे तापर
ଯେତେବେଳେ ଭଗବାନ ଆବିର୍ଭାବ ହେଲେ ସେଇଠି ପାଦ ପଦ୍ମ ଥିଲା, ବସୁଦେବ ସେଇଠୁ ସ୍ତୁତି ସ୍ତବ କଲେ, ମାତା ଦେବକୀ ସେଇଠୁ ଦେଖିଲେ ସ୍ତୁତି କଲେ, କହିଲେ ଏ ଦେବକୀ ଜନ୍ମ ବାଦ, ମୋର ଗର୍ଭରୁ ତମେ ଦେବକୀ ପୁତ୍ର ବୋଲି ଯେଉଁ କହୁଛନ୍ତି ବିଡ଼ମ୍ବନା, ଏଇଟା ଗୋଟେ ଛଳନା ତମର, ଏଇଟା ଗୋଟେ ନାଟକ ଗୋଟେ ତମର, ଏଇଟା ଗୋଟେ କେବଳ ବଞ୍ଚନା କଥା, ମୋର ପେଟରୁ ତମେ କ'ଣ ଜନ୍ମ ହବ, ତମର ଗର୍ଭ ବ୍ରହ୍ମାଣ୍ଡ ତମ ଭିତରେ ରହିଛି, ତମେ ମୋର କ'ଣ ଜନ୍ମ ହବ ବୋଲି ଦେବକୀ ସ୍ତୁତି କରି କହିଲେ। ଏ ବ୍ୟକ୍ତ ଅବ୍ୟକ୍ତ ଭଗବାନଙ୍କ ଲୀଳା କଥା ୟାକୁ ଭଲ କରି ନ ପଢ଼ିବ ବୋଲି ନ ଶୁଣିବ ବୋଲି ଗୁରୁଙ୍କ ପାଖରୁ ସାଧକ ଅନୁଭବୀ ଲୋକମାନଙ୍କ ପାଖରୁ ତାକୁ ବାସ୍ତବ ଭାବରେ ତତ୍ତ୍ୱ ତ ବୁଝିହେବନି, ଜାଣିହେବନି, ଯେଉଁ ତା ଭିତରେ ଗୁଡ଼ ତତ୍ତ୍ୱ ସବୁ ରହିଛି। ସ୍ତୁତି ସ୍ତବ କଲେ, କହିଲେ ଏବେ ଜାଣିବ ବୋଲେ ଅସୁର ଆସିବ, କଂସ ଭୟରେ ଅଛନ୍ତି। ଦେବକୀ କହିଲେ ଏବେ ଜାଣିବ ବୋଲେ କଂସ ଆସିବ, ଖଣ୍ଡା ଧରିକି ମୋର ଛଉପୁଅକୁ ମାରିଦେଇଛନ୍ତି, ଆଉ ଥରେ ସେ ଆର୍ଯ୍ୟକୁ ଆଶ୍ରମ ଆରମ୍ଭ କରିବ, ତୋତେ ତୁ ରକ୍ଷା କର ବୋଲି କହିଲେ। ବସୁଦେବ ତ ଅନେକ ସହସ୍ର ଗାଈ ମୁଁ ଦାନ କରିବି, ମୁଁ ଏସବୁ ବ୍ରାହ୍ମଣଙ୍କୁ ଦେବି, ମନ ଭିତରେ ଅନେକ ସଂକଳ୍ପ କରିଦେଇଛନ୍ତି, ବାପା ମାଆଙ୍କର ଯେମିତି ହେବା କଥା ଯେମିତି ତାଙ୍କର ସେମିତି ଅଛନ୍ତି, ଭଗବାନ ଆସିଛନ୍ତି, ତାପରେ ତମେକୁ ତୁ ରକ୍ଷା କଲେ। ଭଗବାନ ସେଠୁ କହିଲେ, ତାଙ୍କର ତିନି ଜନ୍ମ କଥା ପୂର୍ବର କହିଲେ, ତମେ ମୋତେ ଏମିତି ଆରାଧନା କରିଥିଲ, ତମକୁ ପୁତ୍ର ରୂପେ ମୋତେ ମାଗିଥିଲ, ପୂର୍ବେ ମୁଁ ସମର ପୁତ୍ର ହେଇଥିଲି, ଏବେ ମଧ୍ୟ ହେଲି, ମୁଁ ଏଇଠି ଲୀଳା କରିବି। ଶୁଣ, ଲୀଳା କରିବି, ଲୀଳାର କଥା ମୁଁ ବୁଝେଇଛି ଆପଣମାନଙ୍କୁ, ନାଟକ, ନାଟରେ ଯେଉଁ ଦୁଃଖ ହେଉଛି ସେଇଟା ଦୁଃଖ କି? ନାଟରେ ଯେଉଁ ଦେଖୁଛ, ନାଟ ସିନେମା ଦେଖୁଛ, ସବୁ ହିରୋ ହିରୋଇନ୍ ଯେଉଁମାନେ ହେଉଛନ୍ତି ତାଙ୍କୁ କେତେ କଷ୍ଟ ହେଉଛନ୍ତି, କାନ୍ଦୁଛନ୍ତି, ବୋବାଉଛନ୍ତି, ଦେଖିବା ଲୋକ ଯାହା ମଧ୍ୟ କାନ୍ଦି ଥାଉଛନ୍ତି, ସେମାନେ କ'ଣ କାନ୍ଦୁଛନ୍ତି, କ'ଣ ଲେମ୍ବୁ ଫେମ୍ବୁ କ'ଣ ଟିକେ କ'ଣ ପକେଇ ଦେଉଥିବେ ଆଖି ପାଖରେ ଆଇକିରି, ଝର ଝର ଖାଲି ବୋଧୁ ଏମିତି ପଡ଼ୁଥିବ, ଏମିତି ସେମିତି କରୁଥିବ, ନାଟ ହେଉଛି ଦେଖିବା ଲୋକ ଯାହା ମାତ୍ର କାନ୍ଦିବ ଯାଇକିରି ଆଙ୍କର ଡୋଜ୍ କରିବ, ସେଟା ସତ ନାହିଁ। ସବୁ ଜାଗା ତ ଅଭିନୟ, ଅଭିନେତା ଆକ୍ଟ୍ରେସ୍, ବୁଝିଲ, ଆକ୍ଟିଂ କରୁଛନ୍ତି ତାଙ୍କେ। ତ ଭଗବାନଙ୍କର ଏଇଟା ଲୀଳା, କିନ୍ତୁ ଭଗବାନ ତ ସତ୍ୟ ସ୍ୱରୂପ, ତାଙ୍କ ଲୀଳା ମଧ୍ୟ ସତ୍ୟ ସ୍ୱରୂପ, ମନେ ରଖନ୍ତୁ। ଏହାର ତତ୍ତ୍ୱ ବୁଝିବା ପାଇଁ ଠିକ୍ ବୁଝିଲେ କା ଏ ଅବତାର ଚରିତ୍ର ଲୀଳା କଥାକୁ ବୁଝିପାରିବେ, ନହେଲେ ବୁଝିପାରିବେ। ଅନେକ ଲୋକ ଆମର ଭାରତ ବର୍ଷରେ ଆମର ହିନ୍ଦୁମାନେ ଅଛନ୍ତି, ଅନେକ ଲୋକ ମାନୁନାହାନ୍ତି ଏ ଯାକୁ ସବୁ, ଜନ୍ମ ହେଇଥିଲେ ଜଣେ ପଲିଟିସିଆନ ସେ ଥିଲେ, ଜଣେ ରାଜନୀତିଜ୍ଞ ଥିଲେ, ଜଣେ କୂଟନୀତିଜ୍ଞ ଥିଲେ, ଜଣେ ସ୍ୱାର୍ଥପର ଥିଲେ, କିଏ ତାଙ୍କୁ କ'ଣ କ'ଣ ଯିଏ ଯେଉଁ ଦୃଷ୍ଟିରେ କଲା ତାଙ୍କୁ ସେ ଦେଖିବ କ'ଣ ଅଛି, ସେ ତ ସର୍ବସ୍ୱରୂପ। ଆଉ ତମେ ରାଜନୀତି ଦୃଷ୍ଟିରେ ମଧ୍ୟ ସିଏ ମଧ୍ୟ ବଡ଼ ନାୟକ, ରାଜନାୟକ ମଧ୍ୟ ଥିଲେ, ତାଙ୍କର ଭଳିଆ ପଲିଟିସିଆନ କିଏ ଅଛି, ୱାର୍ଲଡ ୱାର କରେଇକିରି ସେଥିରେ ଶେଷ କରିଦେଇଛନ୍ତି, ସବୁ ସବୁ ଦୃଷ୍ଟିରେ ଦେଖିବ ତାଙ୍କୁ, ମ୍ୟୁଜିକ୍ ଦେଖିବ ତାଙ୍କର ଭଳିଆ ମ୍ୟୁଜିକ୍ ବଜେଇବ, ଗୋଟେ ବଇଁଶି ଧରିକି ତିନି ଲୋକ ନଚେଇ ଦେଇଥିଲେ, ଧରିକି ସମସ୍ତେ ବ୍ରହ୍ମା ନାଚିଲେ, ମହାଦେବ ନାଚିଲେ, ନାରଦ ଶନକ ଇତ୍ୟାଦି ନାଚିଲେ, ଆସୁ ସିଆଡ଼େ ତ ଲୀଳା କଥାକୁ ଯିବା। ଏଇଠି ସେଇଠି ଗୋଟିଏ କଥା କହିଲେ ଦେବକୀ, ଯେ ତମେ ମୋର ପୁତ୍ର ବୋଲି ଯେଉଁ କହୁଛ ଏଇଟା ବିଡ଼ମ୍ବନା କହିଲେ, ଏବେ କଂସ ଆସିବ, ଏଠୁ ତାଙ୍କର ପୂର୍ବ ଜନ୍ମ କଥା କହିସାରିଲେ, କହିଲେ ମୁଁ ଲୀଳା କରିବି, ଏଇ ଅସୁରମାନଙ୍କୁ ସବୁ ସଂହାର କରିବି, ପୃଥିବୀରେ ଧନ ଧର୍ମ ସଂସ୍ଥାପନା କରିବି, ତମେ ଗୋଟେ କାମ କର, ମୁଁ ଗୋଟେ ଛୋଟ ଶିଶୁ ହେଇଯାଉଛି, ପିଲା ହେଇଯାଉଛି, ମୋତେ ନେଇକିରି ଛାଡ଼ିଦିଅ, ନେଇକିରି ଯଶୋଦାଙ୍କର ଗୋଟିଏ କନ୍ୟା ଜନ୍ମ ହେଇଛି ସେଇଠି ମୋତେ ରଖିଦେବ, ତାଙ୍କୁ ଏଇଠି ଧରିକିରି ପଳେଇ ଆସିବ, ମୁଁ ସେଇଠି ଲୀଳା କରିକି ରହିବି କରିବି। ଦେବୀ ଭଗବତୀ ଜନ୍ମ ହେଇଛନ୍ତି ସାକ୍ଷାତ ଦୁର୍ଗା ଦେବୀ, ବୁଝିଲି, ଏ ଜାଗ ସବୁ ସାଧାରଣ କଥା ଲୀଳା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ପିଲାଟେ ହେଇଗଲେ, ଛୋଟ ପିଲାଟେ ଯେମିତି ଆମେ ଜନ୍ମ ହେଉନାହାନ୍ତି, ସିନ୍ଧିଆ ଗୋଟେ ହେଇଗଲେ, ତାଙ୍କୁ ଯେମିତି ଦେଖିଦେଲେ, ପୂର୍ବେ ସିନା ଐଶ୍ୱର୍ଯ୍ୟ ରୂପରେ ପ୍ରକଟ ହେଇଥିଲେ, ଦେବକୀ ନା ତାକୁ ସ୍ତୁତି ତବ କରୁଥିଲେ, ଛୋଟ ପିଲାଟେ ଦେଖିଦେଲେ ମାତୃଭାବ ପଳେଇଲା, ତାଙ୍କୁ କୋଳ କରିକିରି ସ୍ତନ୍ୟପାନ କରେଇଥିଲେ, ବୁଝିଲେ, ତାପରେ କଷ୍ଟରେ ଦେଲେ ବସୁଦେବଙ୍କୁ କର୍ତ୍ତବ୍ୟ ପାଳନ କରିବାକୁ, ଶୃଙ୍ଖଳା ଫୁଙ୍କୁଳା କୁଆଡ଼େ ସବୁ ଫିଟିଗଲା, ଯେତିକି ଯାକ ସବୁ ଥିଲେ ଜଗିଥିଲେ ସବୁ ଦ୍ୱାରରେ ସମସ୍ତେ ଖଣ୍ଡା କାତି ଭାରି ଧରିକି ସୈନ୍ୟ ସାମନ୍ତକୁ ଦ୍ୱାର ରଖିକିରି ବାଉଣ୍ଡ୍ରି କରିକି ସପ୍ତ କରିକିରି ବନ୍ଦୀଶାଳା କରିକି ଥିଲା, ସବୁ ଜାଗା ଶୋଇକିରି ପଡ଼ିଛନ୍ତି, କେଉଁ କେଉଁଠି ଚିତାଚାର ପଟାଙ୍ଗ ହେଇକିରି କବାଡ଼ ଫବାଡ଼ ଖୋଳିଯାଇଛି, ଶିଙ୍କୁଳି ଖୋଳିଯାଇଛି, ତାଙ୍କୁ ଭଗବାନଙ୍କ ପାଖରେ ଇଏ ସବୁ ଶିଙ୍କୁଳି କାମ କରିବ ନା, ତାଲା ଚାବି କାମ କରିବ ନା,
ସବୁ ଜାଗା ସେଠି ପାଣି ପଡ଼ିଛନ୍ତି, ଆଙ୍କର ବି ଖୋଲିଲା, ଧରିଲେ ତାଙ୍କୁ, ମୋତେ ଧରିକି ସେଠୁ ବାହାରିକିରି ଗଲେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଯେମିତି ଭଗବାନ କଲି। ରାତି 12ଟା ସମୟରେ ଅନ୍ଧକାର ଭିତରେ ସେଇଠୁ ଦେବତାମାନେ ସମସ୍ତେ ତ ସବୁ ଅନୁକୂଳ ହୋଇଛନ୍ତି, ଧୀର ସମୀର ଠିକ ନାତି ଶୀତୁଷ୍ଣ, ଗରମ ନାହିଁ ଥଣ୍ଡା ନାହିଁ, ମନ୍ଦ ମନ୍ଦ ପବନ ବହୁଛନ୍ତି, ସୁଗନ୍ଧ ପବନ, ମେଘ ମଧ୍ୟ ଟିକେ ଟିକେ ପୁଷ୍ପବୃଷ୍ଟି କଳାଳି, ବର୍ଷା ମଧ୍ୟ ବର୍ଷା ନେଇ ପାଣି ପୁଷ୍ପବୃଷ୍ଟି କରୁଛନ୍ତି। ଅନନ୍ତ ଦେବ ସାକ୍ଷାତ ଗୋଟିଏ ରୂପରେ ତ ଅଛନ୍ତି, ଜନ୍ମ ହୋଇଛନ୍ତି, ସିଏ ମଧ୍ୟ ପଳେଇ ଆସିଲେ, ତାଙ୍କ ଉପରେ ଅନନ୍ତ ଦେବ ତ ସେବା କରୁଛନ୍ତି, ଆସିକି ଢାଙ୍କିଲେ। ପୂର୍ଣ୍ଣମାସୀ ଦେବୀ ଯୋଗ ମାୟା ଦେବୀ ମଧ୍ୟ ପଳେଇ ଆସିଲେ, ଗୋଟିଏ ବିଲୁଆ ରୂପରେ ତାଙ୍କୁ ବାଟ ଦେଖେଇ ଦେଖେଇ ନେଉଛନ୍ତି। ତାପରେ ବିଜୁଳି ତାଙ୍କୁ ଆଲୋକ ଦେଖେଇ ଦେଖେଇ ନେଉଛନ୍ତି। ତାପରେ ଯମୁନା ଦେବୀଙ୍କୁ ପାର ହେବେ, ଯମୁନାରେ ପାଣି ବଢ଼ିଛି, କ'ଣ କେମିତି ଯିବେ, ଆଉ ଭଗବାନଙ୍କର ଆଦେଶ, ଯେତେବେଳେ ପାଣି ଭିତରେ ପ୍ରବେଶ କଲେ ସେତେବେଳେ ପାଣି ଭିତରେ ଯମୁନା ଦେବୀ କହିଲେ, ମୋର ଭାଗ୍ୟ ଅଛି, ମୁଁ ଟିକେ ତାଙ୍କ ପାଦଟାକୁ କେମିତି ଧୋଇଦେବି। ବୁଝିଲେ, ଯମୁନା ଦେବୀ ଯମଙ୍କର ଭଉଣୀ, ସୂର୍ଯ୍ୟଙ୍କର ପୁତ୍ରୀ, ଭଗବାନଙ୍କର ସଖୀ, ସେଇଠୁ ସିଏ କ'ଣ କଲେ, ଟିକେ ଟିକେ ବଢ଼ି ବଢ଼ି ବଢ଼ିକିରି ଆସିଲେ, ବଢ଼ି ବଢ଼ି ଗଲେ ପାଦଟା ତାଙ୍କର ତ ଭିତରେ ରଖିଛନ୍ତି, ସେଇଠୁ ପାଦଟାକୁ ଟିକେ ଯେତେବେଳେ ବାହାରି ଆସିଲେ ଭଗବାନ ଜାଣିଦେଲେ, ଗୋଟାକୁ ଟିକେ ପଦାକୁ ଯେମିତି ବାହାର କଲେ, ଯମୁନା ସେଠି ଧୋଇଦେଲେ, ତା ଦୂରରୁ ଶୁଖିଗଲା ଯମୁନା, ପଳେଇଲେ ଆରି। ନନ୍ଦ ମହାରାଜଙ୍କର କଥା ଅଛି ସେଇଠି, ଗୋପପୁରର କଥା, ତାଙ୍କର ସନ୍ତାନ ସନ୍ତତି କିଛି ନଥିଲେ, ବୟସ ବେଶୀ ହୋଇଯାଇଥିଲା, ବାର୍ଦ୍ଧକ୍ୟ ଅବସ୍ଥା ହୋଇଥିଲା, ବହୁତ ପୂଜାପୂଜି କରିବା ପରେ ବି ନଥିଲେ, ନାରାୟଣଙ୍କର ସେବା କରୁଥାନ୍ତି, ଶାଳଗ୍ରାମ ଶିଳା ସେବା କରୁଥାନ୍ତି ନନ୍ଦ ମହାରାଜ। ସେତେବେଳେ ଦେବୀ ଯଶୋଦା, ତାଙ୍କର ପୂର୍ବ ସିଏ ଥିଲେ ବସୁ ଏବଂ ଧାରା, ସିଏ ନନ୍ଦ ମହାରାଜ ହେଇକି ଯଶୋଦା ହେଇକି ଆସିଛନ୍ତି, ଏବଂ ତାଙ୍କ ସହିତ ରାମଲୀଳାରେ ମଧ୍ୟ ଗୋଟିଏ କଥା ଅଛି, ସେଥିରେ ପୁରାଣରେ ଅଛି, ଥରେ ଲକ୍ଷ୍ମଣ ଗାଈ ଦୁହିଁବା ସମୟରେ ତାଙ୍କୁ କ୍ଷୀର ମାଗିବା ପାଇଁ ଯାଇଥିଲି, ସେ କ୍ଷୀର ତାଙ୍କୁ ନ ଦେଇକି ଡେରି କରିବାରୁ ଲକ୍ଷ୍ମଣ ରାଗିଯିବାରୁ ସେ କ୍ଷୀର ଯାଉ ସବୁ ରକ୍ତବର୍ଣ୍ଣ ହେଇଗଲା। ରକ୍ତବର୍ଣ୍ଣ ହେଇଯିବା ପରେ ସେଇଠୁ ସିଏ ମନ ଦୁଃଖ କଲେ, ଦୁଃଖ କଲେ। ରାମଚନ୍ଦ୍ର ଯେତେବେଳେ ଆସିଲେ, ତାଙ୍କର ଲକ୍ଷ୍ମଣଙ୍କୁ କହିଲେ, ଏ ପ୍ରକାର କ୍ରୋଧ କରିବା ଠିକ୍ ନାହିଁ, ତାଙ୍କୁ ଆଉ ଧରି ସବୁ ଶାନ୍ତି କରେଇ ଦେଇକି, କ'ଣ ତମେ ବର ମାଗୁଛ ମାଗ ବୋଇଲେ, ଦୁଇ ଭାଇକି ଦେଖିକି କହିଲେ, ତମର ଭଳିଆ ମୋର ଆମର ସନ୍ତାନ ପୁତ୍ର ଦେଇଥିଲେ, ଆମକୁ ପାଳନ କରିକି ଆନନ୍ଦ ହେଇଥାନ୍ତା ଭଗବାନ। ଏଇଠି ତାଙ୍କେ ନନ୍ଦ ଯୁଦ୍ଧ ଯାଇକି ଏଇଟା ମୁଁ ତ ସମିଷ୍ଟି ହେଇଛି, ତା ଭିତରେ ବଳରାମକୃଷ୍ଣ ହେଇକି ତାଙ୍କ ପାଖରେ ରହିଲେ, ବଳରାମଙ୍କର ଜନ୍ମ ତ ଆଗ ହେଇଯାଇଛନ୍ତି, ଶ୍ରାବଣ ପୂର୍ଣ୍ଣିମାଙ୍କୁ ରୋହିଣୀଙ୍କ ଗର୍ଭରୁ, ସବୁ ଜାଗା ତ ଆମେ ଆଲୋଚନା କରିବାକୁ ସମୟ ନାହିଁ, ତତ୍ତ୍ୱ ଟିକେ ଟିକେ କରୁଛି। ତାପରେ ତାଙ୍କୁ ନେଲେ, ସେଇଥିରେ ଯଶୋଦା ଜନ୍ମ କରିଛନ୍ତି, ଆନନ୍ଦରେ ଶୋଇଛନ୍ତି, ପ୍ରସମ ବେଦନା ସୁଖ ପ୍ରସବ ବେଦନା, ଯଦି ଆନନ୍ଦରେ ତାଙ୍କେ ଶୋଇଛନ୍ତି ସେଇଠି, ଦେବୀଙ୍କୁ ଧରିଲେ, ତାଙ୍କୁ କୃଷ୍ଣଙ୍କୁ ରଖିଲେ, ସେଇଠୁ ଆସିଲେ, ଯେମିତି ଆସିଥିଲେ ଆଉ ଥରେ ସେମିତି ଆସିକି ପହଞ୍ଚିଗଲେ, ରଥ ଆଉ ଥରେ ପଡ଼ିଗଲା, ଯେମିତି କବାଟ ଫବାଟ ପଡ଼ିଗଲା, ବନ୍ଦୀଶାଳା ହେଇଗଲା, ସମସ୍ତେ ଉଠିଲେ, କାନ୍ଦିବାକୁ ଆରମ୍ଭ କଲେ, ଦେବୀ ଭଗବତୀ ପିଲା ଭଳିଆ ଧନ୍ୟରାମନ୍ତ ମାନେ ଯେତେ ସବୁ ଶୋଇଥିଲେ ଧଡ଼ପଡ଼ ହେଇକିରି ଉଠିଲେ, ଉଠିକିରି ପଡ଼ିକରି ବେଳେ ସାଙ୍ଗେ ସାଙ୍ଗେ ଯାଇକି ଯାଇକି ପହଞ୍ଚିଗଲେ କଂସ ପାଖ। କଂସ ତ ରାତିରେ ନିଦ ନାହୁଁ, କେତେବେଳେ ଜନ୍ମ ହବ, ଇଏ ଅଷ୍ଟମ ଗର୍ଭ ମୋର ମୃତ୍ୟୁ ବୋଲିକି ସେ ତ ଦିନ ରାତି ନଉଛନ୍ତି, ପ୍ରାୟ ଭୟଭୀତ ହେଇକି ତାଙ୍କେ ଯାଇ ପାଖରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ସେଇଠୁ ରାତିରେ ଉଠିକିରି ଖଡ଼ଗ ଧରିକିରି ବାହାରିକି ଆସିଲା, ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଦେବକୀ ଦେଖିଲେ ତାଙ୍କୁ, କନ୍ୟାଙ୍କୁ ଦେଖିଲେ, ମାତୃଭାବରେ ତାଙ୍କୁ ଧାରଣ କରିଛନ୍ତି, କହିଲେ, ଦେଖେ ତୁ ମୋର ସବୁ ଜାଗ ସନ୍ତାନ ମାରିଦେଲୁ, ମୋର ବୟସ ହେଇଗଲା, ଆଉ ତୋ ସନ୍ତାନ ମୋର ହବନି, ଗୋଟେ କନ୍ୟା ଡେଇଛି, ତୁ ତାକୁ ବଞ୍ଚା। ସିଏ ମନେ ମନେ କଂସ ଭାବିଲା, କନ୍ୟା କେମିତି ହେଲା, ଏଇଟା ତ ପୁତ୍ର ହେବା କଥା, ବୁଝିଲ, ଏଇଟା ଗୋଟେ ଦେବତାମାନେ ମଧ୍ୟ ଏଇ ଯେଉଁ ଶୂନ୍ୟବାଣୀ ହେଇଥିଲେ, ଏଇଟା ମୁଁ ତ ମିଛ ମଧ୍ୟ କହୁଛି, ମୁଁ ଆଜି ସତ ବୋଲି ଭାବୁଥିଲି, ଇଏ ତା ଭଗବାନଙ୍କର ମାୟାରେ କିଏ କାହାକୁ କରିବନି, ସବୁ ତାଙ୍କ ମାୟାରେ ସବୁ ବାୟା ହେଇକି ରହିଛନ୍ତି। ମନେ ମନେ ଭାବିଲା, ଭାବିକି ସେଠୁ କହିଲା, ଦେବକୀ କହିଲେ ତାକୁ, ମାନା ତୋର ଭାଣିଜୀ ହେବ, ତତେ ପୁତ୍ର ସାଙ୍ଗରେ ତୋର ବିବାହ କରାଇଦେବା, ଏମିତି ସବୁ କାକୁତି ବିନୟତି ଗୋଡ଼ ଧରିକିରି ଶୋକାକୁଳ ହେଇକିରି କାନ୍ଦିଲି, ଛାଡ଼େ ବୋଲିକିରି ବଞ୍ଚିକି ରଖିଲି, ବଞ୍ଚେଇ ବୋଲି କହିବି।
এতে নিষ্ঠুর অসুর হৃদয় মনে হইলে আকু বিশ্বাস নাই ইয়ে তো মোহিনী অবতার হইকি মাছ দিয়েছিল তাকে সব করেছিল ইয়ে কেতবে স্ত্রী হোক কেতবে পুরুষ হোক কেতবে পশু হোক কেতবে মাছ হোক কেতবে কোণ হোক বরা হোক নৃসিংহ হোক কেতবে আর কোণ ঠিকাই নাই আকু নাই অষ্টম ঘরে মারিয়া কথা নারদেবী কিন্তু ঠিক হয়েছে তাকে হাত নেই সে শিলারে পিটিয়া যেতবে যাই সে তো দেবী যোগ মায়া শক্তি তাঙ্কলে সাংগে সাংগে তার হাত যাই উপরে অষ্টভুজা মূর্তি দর্শন করি তাঙ্কর দর্শন করি বল ভগবতী দুর্গা দেবী কি কে কিরে মূর্খ তোর যে মারিয়া কথা তোতে সে জন্ম হইলে গৌর প্রেমানন্দে সমস্ত লীলা দরকার না সমস্ত লীলা দরকার ভগবান লীলা সমস্ত দেখবে সেই নকলে দর্শন কলে তা উদ্বেগ নদেলে সেটা খলনায়ক খড়গ নায়ক গুড়া নথিলে নায়ক মানুষ কেমনি গুণ পরিক্রমা হব ভিলেন নথিও বলে হিরো মানুষ কি জাণ সেইপা কে জন্মলেণী তো নিরীহ লোক মানুষ নিষ্পাপি তাকে সাধু লোক মানুষ উপরে কষ্ট দিয়ে করছু তু কম মতো মারু তু এই কথা তাকে জন্ম হয়েগলা যে জলি কে কেদিকি অন্তর্ধান পড়লে সেইটু সে মনে মনে দুঃখ করি দেবী দেবকী বসুদেব আসিকি ক্ষমা প্রার্থনা কলা বহুত কথা আছে তা ভিতরে তাকে খোলিদেলা খোলিকি মনে মনে চিন্তা কলা প্রকৃতি পুত্র জন্ম হয়ে বলিকি কৌলে দেবতা মানে এমনি মধ্যে মিছ কথা কুমি কিন্তু মনে মনে ভাবিলা তাপরে যাইকি তার মন্ত্রী মানুষ তাপর দিন ডাকিলা পুতনা অঘা বকা বছা সুর তৃণা ব্রত এই জায়গা সব যে সব অসুর মানে এগুলা মধ্যে সব আসছিল জন্ম হয়েছে এটি সব কি অপরা অভিশাপ পাইলে কুড়ে দেবতা মানে লে অসুর মানে যে যুড়ে লে এটি এসে সব জন্ম হয়েছে আসিকি পৃথিবী শাসন করছেন সমস্ত সেতবে ডাকি তাকে কহিলা এমনি দেবী আপনি ভাবলে মিছ কথা তো কেবেনি দেবী সে সুটি কম জন্ম হয়েছে বলিকি কহিলেন কোণ করা মতো এবে রাতে নিদ নাই শুয়েপারি মতো ভয়ভীত লাগুছি হৃদয় মোর কম্পমান হচ্ছি কে ভয় করছ কোণ তুমি অসুর যার মন্ত্রী মানে সিদ্ধা মন্ত্রী হবে না ভালো মন্ত্রণা তাকে গড় বুদ্ধি কিন দেবে কে তোমার ধ্বজার যেতবে ধনুসরের টাণ শুভ ইন্দ্র সেতবে বজ্র ছাড়ি কোণ ধাউি দড়িকি তোমার ডরিকি পড়ছেন দিগ্বিজয় কলাবেলে দেখিন সব দেবতা মানে এই যে দেবতা মানে অনেক অগ্নি বরুণ দেবতা ইত্যাদি সব রয়েছেন এ যাক কিঙ্কর হয়ে আম পাখে অনেক তাকে কোণ ভয় করছ তুমি আষ্ণু সি কুড়ি যাই কুড়ি কৌজল সাগরে রয়েছেন তাঁক কথা কি জাণিছে তাঁকর সি তো কুড়ি রয়েছেন তাঁক কথা কি জাঁয়া নাই কুড়ে যুটে যজ্ঞ করছেন যুটে তাঁকর ভক্ত মানে ডাকুন যুটে তাঁকু আরাধনা করছেন সি সিটে আবির্ভাব হয়ে পড়ছেন তাঁকর কোণ রূপ অঙ্কর আকার নাই তাঁকর রূপ নেই যে এগুলা সব আসুরিক ফিলোসফি না অসুর মানুষ বিচার তাঁকর আকার নাই তাঁকর রূপ নাই তাঁকর গুণ নাই তাঁকর শুনেই শূন্য শূন্য মহাশূন লেখ বলে কে তাঁকে এই প্রকার সব তাঁকু মধ্যে সে পাঠ পড়াইলে কে তাঁকর রূপ নাই তাঁকর গুণ নাই যোটে যজ্ঞ হচ্ছে তাঁকু জনে ভক্ত মানে ডাকুন সি সেতবে বাহারি যাচ্ছে আমি গোটে কাম করা যেতে যজ্ঞ হচ্ছে যেতে মন্দির বাড়ির আরাধনা করছেন যেতে করছেন সব সব যাক বন্ধ করবা বন্ধ করলে সে মরলা আবে আইবনি সে তাঁকর বলছ লরে পাস করেদেলে আহলে সে জন্ম হল বলছেন তো আতে জায়গায় সব জন্ম হয়েছেন সে যাক এবে গোটে মাস ভিতরে জন্ম হয়েছে যে সব যাক মারদ গোটে পিলা রক্ষে পুতনা লা সেইটি পিলা মানুষ খাইলে তো হাড় লাগবে পাটিকি খালি গিড়ে দেওয়া কথা পাকুড়ি গিড়ে দেওয়া কথা যা আগ সব লে সব ডাহাণী মানে পিসাচি মানে চণ্ডী চামুণ্ডি সব খাইযাউ পিলা সেইপা সব গাঁ মানে রকুথানি সব সেসব লা পূর্বে এবে না সব কলি যুগের সব পড়াইলে ছাড় দিয়ে এই কলির প্রভাবের সমস্তে সেই পুতনা কে মতো এই দায়িত্বটা দিও পিলা মারিয়া দায়িত্বটা মতো যজ্ঞ ফগ ভাঙ্গিবা এই সাধু তপস্যা করছেন যে যজ্ঞ করছেন সে দায়িত্ব তুমি সব নিও ইয়ে দায়িত্ব নেলা সেমানে সমস্তে যাইকি সাধু সন্ত গো ব্রাহ্মণ যেটি লে অত্যাচার আরম্ভ কলে ইয়ে সেইটু কম কলা যেতে সব পিলাঙ্কু যাব কোটি কো রূপ ধরিকি যাও ইয়ে কো রূপ জাণিছি কোটি কো রূপ জাণিছ কিন্তু ভগবান তো অবর্তি নেই রয়েছেন ভক্ত মানুষ সে কাহু মারিনি মারি পারি সে অসুর পিলা যা দিলে সে যাক মারি খাইলা গৌর প্রেম আনন্দে যেতবে ইয়াড়ে মনে পড়াইলা তাঙ্ক সরিগলে ভগবান তাকে আকর্ষণ কলে গোপপুরকু।
आकर्षण कले गोपपुर रे गोकुल रे जोग माया तो सेते बेले प्रवर्धन करिकि तांगु पालन करिकि रखिचंदी से समय रे सी केमदि आसिला ना रूप तार लक्ष्मीक भली रूप करदला भागवते वर्णना करचें सुंदर रूप करदला भगवान बगवासी असुर रूप धरि तो आजिपरि से तार स्वाभाविक परिवर्तन करके जो वर्णना करते रूप साक्षात जमी स्वर्णमय कांति से प्रकार कटि वस्त्र आखि नाक कान पाटी लुगा पटा सब जाक समस्त करके आई सारी एमती छाणी में अनु थाए इे मल्ली माल खुंची इे तार खोसारे डाड़ी सजेक आई सब देखी केमती चली आस सत्य बैकुंठर पद्मालया पद्म को जमी विकास करराजमान हो देखुं वर्णना कर भागवत कराऊ देखीदेला तार आखि ता सहित रहा सब बुढ़ा बुढ़ी जिते थे भोकपुर सब जगह सब बुढ़े गुड़े ओ आमर नंद महाराज को दर्शन करके आसे कह अच्छा हो भगवान तो सीटी जा रखिकी आसली नंदर भौणी थी सुनंदा सी जा नंद महाराज को कहते तुम पुत्र हो कहे भगवान एमती रूप हो कृष्ण अवतार रे आ पेंटिंग करियार जिते कलर अच्छे सांगे फिलर जोटी जिते के कला रहा कथा जी अधर नाली रहा कथा आखिरी कला रहा कथा केश रहा कथा कुंचित केश ना सा तिल पुष्प ना नागरा तर जो आखिर जो पद्म पलास नेत्र भितर जो अरुण वर्ण तर वर्ण तर जो सौंदर्य एकदम घन नील वर्ण घन श्याम वर्ण नील मेघ जमी पा वर्षा बा मेघ वर्ण जमी देखुं आम घन नील वर्ण नीलमणि बोली मणि बोली नीलमणि बोली रूप तीन पेंटिंग कला भाई सब जगह अच्छी गोटे गोटे अंग प्रत्यंग को देखिए नख गुड़िक जमी पूर्णिमा चंद्र भाई प्रकाशित हो रही गोटे गोटे अंग देखिए सब सौष्ठव पादरे देखिले शंख चक्र गदा पद्म मत्स्य भितर त्रिशूल ता संगीत धान्य पताका ध्वज ये सब चिन्ह सब रही भगवान जी को दर्शन कले नंद महाराज को जा कहले पुत्र संतान आसी नंद महाराज आसिले नंद महाराज सहित तापर दिन उत्सव कले उत्सव कर समस्त ब्राह्मण मान सब दान कले तिल दान कले सब स्वस्ति वाचन पाठ कले सहित भोजन दे दक्षिणा दे गाई मान दान कले बहुत माँ मानक विराट उत्सव होगा गोपपुर तो सतान ना जा गोपुर आसिले गोपी मैंने समस्ते आसिले हरिद्रा धरिक आसी तेल हलदी इमें सब जो गाँ गंडारे आजिकल तो उन्नति हो सौद सौद हस्पिटाल ये हो सब आणले दही फई सब धरिकी आसिले आनंद रेला नृत्य कीर्तन है बाजिले समस्ते नाटक कर पुत्र उत्सव करी समस्त को दान व्रत करके दे नाटक गीत कले हाँ समय होड़े बुझल तापर आनंद है समस्ते आनंद स्वस्ति वाचन कर ब्राह्मण मान समस्ते गले से भगवान जो लीला हो छन पुतना आसला छदे पुतना आसला पुतना आसी कौन कला सोई भगवान एकदम आखि बंद करोई जेमती सी खोजी खोजी आसला नंद महाराज घर को ढेली सब तांगे वृद्ध मैंने जो मैंने थे गोपी मैंने जो मैंने थे समस्ते सत्य लक्ष्मी ठाकुर आशीर्वाद देवाक भाविले आशोदा भवन में आसिक पहुँचे पहुँचे आसिक पहुँचे यशोदा रोहिणी देखिले समस्ते देखिए आशीर् मु गर्गं पाख मत पठे आशीर्वाद करने को गर्ग पुरोहित होती भगदेवर तर से पुरोहित सांडिल ऋषि होती आंकर पुरोहित नंद महाराज से कहले नहीं शोचे सेठे जा पचला खेड़े सुंदर तोर पुत्र ढेजी एत दिन कूड़ू इटू एत बड़ सुंदर रहा तू तो गोरा सी तो नंद महाराज गोरा जशोदा गोरा ये कुआड़ नीलमणि घन नील वर्ण रे कि जन्म की आसला एत सुंदरता कौड़ आसला कौटे बाप बोलते कहले इत तो सी टे ड्रग्स खाऊला पुतना मद फद किसी काम कर हिरोइन चरस काम कालकूट विषाक्त सर्प मान रखी से निजे खाऊ से खाती ड्रग एडिक्ट अच्छा सब खाऊ बुझे से स्तन लगे आई
ତାଙ୍କୁ ମାରିବା ପାଇଁ ବୁଝିଲେ ୟାର ପୂର୍ବର ଚରିତ୍ର ଗୋଟେ ଅଛି ଇଏ ବଳି ରାଜାଙ୍କର କନ୍ୟା ଥିଲା ବ୍ରାହ୍ମଣ ଦେବ ଯେତେବେଳେ ଗଲେ ତାଙ୍କୁ ଦେଖିଲା ମନେ ମନେ ଭାବିଲା ଇଣ୍ଡିଆର ପିଲାଟି ଯଦି ହେଇଥାନ୍ତା ମୁଁ ତାକୁ ସ୍ତନପାନ ଦେଇକିରି ତାକୁ ପାଳନ କରିଥାନ୍ତି ଆଉ ଯେତେବେଳେ ତ୍ରିବିକ୍ରମ ରୂପ ଇଏ ଗୋଟେ ଗୋଟେ ପାଦରେ ସବୁ ଯାକ ନେଇଗଲେ ପିଲାକୁ ବିଷ ଦେଇକିରି ମାରିଦେଇଥାନ୍ତି ଗୌର ପ୍ରେମାନନ୍ଦ ହରିଆ ତ ଭଗବାନ କୃଷ୍ଣ ତ ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରି ଏବେ ମଧ୍ୟ ଆସିଲା ତାଙ୍କୁ ଧରିଲା ଲାଳନ ପାଳନ କରିକିରି କେଡ଼େ ସୁନ୍ଦର ହେଇଛୁ ଗୁଡ଼ ଆସିଛୁ କରୁଛୁ ତୋର ଏତେ ସୁନ୍ଦର ଇତ୍ୟାଦି ସବୁ ପାଳନ ପାଳନ କଲା ଇଆଡ଼େ ସ୍ତନକୁ ତାଙ୍କୁ ପାନ କରିବାକୁ ଦେଲା ଭଗବାନ ଶୋଇଛନ୍ତି ସୁଖଦେବ ଗୋସ୍ୱାମୀ କହିଲେ ଯିଏ ଜାଣିନି ଯେ ପାଉଁଶ ଉପରେ ଥିବାର ଡହ ଡହ ନିଆଁ ଥିବ କିଏ ତାକୁ ନ ଜାଣିକିରି ଯେମିତି ପାଉଁଶ ବୋଲିକିରି ତା ଭିତରେ ହାତ ଭରି କଲେ ତାର ଯେମିତି ଅବସ୍ଥା ହେବ କିମ୍ବା କୌଣସି ଗୋଟେ କାଳ ସର୍ପ ଯିଏ ଶୋଇଛି ତାକୁ ଯଦି ପିଲାଟି କିଏ ଯାଇକିରି ନ ଜାଣିକିରି ତାକୁ ଖେଳିବା ପାଇଁ ତାକୁ ଧରିଲେ ତାର ଯାହା ଅବସ୍ଥା ହେବ ଇଏ ପୁତନା ମଧ୍ୟ ତାଙ୍କୁ ଯାଇକି ସେଇ ପ୍ରକାର ଧାରଣ କରି ଆଣିକିରି କୋଳରେ ଆଣିକିରି ସ୍ତନପାନ କରୁଅଛି ତ ଭଗବାନ ତ ଶୋଇଛନ୍ତି ତ କିଛି ଜାଣିବାକୁ ନାହିଁ ତାଙ୍କର ତ ତମର ଇଚ୍ଛା ଯେଉଁଟା ସେ ପ୍ରକାର କରି ଯେ ଯଥା ମା ପ୍ରପଦନ୍ତି ତାଙ୍କୁ ତ ଦେବ ଯାଏନି ଭଗବାନଙ୍କରେ ଆଣିକିରି ଜବରଦସ୍ତ ପୁରେଇଦେଲା ଏଥିରେ ତାଙ୍କର ପାଟି ଖୋଲିକିରି ସ୍ତନଟାକୁ ଦେଇକିରି ପୁରେଇ ଦେଲେ ଭଗବାନ କ'ଣ କଲେ ଟାଣିଦେଲେ ଟାଣିଦେଲେ କେଉଁ ତା ଭିତରେ କ୍ଷୀର ଅଛି ନା କି ଭକ୍ତି ଅଛି ନା ରସ ଅଛି ନା କ'ଣ ଅଛି କିନ୍ତୁ ଭଗବାନ ତ ବଡ଼ ଦୟାଳୁ କୃପାଳୁ ତାର ଯେଉଁ ଜନ୍ମ ଜନ୍ମାନ୍ତରର ଯେଉଁ ପାପ ଥିଲା ସୁ ମଦ ମାଂସ ପିଲାମାନଙ୍କୁ ଖାଇକି ଅସାଧ୍ୱୀ ବୋଲିକିରି ବର୍ଣ୍ଣନା କରାଯାଇଛି ସବୁ ଅଶୁଦ୍ଧା କରିକି ଥିଲେ ତାକୁ ଥରେ ଟାଣିଦେଲେ ତାର ଯେତିକି ଯାକ ଶାରୀରିକ ପାପ ଥିଲା ପଳେଇଲା ଆଉ ଥରେ ଯେତେବେଳେ ଟାଣିଛନ୍ତି ତାର ପ୍ରାଣକୁ ଧର ଯେତେବେଳେ ପୀଡ଼ା ହେଲା ତାକୁ ଛାଡ଼େ ଛାଡ଼େ ବୋଲି କହିଲା ମୁଞ୍ଚ ମୁଞ୍ଚ ହେଇତି ବାସିଣୀ ଛାଡ଼େ ଛାଡ଼େ ବୋଲି କହିଲା ଦ୍ୱିତୀୟ ଟାଣିଛନ୍ତି ତିନିଥାଳୁ ତାର ମନର ଚିତ୍ତରେ ଯେତିକି ପାପ ଥିଲା ମଧ୍ୟ ପଳେଇଲା ତୃତୀୟ ଥର ଗୋଳ ଆଉ ରହିଲି ପାରିଲାନି ଦଶ ହଜାର ହାତୀର ବଳ ଇନ୍ଦ୍ରଙ୍କ ଦେବତାମାନଙ୍କୁ ଯେଉଁ ପରାସ୍ତ କରିଥିଲା ତାଙ୍କ ପାଟିଟାକୁ ଧରିକି ତନକୁ ଧରିକି ତାଙ୍କୁ ଛଡ଼େଇ ପାରିଲାନି ଗୌର ପ୍ରେମାନନ୍ଦ ସେଥିରେ ତା ରୂପଟା ବାହାରି ପଡ଼ିଲା ଅସୁର ରୂପଟା ଓରିଜିନାଲ ରୂପଟା ଥିଲା ଏଟା ସବୁ ସିଦ୍ଧି ଶିଖିକିରି ସିନା ଏ ଜାଗା ଆସିଥାଉଛନ୍ତି ରୂପଟା ବାହାରି ପଡ଼ିଲା ବାହାରିକିରି ଚିତ୍କାର କରିକିରି ତାର ପୀଡ଼ା ହେଉଛି ମର୍ମଙ୍କୁ ପୀଡ଼ା ହେଉଛି ସେତେବେଳେ ଚିତ୍କାର କରିକି ଯାଇକି ଗାଁର ବାହାରେ ଯାଇକି ଯେଉଁଠି ତାଙ୍କର ବଣ ଥିଲା ସେ ଭିତରେ ଯାଇକିରି ଯୋଜନ ପର୍ଯ୍ୟନ୍ତ କାୟା ବିସ୍ତାର କରିକିରି ଯାଇକିରି ପଡ଼ିଗଲା ସ୍ତନ ଯାକ ଦେଖି ଗୋଟେ ଢିମ୍ବିରି ଆଳିଆ ଗୋଟେ ପୋଖରୀ ଶୁଖିଲା ପୋଖରୀ ଭଳିଆ ତାର ପେଟ ତା ଦାନ୍ତ ଯାକ ହଳ ଲଙ୍ଗଳ ଭଳିଆ ତାକୁ ସବୁ ଅଛି ଏ ପ୍ରକାର ତାର ଚିତ୍କାର ରୂପ ପୁତନାର ସବୁ ଦେଖିକି ପଡ଼ିଲେ ଇଆଡ଼େ ଯେଉଁ ଗୋପୀମାନେ କାନ୍ଦିବାକୁ ଆରମ୍ଭ କଲେ ଯଶୋଦାମା କାନ୍ଦିବାକୁ ଆରମ୍ଭ କଲେ ଚିତ୍କାର କରି ମୂର୍ଚ୍ଛି ଦେଖି ପଡ଼ିଲା ମୋ ପିଲାର କ'ଣ ହେଲା କି କେମିତି ଅସୁବିଧା ହେଲା ବୋଲିକି ତାଙ୍କୁ କାନ୍ଦି କାନ୍ଦିକି ମୂର୍ଛେଇ ପଡ଼ିଲେ ତାଙ୍କ ଭିତରେ ଗୋପୀମାନେ ସବୁ ମାତୃଭାବରେ ଯେଉଁମାନେ ଥିଲେ ତାଙ୍କ ଭିତରୁ ଯେଉଁ କେତେ ତାଙ୍କ ଭିତରେ ନେତାମାନେ ଭୟ ଛାଡ଼ିକି ମଧ୍ୟ ଯାଉଛନ୍ତି ନା ତାଙ୍କ ଭିତରେ ଭାରି ପଡ଼ିଲେ ଯାଇକିରି କୁଆଡ଼େ ଗଲା ଚାଳ ଦେଖିବାକୁ ଯାଇ ବୋଲି ଗଲେ ଗଲାବେଳେ ଯିଏ ପଡ଼ିଛି ପୁତନ ତା ଭିତରେ ଇଏ ନୀଳମଣି ସିଏ ତାଙ୍କର ସ୍ତନ ପାଖରେ ପଡ଼ିକି ଶୋଇଛନ୍ତି ସେମିତି ପଡ଼ିକି ରହିଛନ୍ତି ଗୌର ପ୍ରେମାନନ୍ଦେ ହରିହରି ସର୍ବଜ୍ଞ ଓପି ସର୍ବଶକ୍ତିମାନ ଓପି ମୁଗ୍ଧବତ୍ ସବୁ ଶକ୍ତିମାନ ଥିଲେ ସର୍ବଜ୍ଞ ଥିଲେ ମଧ୍ୟ କିଛି ନ ଜାଣିଲା ବେଳେ ପୋଡ଼ିକିରି ବୁଡ଼ି ହୋଇଛନ୍ତି ତାଙ୍କୁ ଗଲେ ଯାଇକି ଦୌଡ଼ି ଦୌଡ଼ି ସେ ପୁତନା ଉପରେ ଚଢ଼ିକିରି ଗଲେ ଦୌଡ଼ି ଧରିକି ତାଙ୍କୁ ଧରିକି ଆଇଲେ କୋଳେଇକି ଦେଖିଲେ କ'ଣ କ'ଣ ହେଇଛି କି ନାହିଁ ଭଲ ମନ୍ଦ କହିଲେ ଆଣିକି ଯଶୋଦା ମାଙ୍କ ପାଖରେ ଦେଲେ ଜୀବନ ତାଙ୍କର ଆଉ ଥରେ ସଚେତନ ହେଇକି ଆସିଲେ ତାଙ୍କୁ ଆଉ ଥରେ ସବୁ ଝାଡ଼ିଦେଲେ ଫୁଙ୍କା ଝାଡ଼ ସବୁ ପୂର୍ବରେ ଥିଲା ସବୁ ଡାକେନି ହାଙ୍କେନି ଦୃଷ୍ଟି ପଡ଼ିଥିବ ବୋଲେ ତାଙ୍କୁ ଝାଡ଼ା ଝାଡ଼ି କଲେ ଗୋରୁ ଲାଙ୍ଗୁଳିରେ ଟିକେ ଝାଡ଼ା ଝାଡ଼ି କଲେ ତାଙ୍କୁ ଗୋରମୂତ୍ର ଟିକେ ପିଆଇଲେ ମନ୍ତ୍ର ଫନ୍ତ୍ର କରିକିରି ପଢ଼େଇଲେ ପଢ଼େଇ ତାଙ୍କୁ ରଖି ସିଏ ଜଗତର ରକ୍ଷକ ତାଙ୍କୁ ରକ୍ଷା କବଚ କ'ଣ ଦରକାର କିନ୍ତୁ ଭଗବାନ ସେଇଟା ତ ଲୀଳା କରିବାକୁ ଯାଇଛନ୍ତି ସେ ପ୍ରକାର ସେଇଠି ଗୋଟିଏ ଘଟଣା ହେଲା କ'ଣ ନା ଏଇ ଯେଉଁ ପୁତନାକୁ ମାରିଲେ ସେଦିନ ନନ୍ଦ ମହାରାଜ ପଳେଇଥିଲେ ମଥୁରାକୁ ଟ୍ୟାକ୍ସ ଦେବା ପାଇଁ କର ଦେବା ପାଇଁ ସବୁ ଆନନ୍ଦରେ ତ ସମସ୍ତଙ୍କୁ ଦେଲେ ରାଜାଙ୍କୁ ମଧ୍ୟ ନେଇକିରି କ୍ଷୀର ଦହି ଇତ୍ୟାଦି ସମସ୍ତ ନେଇକି ଯାଇଥିଲେ ତାଙ୍କୁ ଦେବା ପାଇଁ ସେଇଠି ସବୁ ଦେଲେ ଦେଇକିରି ସେଇଠୁ ବସୁଦେବ ତାଙ୍କୁ ମିଶିଲେ ବସୁଦେବ ତ ରଖିକି ଯାଇଛନ୍ତି ସେ ଜାଣିଛନ୍ତି ତାଙ୍କର ଦୁଇଟା ଯାକ ପୁଅ ଏଇଠି ଅଛନ୍ତି ନନ୍ଦ ମହାରାଜଙ୍କ ସହିତ ମିଶିଲେ ମିଶିକି କହିଲେ ତୁମେ ଯାଅ ଏବେ ବିତ୍ପାତ ପଡ଼ିବାର ଅଛି ବଡ଼ ସବୁ ଅସୁରମାନଙ୍କର ଏଇ ପ୍ରକାର ଉତ୍ପାତ ଅଛି ତୁମେ ଘରକୁ ଜୁହାରି ଚଞ୍ଚଳ ବୋଲି ସେ ଶୀଘ୍ର ଆସି ପହଞ୍ଚିଲା ବେଳକୁ ଏ ଘଟଣା ହେଇଯାଇଛି କହିଲେ ବସୁଦେବଙ୍କର କଥା ମନେ ପକାଇଲେ ମନେ ପକାଇବା ପରେ ସେ ଲୋକ କ'ଣ କଲେ ଦେଖିଲେ ସବୁ ସୁସ୍ଥ ସବଳ ଅଛନ୍ତି ସମସ୍ତଙ୍କ କିଛି ଅସୁବିଧା ନାହିଁ ଏ ତ ପୁତନାଚିରେ ମରି ପଡ଼ିଛି
ତାକୁ ସେଇଠୁ କ'ଣ କଲେ ନେବା ଚାଲ ପୋଡ଼ିଆ ବୋଲି ଏଇଠି ବସିଲି ଗନ୍ଧ ହେବ ହଇରାଣ ହେବେ ସମସ୍ତଙ୍କ ଅଧରେ ଦୁଃଖ ହେବ ତାଙ୍କୁ ପୋଡ଼ିଆ ଚାଲ ବୋଇଲେ ସବୁଯାକୁ ତ ତାକୁ ଏତେ ବଡ଼ଟାକୁ ବୋଇକି ନେଇପାରିନି ଖଣ୍ଡ ଖଣ୍ଡ ସବୁ କୁରାଡ଼ି ପୁରାଡ଼ି ଆଣିକି ସବୁ କାଟିଲେ ଘୋଷାଡ଼ି ଘୋଷାଡ଼ି ଦଉଡ଼ି ବାନ୍ଧିକିରି ଯମୁନା କୂଳକୁ ନେଲେ କାଠ ପାଠ ସଂଗ୍ରହ କଲେ ନିଆଁ ଲଗାଇଲେ ତା ଶରୀରକୁ ଯେତେବେଳେ ପୋଡ଼ିଲେ ତା କଠ ଯେଉଁ ଧୂଆଁ ତାର ଯେଉଁ ଗନ୍ଧ ବାହାରିଲା ଦିବ୍ୟ ଗନ୍ଧ ଏ ମଲ୍ଲି ମାଳତୀ ଚମ୍ପା ଚନ୍ଦନ ଆଉ ଅଗୁରୁ ଏ ଯେଉଁ କସ୍ତୁରୀ ଅଛି ତାଠୁ ହେଲେ ଅଧିକ ସୁଗନ୍ଧ ତା ଭିତରୁ ପ୍ରଭାସ ହେଲା। ଦେବତାମାନେ ମଧ୍ୟ ପଳାଇଲେ କେଉଁଠି ଯଜ୍ଞ କର୍ମ ହେଉଛି ନା କ'ଣ ହେଉଛି ବୋଲିକିରି ଶୁଙ୍ଘିକିରି ତାର ସୁଗନ୍ଧକୁ ପଡ଼ିକିରି ମଧ୍ୟକୁ ପଳାଇଲେ ଦେଖିଲା ବେଳକୁ ଦେଖିଲେ ପୁତନାର ଶରୀରର ଯଜ୍ଞ ହେଉଛି ଭଗବାନ ତାର ଶରୀରର ଯେତେ ପାପ ଥିଲା ଯେତେ ତାର ଅସଂସ୍କାର ଥିଲା ତାର ସବୁଯାକୁ ନିର୍ମଳ କରିଦେଇକି ଚିତ୍ତକୁ ନେଇକି ଶରୀରକୁ ନିର୍ମଳ କଲେ ହୃଦୟକୁ କଲେ ଶରୀର ଯେତେବେଳେ ପୁତନା ମଲା ମା ଭଳି ତାକୁ ଗତି ଦେଲେ ରଥ ଆସିଲା ଦିବ୍ୟ ସ୍ୱରୂପରେ ବସି ଗୋଲୋକକୁ ପହଞ୍ଚିଦେଲେ। ଧାତୃ ଚିତାଙ୍ଗତି ଧାଇମାନେ ଯେମିତି ମା ମାନେ ଯେମିତି ତାଙ୍କୁ ପାଳ ପୋଷଣ କରୁଛନ୍ତି ଯେଉଁ ତାଙ୍କୁ ଆଣିକିରି କପଟରେ କରୁ ମଧ୍ୟ ତାଙ୍କୁ ଯେଉଁ ସ୍ତନପାନ କରିକିରି ଗେଲ କରିକି ତାଙ୍କୁ ଟିକେ ଦେଇଥିଲା ସେ କପଟରେ ଦେଲେ ମଧ୍ୟ ଭଗବାନ ତାଙ୍କୁ ଏଇ ଲୀଳାରେ ତାଙ୍କୁ ପଠେଇଦେଲେ କାହିଁକିନା ଏ ଜାଗା ରହିଲା ମଧ୍ୟରେ କଳିଯୁଗ ଶେଷ କରିଦେଇ ସଙ୍ଗେ ସଙ୍ଗେ ହେଇଯିବ ତାଙ୍କୁ ବୈକୁଣ୍ଠକୁ ପଠେଇଦେଲେ। ଏଇଠି ଭଗବାନଙ୍କର ଯେଉଁ ଗୁଣ ପ୍ରଭୁ ବ୍ରହ୍ମା ସ୍ତୁତି କରି କହିଲେ ପ୍ରଭୁ ଇଏ ତ କପଟରେ ତମକୁ ବିଶ୍ୱ ପୁରୀ ମାରିବାକୁ ଦେଇଥିଲା ତନ ତାକୁ ତ ଦେଲ ମାଇ ମା ଭଳି ଗତି ଦେଲ ଏ ଯେଉଁମାନେ ତମକୁ ସାକ୍ଷାତରେ କ୍ଷୀର ପିଆଉଛନ୍ତି ସ୍ନେହ କରୁଛନ୍ତି ମାତହରେ ତାଙ୍କୁ କ'ଣ ଗତି ସେ ଗତି ତ ଦେଲେ ହବନି ତମେ ତ ତାଙ୍କୁ ଅଧିକ କ'ଣ ଦେବ ହେଲେ ତମ ପାଖରେ କ'ଣ ଅଧିକ ତାହୁରି ଅଛି ତାଙ୍କୁ କ'ଣ ଅଧିକ ଦେବ ତମେ ତାଙ୍କର ପ୍ରେମରେ ବଶ୍ୟ ହେଇଯାଉଛ। ବ୍ରହ୍ମାଙ୍କର ସ୍ତୁତି ବଛା ମନରେ ଏ କଥା କହିଛନ୍ତି। ଉଦ୍ଧବ ମଧ୍ୟ କହିଲେ କହିଲେ ଅହୋ ବକିଜମ୍ ସ୍ତନ କାଳ କୁଟଙ୍ଗ ଯେ ଘାଂସୟା ପାୟ ଯଦପି ଅସାଭି ଲେବେ ଧାତୃ ଚିତାଙ୍ଗତି ତତ୍ତ୍ୱ ଅନ୍ୟଙ୍କ ବା ଦୟାଳୁ ଶରଣଙ୍କ ମନେବ ହେ ଦୟାଳୁ ଠାକୁର ଯେଉଁମାନେ ଆପଣଙ୍କୁ ମାରିବା ପାଇଁ ହେଇଥିଲା ଏ ବକାସୁରର ଭଉଣୀ ସ୍ତନରେ କାଳକୁଟ ବିଷ ଲଗେଇକିରି ଯଦ୍ୟପି ଅସାଧ୍ବି କେବେ ହେଲେ ସାଧୁତା କାମ କିଛି କରିନି ତାର ସବୁବେଳେ ମାରିବା ମାରିକିରି ଖାଇବା ମଧ୍ୟରେ ଖାଇବା ଏସବୁ ସମସ୍ତ ପାପ କର୍ମ କରିବା ଯାହାର ବୁଦ୍ଧି ଥିଲା ତାକୁ ତ ତମେ ଲେବେ ଧାତୃ ଚିତାଙ୍ଗତି ରଥରେ ପଡ଼ିକି ଦିବ୍ୟ ରୂପ କରିକି ତମେ ଲକ୍ଷ୍ମୀ ସରସ୍ୱତୀଙ୍କର ଭଳି ସେମାନଙ୍କୁ ରୂପ କରିକି ତାଙ୍କୁ ଦେଲ ଏ ପ୍ରକାର ପ୍ରଭୁଙ୍କୁ ଛାଡ଼ିକିରି ଆଉ କିଏ ଭଜନ କରିବ କୌଣସି ତାର କାରଣ ନାହିଁ ତାଙ୍କୁ ଯେଉଁ ତମେ ଏ ପ୍ରକାର ଗତି ଦେଲ। ସମୟ ହେଇଗଲାଣି ଆଉ ବେଶୀ ସମୟ ନେବାନି ଆମର ଗୋପାଳକୃଷ୍ଣଙ୍କର ଗୋଟେ ପଦଟି ଅଛି ଗାଇ ଦେଇକିରି ତାକୁ କରିବା। ଗୋପାଳକୃଷ୍ଣ କହିଲେ ୟାକୁ ନିରୁପାଧି କୃପା ବୋଲି କହୁଛନ୍ତି କୃପା କରିବାର କିଛି ଉପାଧି ନାହିଁ ତାଙ୍କର କାରଣ କିଛି ନାହିଁ ତାକୁ ଏ ଗତି ଦେଲ। ନିରୁପାଧି କୃପା କର ବୋଲି ବିଧି ଭବାଧିରେ ଅଛି କଥିତ ନିରୁପାଧି କୃପା କର ବୋଲି ବିଧି ଭବାଧିରେ ଅଛି କଥିତ ନିରୁପାଧି କୃପା କର ବୋଲି ବିଧି ଭବାଧିରେ ଅଛି କଥିତ ନିରୁପାଧି କୃପା କର ବୋଲି ବିଧି ଭବାବ୍ଧିରେ ଅଛି କଥିତ ଆପଣ ନିରୁପାଧି କୃପା ଉପାଧି ନାହିଁ କାରଣ ନାହିଁ ହେତୁ ନାହିଁ କିଛି
ଯେଉଁ କୃପା କଲ ଆପଣ ସେ ତ ସେମିତି କିଛି କରିନି, ପୁଣ୍ୟ କର୍ମ କରିନି, କୋଉଠି ଦାନ କରିନି, ବ୍ରତ କରିନି, ତପସ୍ୟା କରିନି, ଉପାସନା କରିନି, କୋଉଠି ପତ୍ର ଫଳ ଫୁଲ ଟିକେ ଆପଣଙ୍କୁ ଅର୍ପଣ କରିନି କି ପୂଜା କରିନି, କାହାକୁ କିଛି କରିନି, ତଥାପି ତାକୁ ଲେବେ ଧାତୃ ଚିତା ଗୋଲୋକରେ ବୈକୁଣ୍ଠରେ ତାଙ୍କୁ ଦେଲ ସ୍ୱର୍ଗ ଜନଲୋକ ତପଳ। ଦେବତାମାନେ ଆଶ୍ଚର୍ଯ୍ୟ ହେଲେ, ଋଷିମୁନିମାନେ ଆଶ୍ଚର୍ଯ୍ୟ ହେଲେ, ବ୍ରହ୍ମାଦି ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଭଗବାନଙ୍କର ଏଇ ଲୀଳା କଥାକୁ ଦେଖି। ଅତଃ ଏ ପ୍ରକାର ଭଗବାନ ଲୀଳା କରୁଛନ୍ତି, ଧୀରେ ଧୀରେ ଗୋଟିଏ ଗୋଟିଏ ଅସୁରମାନଙ୍କୁ ମାରି ମାରି ନେବେ, ତାଙ୍କୁ ସବୁ ପଠେଇ ଦେବେ ସବୁ। ଏଇ ଲୀଳାରେ ଆଉ ରଖିନାହାନ୍ତି କାହାକୁ, ପୂର୍ବ ଅବତାରରେ ସବୁ ଯାକ ଜନ୍ମ ହୋଇଛନ୍ତି, ଆଉ ଥରେ ମରିଛନ୍ତି, ସବୁ ଜନ୍ମ ହୋଇଛନ୍ତି ସମସ୍ତେ ଆଉ ଥରେ। ଏଇ ଲୀଳାରେ ଆଉ କାହାକୁ ଏଠି ରଖିନାହାନ୍ତି, ତାଙ୍କର ଆଉ ଜନ୍ମ ନାହିଁ, ସେମାନଙ୍କୁ ସବୁ ବୈକୁଣ୍ଠକୁ ନେଇକରି ପଠେଇ ଦେଇଛନ୍ତି। ବହୁତ ସ୍ତୁତି କରି ତାଙ୍କୁ ସେ ବିଷୟରେ କୁହାହେଇଛି। ଧୀରେ ଧୀରେ ଆହୁରି ତାଙ୍କର ବିଷୟରେ ଆମର ଦୁଇ ଦିନ ଅଛି, ତାଙ୍କର ଲୀଳା ବିଷୟ କିଛି ଆଲୋଚନା ତତ୍ତ୍ୱ ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ଆପଣମାନେ ଆରତୀ କରିବେ, ତାପରେ କୀର୍ତ୍ତନ କରିକି ତାକୁ ସଂଗୋପନ କରିବାକୁ ଯିବା। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ, ଜୟ ଜୟ ଗୋବିନ୍ଦ ଆ।